नमस्कार जय जगन्नाथ मु स्मृति लग्ना नमस्कार जय जगन्नाथ मु अपूर्व आज होछि अगस्त लोकार्पण उत्सव तो पूरा कार्यक्रम को जीवा पूर्व रु मु प्रथमे स्मृति लगा को स्मृति लग्ना को अनुरोध करबि जे आमो सहित केउ माने अतिथि रहिबे सेवान को सहित परिचित करबा पय निश्चय अपूर्व ये एक नुआ सकाळ अनेक परिश्रम अनेक संघर्ष या पछरे रहिछि एवं आपण समस्त को अर्गस परिवार को हार्दिक शुभेच्छा शुभकामना स्वागत जनाउछि तेबे आज आम सहित इमिनेंट अतिथि माने रहिबे भारतर प्रथम महिला अर्थमंत्री जी आम समस्त गर्व निर्मला सीतारमण आज चीफ गेस्ट रहिबे पद्मश्री पूर्णमासी जानी जी कंधमाल रु कविता लिखी पद्मश्री रे आभूषित होइछंती डॉक्टर प्रतिभा राय जहांकर प्रतिभा जहांकर लेखनी पाठक को बाध्य करे तांकर लेखा को अधिक रु अधिक भल पाइबा पई ए माने रहिबे आज रो अतिथि बिल्कुल एमाने आम अतिथि रहिबे आपनको आगुकु किछि पद मध्य कहिबे आमुकु उत्साहित करिबे आपनको उद्देश्य रे मध्य किछि दुई चारि पद कहिबे किंतु ता पूर्वरु जेमिति हमर ओडिया परंपरा प्रथा रहिछि जे कोनोसी नूतन कार्य पूर्वरु परिवारर मुख्य ए कार्यर उद्देश्य लक्ष्य संपर्क रे दुई चारि पद कहन्ति त आम सहित अछन्ति आम मुख्य संपादक एडिटर इन चीफ ऑफ अर्गस श्रीयुक्त संजय जेना अछन्ति श्रीयुक्त संजय जेना आपनको अनुरोध करिबि जे प्रकृतरे अर्गस रो लक्ष्य आ केउ आभिमुख्य नै आमे आज सैटेलाइट रे आसुछु आउ डिजिटल रु सैटेलाइट पर्यंत जो यात्रा थिला से यात्रा केमती थिला ए संपर्क रे आपण दुई पद कहबे आम दर्शक को उद्देश्य नमस्कार जय जगन्नाथ आज पवित्र अक्षय तृतीया ओडिया स्वाभिमान अस्मिता आत्म परिचय रो प्राण महाप्रभु श्री जगन्नाथ कर पवित्र रथ निर्माण रो आरंभ दिन आज दिन रे ओडिया चासी अखि मुठी धरी माँ लक्ष्मी को स्मरण करी चाष अनुकूल करी चाष ओडिया जीवन जीविकार प्राण एभली एक अनन्य शुभ मुहूर्त रे सैटेलाइट अर्गस रो लोकार्पण पूर्वर देशर सबुठारु शक्तिशाली महिला देशर अर्थमंत्री निर्मला सीतारमण मैडम को आमर उद्घाटन कार्यक्रम को स्वागत करुछि आम सहित ओडिशा जनजीवन को आज दिन रे साहित्य माध्यम रे जोड़ी रखिथिबा पद्मश्री और ज्ञानपीठ पुरस्कार प्राप्त डाक्टर प्रतिभा राय मैडम उपस्थित अछंती मैडम को मु अर्गस रो उद्घाटन कार्यक्रम को स्वागत करुछि आम सहित कंधमाल रो बन्न मल्ली पूर्णमासी जानी जिए टाडीसरु बाई नाम रे बेस परिचित से आज आम सांगरे अछंती ओडिशार तृणमूल स्तर पर्यंत जाई सांबादिकता जीवन रे 2008 मसीहा रे मु टाडीसरी बाईंक घर को जाई कि तांको मुहरु तांकर कविता सुनीथिली आ बण मल्ली नारे गोटे छोटो लेखा लेखिथिली खुशी और गर्वर विषय से बण मल्लीर महक कंधमाळर कंध आदिवासी वर्ग भितरे नुहे बरं दिल्ली और सारा देश को आज महकित करिछि ओडिशार बन मल्ली को पद्मश्री सम्मान दे प्रधानमंत्री नरेंद्र मोदी ओडिया जाति को ओडिया नारी समाज को सम्मानित करिथिबारु तांकु अर्गस रे उद्घाटन उत्सव रे पूर्णमासी जानी को उपस्थिति रे तांकु आउ थरे धन्यवाद दवा पाई मो मन कहुचि अर्गस रो एही उद्घाटन उत्सव रे देशर सबुठारु शक्तिशाली महिला निर्मला सीतारमण मैडम अछंती आम सहित साहित्य माध्यम रे ओडिया जनजीवन को प्रभावित करितिबा प्रतिभा राय मैडम अछंती आम सहित कंधमाल निपट मफसल रो अपाठुआ किंतु प्रतिभावान टाडीसरु बाई बाई अछंती पूर्णवासी जानी जांकर भलना महिला सशक्तिकरण रो एही वर्चुअल प्लेटफार्म रे बसी ओडिशा किपरी महिला सशक्तिकरण रो आदि भूमि ताहा कहिबा पई विशेष भाव रे अर्थमंत्री निर्मला सीतारमण मैडम को अवगत करैबा पई मो मन रे गोटे इच्छा तयारी होउछि मैडम ओडिशा आई कैन सेफली से इज द लैंड फ्रॉम व्हेयर द मूवमेंट ऑफ वुमन एम्पावरमेंट ओरिजिनेटेड मैडम आई वांट टू स्ट्रेस अपॉन द पॉइंट ओडिशा इज द लैंड फ्रॉम व्हेयर द कॉन्सेप्ट ऑफ वुमन एम्पावरमेंट ओरिजिनेटेड मैडम आज अर्ली आज इन 15th सेंचुरी ओडिशा पंच सखा ए फेमस पोएट रोट लक्ष्मी पुराण एंड इन द लक्ष्मी पुराण
is so popular in Odisha. Every Odia household, every woman in Odisha, they recite this Lakshmi Puran. Madam, in Lakshmi Puran, Balaram Das wrote this and showed to the world what is the need of woman empowerment. Mahaprabhu Sri Jagannath is symbol of Odia pride. In his Lakshmi Puran, Balaram Das made Mahaprabhu Sri Jagannath to apologize before his better half, Ma Lakshmi. He gave every authority to his better half to move as per his choice, to go wherever he feels like. She can't be dictated by Mahaprabhu Sri Jagannath. Lakshmi will have authority to go any place as per her choice. When Ma Lakshmi went out of Sri Mandir, Mahaprabhu apologized and requested her to be back in Sri Mandir. And Ma Lakshmi had one condition. The condition was she will be returning back provided there will be no barrier of caste and creed in Sri Mandir. In words of poet Balaram Das, Chandala Hatu Brahmana Chadai Khaiba. In Sri Mandir, the topmost caste Brahmin will take leftover food of Chandal, the lowest caste in the caste ladder. That is what is Odisha. Madam, I welcome you to the land of Mahaprabhu Sri Jagannath. I welcome you to the land of woman empowerment. Madam, I welcome you to the land of Samajik Samarasata. Argasra Udghatana Utsavare, a Mahanu Bhavankara, Tini Mahanu Bhavanka Upastitire, virtual platform re, Jo Mahanu Bhav Mane Jodi Hechanti, Jo Manuku Mo Agare Dekuchi, Jo Mane Jum Madhyamare Jodi Hechanti, Samajik Gonamadhyamare. Jodi Hechanti, Semane Odisare Tantu, Bharatare Jodi Tantu, Bissore Jodi Tantu, Musamastanku, Orgosro Udghatana Uschavre, Samastanku Swagat Kuruji. Amara Priya Dasrak Bandumane, Orgosro Jatra Tinivosara Matra, Kintu, Orgosjo Bichara Rediswaskare, Ye Bichara Jatra, Onadi Ananta Kalaru Rohichi, Amo Bharatara Sabiman. Bharatara Sabhyata, Bharatara Sanskruti, Odia Oitiha, Odia Atma Saviman, Ye Puruna Kintu Sada Nutan Mane Sanatan Adunika Bharatara Pachastari Barsha, Tadinatar Paraheji, Pachastari Barshare, Ame Bikas Karichu Bikas Korinu Emiti Katanue Kintu Oneko Potho Otikrama Koribaku Ochi. Ame Gandhi, Gopabandhu, Pandit Dil Dayal Upadhyankar Upasaka, Vikasaku, Vikasa Sidira Tola Pahachare Thibaru Loko Pakare, Vikasku Pahancheba, 80 pint of Sambidhan, 80 pint of Sarkar, 80 pint of Parliament, 80 pint of Vidhan Sabha, 80 pint of Vyavasta. Ame Ganamadhyamara Daitoku Upalabdha Karichu. Ame A Karjakrama Madhyamare, Sade Charikoti, Orianko Agare, Gotia Bisaya Upostapit Koribaku Chanchu, Gona Madhyamar Kamahochi, Aponamananku Prothome Kabor Dabo, Ame Orgosre, Sotota Proas Rahibu, Kehibi de Keba Guru, Orisar Kono Nukono, Bisoro Kono Nukonoru, Chitroku, Chitroku, Prothome Aponanko Pakere Ponche Bapain, Ame Sobubele. Sadharan Lokoku Amara Kendra Bindure Rakibu Jaha Gandhi Dindal Upadhyay Kahitile Vikasara Sesa Pahachara Manisa Amara Prathamikata Habo Priya Argasra Darshak Bandhugana Shubhechhukana Aji Dinare Gona Madhyam Netta Abhinetta Aparad Pratipatti Sali Lokoku Agoku Dekheba Pai Agenda Banauchi आउ गरीब लोक को देखैबा एक बाध्य बाधकता होउछ दर्शक बंधु गत 3 वर्ष रे
ଓଡ଼ିଶାର ଗରିବ ନିଷ୍ପେଷିତ ଅବହେଳିତ ଯାହାର ସ୍ୱରକୁ ଚପେଇ ଦିଆଯାଏ ତାଙ୍କର ସ୍ୱରକୁ ପ୍ରାଥମିକତା ଦେଇକି ଏକ ନମ୍ବରରେ ଆଣିବା ପାଇଁ ଆମେ ସର୍ବଦା ଚେଷ୍ଟା କରି ଆସିଛୁ। ଏ ଚେଷ୍ଟା ଆମ ପାଇଁ ଅନବରତ ଜାରି ରହିବ। ହଁ, ନିଶ୍ଚିତ ଭାବରେ ସିଏମ୍ ମାନେ ସେବା ଭବନରେ ବସୁଥିବା ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ, ଆମେ ଦେଖେଇବୁ ହିଁ। କିନ୍ତୁ କମନ୍ ମ୍ୟାନ୍ ସିଏ ବି ଆମ ପାଇଁ ସିଏମ୍ ଠୁ କିଛି କମ୍ ନୁହେଁ। ସଚିବାଳୟର ସିଏମ୍ଙ୍କ ଠାରୁ ଓଡ଼ିଶାର ପୁରପଲ୍ଲୀରେ ଅପାନ୍ତ ଅଞ୍ଚଳରେ ଥିବା କମନ୍ ମ୍ୟାନ୍ର ସିଏମ୍ର କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧ ପରିକର। ଅର୍ଗସର ଦର୍ଶକ ଏବଂ ଶୁଭେଚ୍ଛୁ ମାନେ, ଆଜି ଦିନରେ ମୁଁ ଆପଣମାନଙ୍କୁ ଅର୍ଗସର ସମ୍ପାଦକ ଭାବରେ ପ୍ରତିଶ୍ରୁତି ଦଉଛି, ଗଣମାଧ୍ୟମର ଦାୟିତ୍ୱକୁ ସବୁ ପକ୍ଷକୁ ଗୋଟିଏ ମଞ୍ଚରେ ଏକାଠି କରିକି ସମସ୍ତଙ୍କର ବିତର୍କ ମାଧ୍ୟମରେ ସମାଜ ନିଜର ମନ ତିଆରି କରୁ, ମତ ତିଆରି କରୁ, ଏ କାମରେ ଆମେ ସାମିଲ ରହିବୁ। ଦର୍ଶକ ବନ୍ଧୁ, ଆମେ ଖବର ପ୍ରସାରଣ କଲାବେଳେ ହୁଏତ ଆମ ଖବର କାହା ପାଇଁ ପଜିଟିଭ ହେଇପାରେ, କାହା ପାଇଁ ନେଗେଟିଭ ହେଇପାରେ, ଆମେ କାୟ ମନ ବାକ୍ୟରେ ସତ ଦେଖେଇବା ପାଇଁ ବଦ୍ଧ ପରିକର। ଆମେ କାହାର ବିରୋଧୀ ନୁହଁ। ଆମେ ଖବର ପ୍ରସାରଣ ପରେ ବି କଥା ହଉଛୁ ଯେଉଁମାନେ ଯେଉଁମାନଙ୍କ ବିରୋଧରେ ହୁଏତ ଖବର ଯାଇଥାଇପାରେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅନେକ ସହୃଦୟତାର ସହିତ ଭଲରେ ମଧ୍ୟ ଗ୍ରହଣ କରୁଛନ୍ତି, ଇଏ ତ ଆମ ଗଣତନ୍ତ୍ରର ବିଜୟ। ଦର୍ଶକ ବନ୍ଧୁ, ମୁଁ ଆମର ଅତିଥିମାନଙ୍କଠୁ ଆପଣଙ୍କଠୁ ଅଧିକା ସମୟ ନେବି ନାହିଁ, ଏତିକି ପ୍ରତିଶ୍ରୁତି ସହିତ ରହିବି, ଆମେ ସବୁ ଦେଖେଇବୁ। ଆମ କେନ୍ଦ୍ର ବିନ୍ଦୁରେ ବିକାଶର ଶେଷ ଧାଡ଼ିର ମଣିଷ ରହିବ। ଆମେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ବିକାଶ। ଆଉ ଯେତେବେଳେ ପୂର୍ବ ଭାରତର ବିକାଶର ବଡ ଯୋଜନା ଆସୁଛି, ଓଡ଼ିଶା ସେଇ ଯୋଉ ପୂର୍ବ ଭାରତର ଯୋଉ ନବ ଉନ୍ମେଷ ହବ, ସେଥିରେ କେନ୍ଦ୍ର ବିନ୍ଦୁରେ ଓଡ଼ିଶା ରହିପାରିବ ନା ନାହିଁ, ଓଡ଼ିଶା ରହୁ କେନ୍ଦ୍ର ବିନ୍ଦୁରେ, ଏଇ ଯୋଉ ନୂଆ ଓଡ଼ିଶାର ନୂଆ ପିଢ଼ିର ଏ ଉଦ୍ୟମ ସହିତ ଅର୍ଗସ ଅଣ୍ଟା ଭିଡ଼ିକି ଠିଆ ହବ, ସବୁ ପ୍ରତିକୂଳ ପରିସ୍ଥିତି ବାଧା ବନ୍ଧକକୁ ସାମ୍ନା କରି ଠିଆ ହବ, ଓଡ଼ିଆ ଲୋକଙ୍କ ସହିତ ନିଶ୍ଚିତ ଭାବରେ ଠିଆ ହବ, ଇଏ ପ୍ରତିଶ୍ରୁତି ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ ଜୀଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଜେନା, ଅର୍ଗସ ପରିବାର ମୁଖ୍ୟ, ଆମ ମୁଖ୍ୟ ସମ୍ପାଦକ, ଯେଭଳି ଶକ୍ତିଶାଳୀ ଶବ୍ଦ ସହିତ କହିଲେ ଯେ ବିଗତ ବର୍ଷ ଗୁଡିକରେ ଡିଜିଟାଲ ମାଧ୍ୟମରେ ଯେଉଁଭଳି ଭାବେ ଅର୍ଗସ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ସ୍ୱର ହୋଇଛି, ଠିକ ସେଇଭଳି ଭାବେ ସାଟେଲାଇଟ୍ରେ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବୁ, ଆଉ ସମାଜର ଶେଷ ବର୍ଗରେ ଥିବା ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କୁ ମଧ୍ୟ ଆମେ ସେତିକି ପ୍ରାୟୋରିଟି ଦେବୁ, ଯେତିକି ପ୍ରାୟୋରିଟି ବା ଯେତିକି ଇମ୍ପୋର୍ଟାନ୍ସ ଆମେ ସଚିବାଳୟରେ ରହୁଥିବା ସିଏମ୍ଙ୍କୁ ଦେବୁ, ସେଇଭଳି ଭାବେ କମନ୍ ମ୍ୟାନ୍ଙ୍କୁ ମଧ୍ୟ ସେତିକି ପ୍ରାୟୋରିଟି ଦିଆଯିବ। ନିଶ୍ଚୟ ଅପୂର୍ବ, ବର୍ତ୍ତମାନ ଅର୍ଗସର କଣ ଆଭିମୁଖ୍ୟ ରହୁଛି, ଅର୍ଗସ କେତେ ସଂଘର୍ଷ କରିଛି, ସେ ସବୁକୁ ନେଇକି ଗୋଟେ ସର୍ଟ ଭିଡିଓ ଆମେ ପ୍ରେଜେଣ୍ଟ କରିବା ଆମ ଦର୍ଶକଙ୍କ ସାମ୍ନାରେ। ବିଲକୁଲ, स्वतंत्र उत्कल प्रदेश से उत्पन्न हुआ एक प्रांत है उड़ीसा। हमारे देश की शान है उड़ीसा। यहां का इतिहास बेहद गहरा और दिलचस्प है। यहां राजा खारवेल और ओड़िया जाति की युद्ध गाथा सुनाता वक्त है। यहां तारीखों में दर्ज देश का पहला स्वतंत्रता संग्राम है। 18 बार आक्रमण सहकर भी भगवान जगन्नाथ की पुनः स्थापना उड़ीसा का मान है। यहां मोक्ष के द्वार भी हैं, प्रभु के अवतार भी हैं। कोना कोना यहां का अद्भुत कलाकृति, मूर्तिकला और पाश्चात्य विज्ञान का प्रमाण है। यहां चारों ओर फैला खनिज, जल और वन संसाधनों का अंबार है। यहां के सुंदर वन, पहाड़ और जल प्रकृति का श्रृंगार है। यहां उद्योग, प्रयोग और परिश्रम
उन्नति का आधार हैं। यहां चुनौतियों को हराने हर उड़ीसावासी तैयार है। जब 16 साल बाद उड़ीसा और 25 साल बाद हमारा देश शताब्दी महोत्सव मनाएगा, तब देश के विकास में युवाओं की हिस्सेदारी सुनिश्चित करने, पूर्वी भारत के विकास को साकार करने और हर वक्त लोगों के साथ चलकर सत्य की रक्षा के लिए समर्पित है ये न्यूज चैनल आर्गस, सत्य की खोज। ये सिर्फ एक न्यूज चैनल नहीं बल्कि आईना है सच का, जिसकी शुरुआत आज से 3 साल पहले पवित्र अक्षय तृतीया के दिन डिजिटल चैनल के रूप में हुई थी, जिसके बाद से ही इस आईने में सिर्फ बाढ़, चक्रवात, बेरोजगारी, कुपोषण और प्रवासी मजदूरों की तस्वीरें ही नहीं दिखी बल्कि दिखी हैं युवा तस्वीरें तरक्की और उत्साह की भी। सिर्फ एक पक्षीय राय नहीं सुनाई दी बल्कि सुनाई दी हैं स्वतंत्र, सकारात्मक और निष्पक्ष अभिव्यक्तियां भी। पर ये तो बस एक शुरुआत भर ही थी। आज आर्गस एक फुल फ्लेज्ड सैटेलाइट न्यूज चैनल के रूप में लॉन्च होने जा रहा है। ये अपना स्वरूप जरूर बदल रहा है पर तेवर अब भी वही होंगे। अब भी समाज के आखिरी छोर तक इंसाफ पहुंचाने के प्रयास होंगे और आशाओं के साथ साथ होंगे अचीवमेंट्स भी, ताकि उड़ीसा के विशाल इतिहास साहिब मजबूत हो उड़िया जाति का संकल्प भी, और बने हम सभी विकास की इस यात्रा के सहभागी भी। आर्गस, सत्य की खोज, आज से उड़ीसा को समर्पित। मूविंग ऑन, एज आवर चीफ गेस्ट टुडे, नॉट ओनली अ सीजन्ड पॉलिटिकल लीडर बट एन एपिटोम ऑफ वुमेन पावर, अ सिंबल ऑफ नारी शक्ति हरसेल्फ, Honorable Finance Minister of India, Srimati Nirmala Sitharaman. Respected Madam, we are truly honored to have you with us. And now I would like to request you, please inaugurate the satellite channel of Argus News by pressing the button on your remote. आम उत्तरदायी कार्यक्रम जो गोटे आरंभ करता संपूर्ण भाव में फलप्रद होती है, विशेषतः अनेक जगह आम देखते पर केबे सिलट खड़ी मध्य धरी नाहंती, किंतु तांकर प्रयास रे से अनेक कविता सृष्टि करिसेंती, जो कविता गुड़ी का जनमानस रे बेस आदृत होईछि एवं संपृक्त अंचल रे लोकंकु सचेतन मध्य कराइछि। त आमे रिक्वेस्ट करूछु अर्गस परिवार तरफरु श्रीमती पूर्णमासी जानी को से आम पई दुई पद कहबे, जे भले आपन माने समस्त जानंती सुक्त पूर्णमासी जानी के जे कोनोसी कविता आवृत्ति पूर्वरु किछि समय ध्यान रे रहंती, तेनु आमे श्रीमती पूर्णमासी जानी को अनुरोध करूछु जे आम पई दुई पद कहबे। ଗୋଟେ କୋଇ ଲୋକ ଆସିବ, ସେ ଗୋଟେ ଭଜନ କରିବ, ତାପରେ ମୁଁ ଯାହା କହିବି। ଦୁଃଖ କରିବେ ଆଜ୍ଞା, ସେମାନେ ଦୁଃଖ କରିବେ କି? মুরলি ভাই পুকিতে বৃন্দাবনতা
ना दूती से राधा संग कृष्ण अर्पिने जुनिंग कदम नदी म्रानु तानी मांजा नायिका मुरली बाई पुकिते वृंदावन ता आई गो ना जे रागाती उदेगी नाने जुराती बाई पुकिते मुरली कर्ण सुबेता हे साधु संत माने आपण संसार रो बड़ लोक भगवान आपण को दिव्य ज्ञान देछंती मु जणे मूर्ख कंठरे खेलुची आपण को आशीर्वाद करुची आपण सदाबेले भगवान करो आशीर्वाद नै संसार रे दिव्य चेतना लाभ करंतु दिव्य ज्ञान हृदय रे चेतना आसु संसार को आपण पालन करबे संसार रे बड़ लोक होई आपण करो भक्ति श्रद्धा प्रेम हृदय जाग्रत हेउ आउ भगवान प्रति विश्वास हेउ जो परम ब्रह्म जगन्नाथ स्वामी जगतर स्वामी से एबे वर्तमान को आम पाई बड़ लोक जगन्नाथ स्वामी निदा विष्णु हो बसचंती से आम को किछ कथा कहू नांती केवल सदा बेले आम पाई आशीर्वाद रखिंट जगतर कल्याण रखिंट हे विश्व विहारी जगन्नाथ स्वामी आपण आशीर्वाद करंतु संसार रो जे करुणा नारी पड़ी संसार रे व्यापी जाइची आपणकर हृदय तो दिव्य चेतना दिव्य ज्ञान दिव्य शक्ति परमेश्वर परम ब्रह्म आपण संसार को आशीर्वाद कर धन्य करंतु संसार को सुखी करंतु आपणक बिना आमर आउ केही नाही आपण सर्वघटरे विद्यमान सबुठारे विद्यमान करछंती परम ब्रह्म अंतर्जामी ठाकुर केही अंतर्जामी के आमे अंतर भितरे देखि पारु नाही सुनि पारु नाही जानि पारु नाही किंतु स्वर्ग मर्त पाताल परचंते परम ब्रह्म विराजमान करछंती एही माया शरीरे मर्त पुररे रही भगवानकर नाम आमे आत्मा मध्यरे स्मरण करी डाकिबा ए जगतर नाथ जगन्नाथ आपण ए संसार को सुखी करंतु भक्त मानकर मनोवांछा पूर्ण हो भक्त माने जेपरी समस्ते आनंद मनरे ए संसार रे विहर करछंती सेई संसार को सुखी करंतु जगन्नाथ स्वामी आपण ए दुर्लभ शरीर रे विद्यमान अछंती आमरो मत स्वर्ग मत्य पाताल भूमि पर्यंत आपण सब ठारे अछंती आपण को आमे ए माया शरीर धरी किछि चिन्हि पार नै जानि पार नै तुमे ए दुर्लभ शरीर रे दुर्लभ रूप रे वास करचो किंतु आपण शरीर को माया माया रे आबद्ध कर दैचो आपणकर नाम रत्न आमे गाई पार नै चिन्हि पार नै एतकी मोर आशीर्वाद समस्ते सुख कल्याण सुबुद्धि सुख ज्ञान शांति संसार रे एतिकी मोर आशीर्वाद समस्त को मोर नमस्कार मु जने बनर मांकड़ बनर रहिछि सेई बन भितरे व्यवहार करुछि परम ब्रह्म को मोर ना होछि पौलस्त मुनि मोर ना होछि गर्गव मुनि आपणकर आशीर्वाद मु ग्रहण करबी ए निरह झियर कंठरे सर्वदा खेलबी आनंद एकवार हरि भक्त मानकर मनवांछा पूर्ण हो बोल आनंद एकवार हरि सर्व दुख निवारण हो बोल आनंद एकवार हरि तांकर हृदय रे दिव्य चेतना जागृत हो बोल आनंद एकवार हरि परम ब्रह्म को आत्मा स्वरूप रे आत्मा मंदिर रे
दर्शन पातु बड़े आनंद बहुत बहुत धन्यवाद पूर्णमासी मैडम आपण को पंक्ति रे आपण को प्रार्थना रे निश्चित भाव रे जादू रही जहाँ आपण को पद्मश्री रे आभूषित करछि एबे जीवा डॉक्टर प्रतिभा राय मैडम को एवं सीए ओडिसा रा खूब परिचित ना ज्ञानपीठ विजेता कहंतु बा पद्मश्री सबुथिरे ओडिसा पाई विश्व पाई गर्व गौरव आनिछंती मैडम आपण कटु केई पद अर्गस परिवार पाई आज हूँ अक्षय तृतीया जहां मो पूर्व पचार समस्ते उद्घाटन उत्सव प्रथम मुख्य अतिथि ऑनरेबल मिनिस्टर फाइनेंस गवर्नमेंट ऑफ इंडिया श्रीमती निर्मला सीतारमण को प्रणाम जनाउछी एवं सम्मानित अतिथि पद्म पुरस्कार प्राप्त कवि श्रीमती पूर्णमासी जानी को मध्य प्रणाम करुछी तांकर जो आशीर्वचन से समस्त देले ता निश्चय जनमानस को प्रभावित करिवो मुख्य संपादक श्री संजय जेना ओठारु समस्ते शुणिले अर्गस न्यूज चैनल आभिमुख्य निश्चय प्रभावकारी यही आभिमुख्य नहीं कम करती निश्चित भाव जनमान उपकार एवं जनमानस संयुक्त हे विश्वमानस सहित यही कोविड विश्वमारी परिस्थिति जो जूम मीटिंग माध्यम प्रसारित यह उत्सव जोग दे अनेक स्तुतिवृंदक संख्या मुझे देखुची ସେମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ମାନବିକତାର ଏହି ଅଭାବିତ ସଙ୍କଟ ସମୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆପଣ ଅବଗତ ଅଛନ୍ତି ଏବଂ ସେହି ଭୂମିକାର ଗୁରୁତ୍ୱ ଅନୁଭବ କରି ଯେଉଁମାନେ ଏହାର ପୃଷ୍ଠପୋଷକତା କରିଛନ୍ତି ଏବଂ ଯେଉଁମାନେ ଉତ୍ସାହ ଦେଇ ଏହାକୁ ଆଜି ଡିଜିଟାଲରୁ ସାଟେଲାଇଟ୍କୁ ଆଣି ପହଞ୍ଚାଇଛନ୍ତି ସେହି ଯାତ୍ରା ପଥକୁ ସଂଗ୍ରାମକୁ ଅତିକ୍ରମ କରି ସେହି ପୃଷ୍ଠପୋଷକ ଏବଂ ଯେଉଁମାନେ ଏହାର ମୁଖ୍ୟ ଉଦ୍ୟୋକ୍ତା ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସାଧୁବାଦ ଜଣାଉଛି ଏହା ଏକ ସ୍ଵାଗତ ଯୋଗ୍ୟ ଏହି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଏହା ହେଉଛି ଏକ ସ୍ଵାଗତ ଯୋଗ୍ୟ ପଦକ୍ଷେପ ଆଜି କେବଳ ଅକ୍ଷୟ ତୃତୀୟା ନୁହେଁ ତା ସାଙ୍ଗରେ ଆଜି ଗୋଟେ ତିଥି ପଡ଼ିଛି ଜୟଦେବ ଗୀତ ଗୋବିନ୍ଦର କବି ଜୟଦେବଙ୍କର ଜନ୍ମତିଥି ଆଜି ଗୀତ ଗୋବିନ୍ଦ ଜୟନ୍ତୀ ଓଡ଼ିଶାର କୃଷି ସଂସ୍କୃତି ସହିତ କାବ୍ୟ ସଂସ୍କୃତିର ଏଇ ଯୋଉ ସଂଯୋଗର ଏଇ ଦିନଟି ଅତ୍ୟନ୍ତ ଶୁଭଦାୟକ ଏବଂ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଏହି ଶୁଭ ଦିନରେ ଯେତେବେଳେ ଲୋକାର୍ପଣ ହେଉଛି ମନେ ହେଉଛି ଯେ କୃଷି ଏବଂ ସଂସ୍କୃତିକୁ ନେଇ ଏଇ ଚ୍ୟାନେଲଟି କାର୍ଯ୍ୟରତ ରହିବ ଯାହା ହେଉଛି ଓଡ଼ିଶାର ବିଶେଷତ୍ଵ ଆପଣମାନେ ସମସ୍ତେ ଜାଣନ୍ତି ନ୍ୟୁଜ୍ ଚ୍ୟାନେଲ ବା ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ ଏବଂ ଅତି ଶକ୍ତିଶାଳୀ ସ୍ତମ୍ଭ ଅନ୍ୟାନ୍ୟ ଯେଉଁ ତିନୋଟି ସ୍ତମ୍ଭ ଅଛି ଆମର ଲେଜିସ୍ଲେଚର୍ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡିସିଆରି ଇଏ ତିନୋଟି ସ୍ତମ୍ଭ ସାଙ୍ଗରେ ଗଣମାଧ୍ୟମ ଆଉ ଗୋଟିଏ ସ୍ତମ୍ଭ ସେଗୁଡ଼ିକର କାର୍ଯ୍ୟ ଆପଣ ଜାଣନ୍ତି କିନ୍ତୁ ଗଣମାଧ୍ୟମର କାର୍ଯ୍ୟ ହେଲା ସମସ୍ତଙ୍କ ଉପରେ ଆଖି ରଖିବା ଇଂରାଜୀରେ ଯାହା କହୁଛନ୍ତି ୱାଚ୍ ଡଗ୍ ଭାବରେ ମୁଁ ୱାଚ୍ ଡଗ୍ କହୁନି ମୁଁ କହୁଛି ସତର୍କ ପ୍ରହରୀ ଗଣମାଧ୍ୟମ ହେଉଛି ସମାଜର ସତର୍କ ପ୍ରହରୀ ଏଇ ତିନୋଟି ସ୍ତମ୍ଭ ଯେତେବେଳେ କାର୍ଯ୍ୟକାରୀ ହେଉଛନ୍ତି କୋଉଠି କିଛି ଭୁଲ ତ୍ରୁଟି ରହିଗଲା କି କିଏ କୋଉଠି ଅବହେଳିତ ହେଲା ସେଗୁଡ଼ିକ ଉପରେ ତର୍ଜମା କରି ସେ ତାକୁ ଲୋକଲୋଚନକୁ ଆଣୁଛନ୍ତି ବର୍ତ୍ତମାନ ଯୋଉ ହେଇଛି ଇନ୍ଭେଷ୍ଟିଗେଟିଭ୍ ଜର୍ନାଲିଜିମ୍ ଏତେ ଶକ୍ତିଶାଳୀ ଯେ ପୋଲିସ କୌଣସି କଥା ରହସ୍ୟର ସୂତ୍ର ବାହାର କରିବା ଆଗରୁ ଗଣମାଧ୍ୟମ ତାର ସୂତ୍ର ବାହାର କରିଦେଉଥିଲେ ଯାହାଫଳରେ ସେ ପୋଲିସକୁ ମଧ୍ୟ ସାହାଯ୍ୟ କରୁଛନ୍ତି ଜନତାକୁ ମଧ୍ୟ ସାହାଯ୍ୟ କରୁଛନ୍ତି କାହାକୁ ଥୟ ହେଇ ବସିବାକୁ ଦେଉନାହାନ୍ତି ସମସ୍ତଙ୍କୁ କାର୍ଯ୍ୟକାରୀ କରିବାରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ବଡ କଥା ମୁଁ କହିବି ଗଣମାଧ୍ୟମ ତ ନିଶ୍ଚିତ ଭାବରେ ଗୋଟେ ଲୋକ ବିଦ୍ୟାଳୟ
ଗୋଟେ ଲୋକ ବିଦ୍ୟାଳୟ କଣ ବର୍ତ୍ତମାନ ଲୋକ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି, ବିଶ୍ୱର ସମାଚାର ସେ ଆଣି ଲୋକଙ୍କ ପାଖରେ ପହଞ୍ଚଉଛି। ଗଣମାଧ୍ୟମ ଦୃଶ୍ୟ କାବ୍ୟ ଦୃଶ୍ୟ ଶ୍ରାବ୍ୟ ଦୁଇଟି ଯାକର ଉପଯୋଗ କରିକିରି ପ୍ରଚାରିତ ହେଇଥିବାରୁ ଏହାଦ୍ୱାରା କଣ ହଉଛି ନା, ଏପରିକି ଦିବ୍ୟାଙ୍ଗ ବ୍ୟକ୍ତି ଯାହାଙ୍କର ଦୃଷ୍ଟି ବା ଶ୍ରବଣ ଶକ୍ତି ନାହିଁ ସେମାନେ ମଧ୍ୟ ଅଣଆନୁଷ୍ଠାନିକ ଭାବରେ ଶିକ୍ଷିତ ହେଇପାରନ୍ତି ଏବଂ ସମାଜରେ କଣ ଘଟୁଛି, ସେମାନଙ୍କର କଣ ଅଧିକାର, ସେମାନଙ୍କର କିଭଳି କିଭଳି ପ୍ରତିଭାର ବିକାଶ ହବ ସେସବୁ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ହେଇପାରୁଛନ୍ତି। ତେଣୁ ଏଟା ନିଶ୍ଚିତ ପ୍ରିଣ୍ଟ ଅପେକ୍ଷା ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଯେ ଅଧିକ ଟିକେ ଶକ୍ତିଶାଳୀ, କାରଣ ସମସ୍ତେ ଏହାକୁ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ତେଣୁ ବୁଝିପାରୁଛନ୍ତି। ଏଇ ସ୍ଥାନରେ ମୁଁ କହିବି ଯେ ଇଏ ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବିଜ୍ଞାନ ସାହିତ୍ୟ ରାଜନୀତି ଏବଂ ଯାବତୀୟ ଖବର ପହଞ୍ଚୁଛି ଏବଂ ସେମାନେ ଶିକ୍ଷିତ ହେଉଛନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ଆଉ ଗୋଟିଏ କଥା ବଡ଼ ଜିନିଷ, ଅନ୍ଧବିଶ୍ୱାସ ଆଧ୍ୟାତ୍ମିକ ଚେତନାର ତ ନିଶ୍ଚୟ ରହିବ, ଏଥିରେ ଆଧ୍ୟାତ୍ମିକତାକୁ ବାଦ ଦେଇକିରି ଆମେ ରହିପାରିବାନି। ଆମ ବିକାଶ ପଥରେ କେବଳ ବିଜ୍ଞାନ ରହିବନି, ବିବେକ ରହିବ, ଆଧ୍ୟାତ୍ମିକତା ବି ରହିବ। ଏଥିପ୍ରତି ମଧ୍ୟ ଗଣମାଧ୍ୟମ ଦୃଷ୍ଟି ରଖିବା ଉଚିତ, ବିବେକର ସହିତ ଆମେ ଯାହା ଖବର ପ୍ରଚାରିତ କରିବା। ଏବଂ ଆଉ ଗୋଟେ ବଡ଼ କଥା, ଏଇ କଥାଟା ମୁଁ କହୁଥିଲି ଯେ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ, ଏହା ଉପରେ ମୁଁ ଟିକେ ଗୁରୁତ୍ୱ ଦଉଛି, କାରଣ ଅନେକ ସମୟରେ ମୁଁ ଏଇ ସମ୍ପର୍କରେ ବଡ଼ ବିବ୍ରତ ହୁଏ, ଚିନ୍ତିତ ହୁଏ, ଦୁଃଖିତ ହୁଏ ଯେ ଏବେ ମଧ୍ୟ ଆମ ସମାଜରେ, ଶିକ୍ଷିତ ସମାଜରେ ମଧ୍ୟ ବହୁତ ଅନ୍ଧବିଶ୍ୱାସ ରହିଛି। ଗାଁ ଗଣ୍ଡାରେ ଯେଉଁମାନେ ପାଠଶାଠ ପଢ଼ୁନାହାନ୍ତି ସେମାନେ ସେମାନଙ୍କ କଥା ତ ଛାଡ଼, ସେମାନେ ବର୍ତ୍ତମାନ ନାନା ପ୍ରକାର ନିଜ ନିଜର ଅଶିକ୍ଷା ଆଉ ଅନ୍ଧବିଶ୍ୱାସ ଦ୍ୱାରା ମଧ୍ୟ ସେମାନେ ଅତ୍ୟାଚାରିତ ହେଉଛନ୍ତି। ଆଉ କେହି ଅତ୍ୟାଚାରିତ କରୁନାହାନ୍ତି, ସେମାନେ ଅନ୍ଧବିଶ୍ୱାସ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି। ଏହି ଅନ୍ଧବିଶ୍ୱାସକୁ ଗଣମାଧ୍ୟମ ଦୂର କରିବା ଉଚିତ। ଗତ ବର୍ଷ ଯେତେବେଳେ କରୋନା ଆସିଥିଲା, ବିଶେଷ କରି କହିବି କରୋନା ଯେତେବେଳେ ମହାମାରୀ ସବୁଠାରୁ ଶୀର୍ଷ ସ୍ଥାନରେ ପହଞ୍ଚିଛି ବୋଲି ଆମେ ଜାଣୁଛେ, ସେହି ସମୟରେ ଅର୍ଗସ ନ୍ୟୁଜ୍ ଚ୍ୟାନେଲର ଲୋକାର୍ପଣ ହେବାଟା ଏକଦମ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏଇଠି କହିବି ଗତ ବର୍ଷ ଯେତେବେଳେ ଅର୍ଗସ ଯେତେବେଳେ କରୋନା ସମୟ ଅତ୍ୟନ୍ତ ଭୟାବହ ହେଇଥିଲା କରୋନା, ସେହି ସମୟରେ ମୁଁ ନାଁ କହିପାରୁନି, ଜଣେ କେହି ବାବା କହୁଥିଲେ ଯେ ମୁଁ କାନ ଫୁଙ୍କିକିରି, କାନରେ ମନ୍ତ୍ର ଦେଇକିରି, ମନ୍ତ୍ର ଫୁଙ୍କିକିରି ମୁଁ କରୋନା ଭଲ କରିଦେବି, ମୋତେ ସରକାର ଛାଡ଼ନ୍ତୁ, ଏଇଭଳି ଗୋଟେ ପ୍ରଚାର ଗଣମାଧ୍ୟମରେ ମଧ୍ୟ ସିଏ କହିଥିଲେ। ମୋର କହିବା କଥା ହେଲା ଗଣମାଧ୍ୟମରେ ଏଭଳି ପ୍ରଚାରକୁ ମୋଟେ ପ୍ରୋତ୍ସାହିତ କରିବା ଉଚିତ ନୁହେଁ, କାରଣ ସେ ଯାହା କହୁଛନ୍ତି ସମସ୍ତେ ତାକୁ ଅବିଶ୍ୱାସ କରିବେ ନାହିଁ, ଅନେକ ତାକୁ ବିଶ୍ୱାସ କରିବେ। ଏବଂ ତାହା ମଧ୍ୟ ହେଲା, ସେଇ ଯୋଉ ବାବା ଏ କଥା କହୁଥିଲେ, ମୁଁ ଶୁଣିବାକୁ ପାଇଲି ଯେ ସେ ବାବାଙ୍କ ଗୋଟେ ଦୋକାନ କହିଲେ ଚଳେ, ତା ଆଗରେ ଶହ ଶହ ଲୋକ ଯାଇ ଧାଡ଼ି ବାନ୍ଧି ଠିଆ ହେଇଥିଲେ, କାନରେ ମନ୍ତ୍ର ଫୁଙ୍କିଲେ କରୋନା ହେବ ନାହିଁ। ତେଣୁ ଏସବୁକୁ ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଅନ୍ଧବିଶ୍ୱାସକୁ ଦୂର କରିବା। ଆଉ ଗୋଟେ କଥା ହଉଛି ଗଣମାଧ୍ୟମର ଗୋଟେ ବଡ଼ ଗୁଣ ହଉଛି, ଗଣମାଧ୍ୟମର ଚାରୋଟି ବଡ଼ ମୂଲ୍ୟବୋଧ ରହିଛି। ସେ ମୂଲ୍ୟବୋଧ ହେଲା ସତ୍ୟ, ସତ୍ୟ ବ୍ୟତୀତ ଏଠି କଳ୍ପନାର ସ୍ଥାନ ନାହିଁ। ସେଇଥିପାଇଁ କୌଣସି ଏକ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ଅପେକ୍ଷା ଗଣମାଧ୍ୟମର ଯୋଉ ନ୍ୟୁଜ୍ ଚ୍ୟାନେଲ ତାହା ଚଳାଇବା ଭାରି କଷ୍ଟକର, ଏବଂ ସେଥିପାଇଁ ବହୁତ ଯତ୍ନ କରିବାକୁ ହୁଏ, କାରଣ ଏଠି କଳ୍ପନା ଜଳ୍ପନାର ସ୍ଥାନ ନାହିଁ କାହାର ମନୋରଞ୍ଜନ କରିବା ପାଇଁ। ଏଠି ସତ୍ୟ ଖବର ଦେବାକୁ ପଡିବ, ଯାହା ଆପଣଙ୍କର ମୋଟୋ ସତ୍ୟ, ନିର୍ଭୟତା ଆଉ ସକାରାତ୍ମକତା ଏବଂ ସର୍ବୋପରି ହେଉଛି ନିରପେକ୍ଷତା। ଏଇ ଚାରୋଟି ମୂଲ୍ୟବୋଧ ହେଉଛି ନ୍ୟୁଜ୍ ଚ୍ୟାନେଲର ଚାରୋଟି ଗୋଡ, ଚାରୋଟି ସ୍ତମ୍ଭ, ଏଥିରୁ ଗୋଟିକୁ ବି ବାଦ ଦେଇ ହବନି। ସତ୍ୟ ତଥାପି ତା ମାନେ ନୁହେଁ ଯେ ସତ୍ୟ ପ୍ରଚାର କରୁ କରୁ ଆମେ ଏଭଳି ସତ୍ୟ ପ୍ରଚାର କରିବା ଯେ ଯାହାଫଳରେ ହିଂସା, ଘୃଣା ଏବଂ ନିଜ ଭିତରେ ଗଣ୍ଡଗୋଳ ଏସବୁ ବି ପ୍ରୋତ୍ସାହିତ ହୋଇଯାଏ। ବେଳେବେଳେ ସତ୍ୟକୁ ପ୍ରଚାର କରୁ କରୁ ଆମେ ହିଂସାକୁ ପ୍ରଶ୍ରୟ ଦେଇଦେଉ, ତାକୁ ବୁଝେଇବାକୁ ପଡିବ ଗଣମାଧ୍ୟମରେ ଏଇଭଳିଆ ଘଟୁଛି, କିନ୍ତୁ ଏଗୁଡା ଘଟିବା ପାଇଁ ଆମକୁ ହିଂସା କରିବା ଉଚିତ ନୁହେଁ, ଏଇଭଳି ଭାବରେ ସକାରାତ୍ମକ ଭାବରେ ଆମକୁ ପ୍ରସାରଣ କରିବାକୁ ପଡିବ। ସକାରାତ୍ମକତା ନ ରହିଲେ ଏହା ହେବ ନାହିଁ, କୌଣସି ମତେ ଗଣମାଧ୍ୟମର ଉଦ୍ଦେଶ୍ୟ ସାଧନ ହେବ ନାହିଁ। ବାକି ହେଉଛି ନିରପେକ୍ଷତା। ଗଣମାଧ୍ୟମ ନିଶ୍ଚୟ
କୌଣସି ଜଣେ ବ୍ୟକ୍ତିର ହଉ ଗୋଟିଏ ଅନୁଷ୍ଠାନ ହଉ ଯାହା ହଉ ତାଙ୍କର ନିଜସ୍ୱ ମତ ଯାହା ହଉ ସେଠି ନିରପେକ୍ଷ ଭାବରେ ସେ ପ୍ରଚାର କରିବେ ଏବଂ ଜନତା ବିଚାର କରିବାକୁ ଆଜି ଅକ୍ଷମ ନୁହନ୍ତି ସେମାନେ ବିଚାର କରିପାରୁଛନ୍ତି କୋଉ ଗଣମାଧ୍ୟମ କେତେ ନିରପେକ୍ଷ କେତେ ନିରପେକ୍ଷ ନୁହେଁ ସେମାନେ ବିଚାର କରିପାରୁଛନ୍ତି ତେଣୁ ନିରପେକ୍ଷ ଏବଂ ସତ୍ୟ ପ୍ରଚାର କରୁଥିବା ଗଣମାଧ୍ୟମ ପ୍ରତି ଜନତା ବିଶେଷ ଆକୃଷ୍ଟ ହୁଅନ୍ତି ଏବଂ ଏହି ଗଣମାଧ୍ୟମଟି ସମାଜର ସବୁଠାରୁ ବେଶୀ ଉପକାର କରିଥାଏ ମୋର ବିଶ୍ୱାସ ଅର୍ଗସର ଯାହା ଆଭିମୁଖ୍ୟ ସେଥିରେ ନିଶ୍ଚିତ ଭାବେ ସେମାନେ ସଫଳ ହେବେ ଏବଂ ଭୁଲ ଭ୍ରାନ୍ତିକୁ ସମାଜର ଦର୍ଶେଇବେ ଏବଂ ଏପରିକି ଗଣମାଧ୍ୟମକୁ ଗଣମାଧ୍ୟମ ଏତେ ଶକ୍ତିଶାଳୀ ଯେ ତିନୋଟି ଯାକ ସ୍ତମ୍ଭ ସେମାନେ ମଧ୍ୟ ଗଣମାଧ୍ୟମକୁ ଭୟ କରନ୍ତି କାରଣ ଗଣମାଧ୍ୟମ ସବୁ ସତର୍କତା ସହିତ ନଜର କରୁଥାଏ ସମସ୍ତଙ୍କୁ ପଦାପଣା ନିର୍ଭତାର ସହିତ ଏଇଠି ଆଉ ଗୋଟିଏ କଥା କହିବି ମୋର ସମ୍ପୂର୍ଣ୍ଣ କରିବି ସମାପ୍ତ କରିବି ଏଇଟା ହେଉଛି ଗୋଟେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ କହିଲା ବେଳେ ଆମେ ଓଡ଼ିଆରେ ହିଁ ପ୍ରସାର କରୁଛେ ସବୁ ଭାଷା ଆମର ଓଡ଼ିଆ ଭାଷା ବଡ଼ ପ୍ରାଚୀନ ବୃଦ୍ଧିମନ୍ତ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଲା ପରେ ଏକଥା ଆଉ କହିବାର କୌଣସି ଆବଶ୍ୟକତା ନାହିଁ ପୂର୍ବ ଭାରତୀୟ ଭାଷାରେ ଇଏ ହେଉଛି ପ୍ରଥମ ଭାଷା ଯିଏ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି ଆମେ ଭାଷା ଗଣମାଧ୍ୟମ ଭାଷାକୁ ସମୃଦ୍ଧ କରେ ଭାଷାକୁ ରକ୍ଷଣାବେକ୍ଷଣ କରେ ଭାଷାକୁ ଚିରାୟତ କରେ ଭାଷାର ବିବିଧତାକୁ ସେ ସୁନ୍ଦର ଭାବରେ ପ୍ରଚାର କରେ ଆଜି ଆମ ପିଲାଙ୍କର ତୁନ୍ଦର ଭାଷା ହେଉଛି ଗଣମାଧ୍ୟମର ଭାଷା ଗଣମାଧ୍ୟମ ଯେପରି ଭାଷା ପ୍ରୟୋଗ କରିବେ ପିଲାମାନେ ତାଙ୍କୁ ଶିଖିବେ ଗାଁ ଗହଳରେ ଗଣମାଧ୍ୟମର ଭାଷା ବର୍ତ୍ତମାନ ନିଜର ଭାଷା ହେଇଗଲାଣି କିନ୍ତୁ ଦେଖାଯାଉଛି ଅନେକ ସମୟରେ ଗଣମାଧ୍ୟମରେ ଭାଷା ଆମର ଓଡ଼ିଆ ଭାଷାକୁ ନାନା ପ୍ରକାର ଭାବେ ବିକୃତ କରାଯାଉଛି ଅନ୍ୟ ଭାଷାକୁ ସେଇଠି କରାହଉଥିବ ଯୋଉ ଶବ୍ଦଟି ଆମ ଓଡ଼ିଶାରେ ଓଡ଼ିଆରେ ଅଛି ଆମ ଓଡ଼ିଆରେ ଅତ୍ୟନ୍ତ ସୁନ୍ଦର ଶବ୍ଦ ସବୁ ଅଛି ବହୁତ ପ୍ରଚୁର ଶବ୍ଦ ଅଛି ଯାହାକୁ ଆମେ ସୁନ୍ଦର ଭାବରେ ଇଏ କରିପାରିବା ଯୋଉ ଶବ୍ଦ ଆମର ଦରକାର ନାହିଁ ବାହାର ଶବ୍ଦ ଆଣିବା ଆମେ ନିଜେ ପ୍ରଚାର କରିପାରିବା ସୁନ୍ଦର ଭାବରେ ଆମେ ସେଇ ଭାଷାରେ କହିଲେ ସମସ୍ତେ ବୁଝିପାରିବେ ସେ ଭାଷା ନ କହିକିରି ଆମେ ଗୋଟେ ଶବ୍ଦ ହିନ୍ଦୀ ଶବ୍ଦ ବା ଇଂରାଜୀ ଶବ୍ଦ ସେଠାରେ କାହିଁ ପଢ଼ାଇବା ଏପରିକି ଦେଖାଯାଉଛି ଆକ୍ସେଣ୍ଟ ମଧ୍ୟ ଓଡ଼ିଆ ଆକ୍ସେଣ୍ଟ ହଉନାହିଁ ଗୋଟିଏ ଅନୁରୋଧ ସମସ୍ତଙ୍କୁ କରିବି ଇଏ ଯେତେବେଳେ ମାଟିର କଥା କହୁଛି ତୃଣମୂଳର କଥା କହୁଛି ଏଇ ଗଣମାଧ୍ୟମ ସେ ନିଶ୍ଚୟ ମାଟିର ଭାଷା ହିଁ କହିବେ ମାଟିର ଭାଷାକୁ ସମ୍ମାନ ଦେବେ ଏବଂ ଆଜି ଜୟଦେବଙ୍କ ଜୟନ୍ତୀରେ ଯେତେବେଳେ ଏଇଟା ଆଜି ଲୋକାର୍ପଣ ହେଇଛି ସେମାନେ ନିଶ୍ଚୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ଆଧ୍ୟାତ୍ମିକତା ସବୁକୁ ବିଚାରକୁ ନେଇକିରି ସତ୍ୟର ସନ୍ଧାନ କରିବେ ତରତର ହେଇକିରି ଆମେ ଆଗେ କହିବା ଆଗ ପ୍ରଚାର କରିବା ବ୍ରେକିଂ ନ୍ୟୁଜ୍ ଦବା ଏଇଆ କହିକିରି ଆମେ ଅର୍ଦ୍ଧସତ୍ୟ କହିବା ଆଦୌ ଉଚିତ ନୁହଁ ଆମେ ଅର୍ଦ୍ଧସତ୍ୟ ତରତର ହେଇ ବ୍ରେକିଂ ନ୍ୟୁଜ୍ରେ ଦବା ନା ଆମେ ଟିକେ ଅପେକ୍ଷା କରି ସତ୍ୟ ନ୍ୟୁଜ୍ଟିଏ ସତ୍ୟ ପ୍ରକାଶ କରିବା ତାହା ବର୍ତ୍ତମାନ ଆପଣମାନେ ବିଚାର କରିବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ମୋର ବିଶ୍ୱାସ ଅର୍ଗସ ନ୍ୟୁଜ୍ ଚ୍ୟାନେଲ ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ୟ ସାଧନ କରିବେ ତାଙ୍କର ଲକ୍ଷ୍ୟ ପଥରେ ସେ ଆଗେଇ ଯାଆନ୍ତୁ ଆମ ସମସ୍ତଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ରହୁଛି ଆଉ ଏମାନଙ୍କର ଏଇ ଅର୍ଗସ ଚ୍ୟାନେଲର ଯେଉଁମାନେ ପୃଷ୍ଠପୋଷକ ତାଙ୍କୁ ଆଉ ଥରେ ମୁଁ ଆଶୀର୍ବାଦ କରୁଛି ଏବଂ ସ୍ୱାଗତ କରୁଛି ଯେ ସେ ଓଡ଼ିଶାକୁ ଆଉ ଏକ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦେବା ଦ୍ୱାରା ସେ ଉପକାର କରିଛନ୍ତି ଯେତେ ନ୍ୟୁଜ୍ ଚ୍ୟାନେଲ ହେବ ସେତେ ଭଲ ସମସ୍ତଙ୍କ ଭିତରେ ପ୍ରତିଯୋଗିତା ହେଲେ ଭଲ ତାହେଲେ ସମସ୍ତେ ସତର୍କ ରହି ସତ୍ୟ ପ୍ରକାଶ କରିବେ ଏତିକି କହିକି ମୁଁ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି ଧନ୍ୟବାଦ ଗଣମାଧ୍ୟମର ଭୂମିକା ସୁସ୍ଥ ସମାଜ ଗଠନରେ କଣ ହେବା ଦରକାର ସେ ଉପରେ ମ୍ୟାଡମ ଆଲୋକପାତ କରୁଥିଲେ ଜାଣିଛି ଆପଣଙ୍କ ଭିତରେ ଉତ୍ସାହ ବଢିଯାଇଛି ଅପେକ୍ଷା ବଢିଯାଇଛି ମ୍ୟାଡମ ନିର୍ମଳା ସୀତାରମଣଙ୍କୁ ଶୁଣିବା ପାଇଁ ମ୍ୟାଡମ ନିର୍ମଳା ସୀତାରମଣ ଜୀ ଆଇ ଉଡ୍ ନାଓ ରିକ୍ୱେଷ୍ଟ ୟୁ ଟୁ ପ୍ଲିଜ୍ ସେୟାର ୟୋର ଥଟ୍ସ ୱିଥ୍ ଅସ୍ ଅନ୍ ଦିସ୍ ମୋମେଣ୍ଟ ଅଫ୍ ଅକେଜନ୍ ଓଭର ଟୁ ୟୁ ମ୍ୟାମ୍ Let me first bow my head with my heart's full to Mahaprabhu Jagannath. On this day, which is Akshaya Tritiya, which is very sacred, I'm very pleased to be here to launch a transitional growth upwards for Argus digital channel, which has been a successful digital channel till now, to now graduate up to become a satellite
news channel. It is said, Naraseva, he Narayana Seva. So on Akshaya Tritiya, if you are talking about serving Lord Narayana, serving Prabhu Jagannath, there cannot be a better way of serving him than serving the human being. And in the information age that we are living today, serving the human is by giving the right information at the right time in a very balanced way and in the language of the people themselves. Like the eminent writer who spoke before me, Srimati Pratibha Ray emphasized to do it in good quality Odia, if I understood her right, good quality Odia will be one of the biggest seva that any television channel can do today. And I'm sure in that Argus Satellite News Television will do, satellite channel will do a good service to the people of Orissa. Whenever I think of Orissa, whenever I refer to Odia, I have great warmth in myself. I feel very, very emotionally attached to the state. It's such a beautiful state. It is so very beautifully endowed. Your video presentation showed it. And not just the beauty given by nature, but the way in which over the centuries, Orissa has really built itself in every walk of life which has an impact on human beings. Whenever we speak of Odia Smita, or whenever we speak of Sanskriti, it refers to a spectrum of things, whether it is sculpture, bringing life in stone, making stone speak, the excellent architecture in the temples, whether it is the beautiful Pattachitra, the life which comes out by the blend of colors, the intricate drawings, even on palm leaf, the drawings, the dance, the classical Odyssey, for that matter, the textiles, which speak for itself. Every layer of the thread has life in it. So Orissa, in its own way, has shown what subtlety in life is all about. When Editor-in-Chief Sanjaya Jaina spoke so passionately and said women's empowerment, of course, women's empowerment. And that very story, how when Sri Mahalakshmi had to come back to Sri Mandir, she had put that condition. Women's empowerment is definitely so powerfully shown. And also the condition being something which is reflective of social justice and equality. No noise, no big loud claim. But it is woven so beautifully into the society, woven so beautifully into Orissa. And that is why in this age, this information age, Argus News Satellite Channel, I would think, having brought in this two symbols of Orissa Sasmita, Srimati Purnamasi Jani and also Pratibhaji Ray, you have indicated where your values are going to be. And it is in that blending of those values, in such beautiful, chaste language is important. Therefore, I'm repeating this point. In beautiful, chaste Odia, I think you will do a good seva for the people today who are flooded with information from all sources, but
no one has the complete power to check up as to which is the genuine, which is the fake, which is good, which is with the motive, with the malafide intention, which is for constructive building of the society and which is here to disrupt society badly. So any activity, particularly which is going to have an impact on society, which is going to be servicing on information sharing, plays a very critical role in this country and for a society and for a state like Odia. Odisha stands for peaceful transition always, peaceful moving from one age to another, one developmental aspect to another. So a channel like Argus will have a very critical role to play. And I think the way in which you symbolically started today on a very holy day, when the first chiseling of the Ratha happens each year for Prabhu Jagannath, you will also chisel information in such a way it appears like a chariot. It is going to be huge, impactful on the people. Move slowly but surely. That's what Jagannath's chariot is all about. It moves, it's huge, it creates impact. It's chiseled from today for this year. And so you being launched today would chisel information in such a way you will have an impact. And as is today, Akshaya, you will remain Akshaya and you will only grow from strength to strength. I wish you all the very best and you will definitely make a big difference to the Oriya society, Oriya people, Oriya language. My namaskar to all of you all. Jai Utkala Janani and Jai Bharat Mata. Thank you. A ton of thanks, ma'am, with your sincere gratitude for the earthy words, the powerful words. Smriti, jeunti na jeunti, lokonkar aasha rahichi, ama chief guest jethile se madhya aasha karichanti je kembhare bhabe ame Odisha ra jeun sadharan samasya taku samna kaniba, lokonkar sahita rahiba, lokonkar bada madhya heba, samaya badhiba sahita. निश्चय परिशेषरे समस्तंकु धन्यवाद जणैबा ए कार्यक्रम आज एथि पई सफल होईछि कारण डे 1 रु अर्गस जेतेबेले यात्रा आरंभ करितिला आपणक भल पाइबा आपणक आदरकु पाथेय करी आमे सीढ़ी चढ़ी चारितिलु एवं सफलता आउ एक फर्द आम सहित आज जोड़ी होछु आमे प्रतिश्रुतिबद्ध अर्गस परिवार प्रतिश्रुति देउछि सत्यर संधानर ए यात्रा जारी रहिबो आपण समस्तंकु हृदयरु कृतज्ञता धन्यवाद आम परिवार तरफ बिल्कुल एवं जे मुळी बाबे प्रथम रे पर्यंत आपण आमक आशीर्वाद दे आसी छें आमे आशा करूछु जे सॅटेलाइट रे आसबा पर मध्ये आपण आम सहित जोडी होई रहबे आमक सेही भले आशीर्वाद देबे जे मुळी डिजिटल रे थिला बेले आपण आमन आमक देतिला आमे हा मध्ये प्रतिश्रुति पुनितरे देउछु जे डिजिटल रे जे मुळी आमे आपणक सहित थिलु सॅटेलाइट रे मध्ये ठीक सेही भले रहबो केवल माध्यम चेंज होईछि आम चरित्र जमारु चेंज होई नाही लोकंक सहित रहिबार जे चरित्र आमर पूर्वरु थिला एबे मध्ये अछि आ आगुकु मध्ये रहबो धन्यवाद धन्यवाद टैग लाइन है अर्गस टीवी सत्यर संधान रे मु प्रथमे अर्गस टीवी को मोर शुभकामना जणेबी जे सैटेलाइट माध्यम को समाने शिफ्ट करूछंती द्वितीय कथा हला ए जो आंतरिक प्रचेष्टा रही सत्यर संधान बा सत्यर उद्घाटन करबा को से प्रचेष्टा रे निश्चित अर्गस टीवी सफल हबो एटा मु निश्चय प्रभु को पाखरे कामना करबी अर्गस मोर जो असुविधा सुविधा रे मते साहज देथिले अर्गस न्यूज वाला आ मोर भी मु भी मोबाइल रे देखुथिली अर्गस चैनल जदि टीवी रे आसीबो सब भाई मानकर साथ देकी टीवी रे आसीबा दरकार आ अर्गस न्यूज सबु गरीब मानक पई भी ए अर्गस न्यूज आगे बाहर आउ कोनोसी मीडिया भाई माने एमती आसे कि एमती गोटे चल पिला चलौची गाड़ी
ସମସ୍ତଙ୍କର ଅପେକ୍ଷା ଥିଲା ଆଉ ଏ ଅପେକ୍ଷାର ଅନ୍ତ ଘଟିଛି। ଅର୍ଥାତ୍ ଇଏ ଶୁଭ ଉଦ୍ଘାଟନ କରିଛନ୍ତି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନେକ ଜଣ ଲୋକ ଆମ ସହିତ ଆଜି ଉପସ୍ଥିତ ରହିଥିଲେ। ଏ ମୁହୂର୍ତ୍ତକୁ ବୋଧହୁଏ ସମସ୍ତଙ୍କର ଆଜି ଅପେକ୍ଷା ଥିଲା, ସେଇ ଅପେକ୍ଷାର ଆଜି ଅନ୍ତ ହୋଇଛି। ବିଗତ 3 ବର୍ଷ ଧରି ଆମେ ଆପଣଙ୍କ ମୋବାଇଲରେ ଆସୁଥିଲୁ, ଆଉ ଆଜିଠୁ ଆମେ ଆପଣଙ୍କ ଘରେ ଘରେ ଟିଭି ପରଦାରେ ଆସିବୁ। ଆଜିଠୁ ଆମେ ଆପଣଙ୍କର କେବଳ ମୋବାଇଲ ଫୋନରେ ନୁହେଁ, ଆପଣଙ୍କ ଟିଭିରେ ବି ପହଞ୍ଚିଲୁ। ଏ ଶୁଭ ଉଦ୍ଘାଟନ ମୁହୂର୍ତ୍ତ ରହିଥିଲା ଆଜି ପବିତ୍ର ଅକ୍ଷୟ ତୃତୀୟାରେ। ଆଜି ଆମ ପାଇଁ ଏକ ବଡ଼ ଦିନ ଥିଲା, ଆଉ ଇଏ ଅପେକ୍ଷା ବୋଧହୁଏ 3 ବର୍ଷ ଧରି ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ, ଆଉ ଆଜି ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମ ପାଇଁ ଏକ ବଡ଼ ଦିନ ବା ବଡ଼ ଖବର ବା ବଡ଼ ଖୁସିର ଦିନ ବୋଲି ଆମେ କହିପାରିବା। ଏ ମୁହୂର୍ତ୍ତକୁ ଆମେ ସମସ୍ତେ ଜାତକ ଭଳି ଚାହିଁ ବସିଥିଲୁ, ଆଉ ଇଏ ଅପେକ୍ଷାର ଆଜି ଅନ୍ତ ଘଟିଲା। ବିଗତ 3 ବର୍ଷ ଧରି ଆମେ ଆପଣଙ୍କ ମୋବାଇଲ ଫୋନରେ ଆସୁଥିଲୁ, କିନ୍ତୁ ଆଜିଠୁ ଆମେ ଆପଣଙ୍କ ଘରେ ଘରେ ଟିଭି ପରଦାରେ ଆସିବୁ। ଶୁଭ ଉଦ୍ଘାଟନ ହୋଇସାରିଛି। ଇଏ ଶୁଭ ଉଦ୍ଘାଟନ କରିଛନ୍ତି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାସହ ରାଜ୍ୟର କୋଣ ଅନୁକୋଣରୁ ଆମ ସହ ଯୋଡ଼ି ରହିଥିଲେ ଅନେକ ଲୋକ। ଆଜି ହେଉଛି ଓଡ଼ିଶାର ଜୀବନ ଜୀବିକା କୃଷି କାର୍ଯ୍ୟର ଶୁଭାରମ୍ଭର ଦିନ। ଆଜି ଅର୍ଗସ ସାଟେଲାଇଟ୍ରେ ଲୋକାର୍ପିତ ହୋଇଛି। ଠିକ 3 ବର୍ଷ ପୂର୍ବେ ଅକ୍ଷୟ ତୃତୀୟା ତିଥିରେ ଡିଜିଟାଲ ଅର୍ଗସ ହୋଇଥିଲା ଲୋକାର୍ପିତ। 3 ବର୍ଷ ମଧ୍ୟରେ ଦିନ ରାତି ଏକ କରି ଅର୍ଗସ ସତ୍ୟର ସନ୍ଧାନ କରିଛି, ଆଉ ସବୁବେଳେ ଲୋକଙ୍କ ସହିତ ଅଛି। ସେଥିପାଇଁ ଆଜି ଆଉ ଏକ ସଫଳତାର ସିଡ଼ି ଆମେ ଚଢ଼ିଛୁ, ଆଉ ଏକ ପାଦକୁ ଆମେ ଆଗେଇଛୁ। ଆଉ ଇଏ ପାଦ ଅର୍ଥାତ୍ ଯେତେବେଳେ ଆମେ ସିଡ଼ି ଚଢ଼ିସାରିଛୁ, ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରିବୁ। ଇଏ ଶୁଭ ଉଦ୍ଘାଟନ ଆମ ପାଇଁ ଥିଲା ଏକ ଖୁସିର ମୁହୂର୍ତ୍ତ। ବୋଧହୁଏ ସବୁ ରାଜ୍ୟର ଯେଉଁମାନେ ରହିଛନ୍ତି ବାସିନ୍ଦା ଜନସାଧାରଣ ସମସ୍ତେ ଆଜି ବୋଧହୁଏ ଖୁସି ଥିବେ, କାହିଁକି ନା ଇଏ ଅପେକ୍ଷା ଥିଲା 3 ବର୍ଷ ଧରି। ଆମେ ଦିନ ରାତି ପରିଶ୍ରମ କରିଥିଲୁ, ଆଉ ଇଏ ପରିଶ୍ରମ ପରେ ଆଜି ଆମେ ଆଉ ଏକ ପାଦ ଆଗକୁ ଚଢ଼ିଛୁ, ସଫଳତାର ସିଡ଼ି ଚଢ଼ିଛୁ ଆମେ। ଆଜିଠୁ ଆପଣଙ୍କ ଘରେ ଘରେ ଟିଭି ପରଦାରେ ଆସିଛୁ। ବିଗତ 3 ବର୍ଷ ଧରି ଆମେ ଆପଣଙ୍କ ମୋବାଇଲ ଆସୁଥିଲୁ। ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଆମେ ଅପୂର୍ବ ଜାଣିଥିବେ ଯେ ଆମେ ପରିବାରକୁ ଆସିଲେ ଓଡ଼ିଆ ଘରରେ ଗୋଟେ ପରମ୍ପରା ରହିଛି, ପରିବାରକୁ ଆସିଲେ ପ୍ରଥମେ ଆମେ ଠାକୁର ଘର ଦେଖାଉ, ତାପରେ ରୋଷେଇ ଘର ଦେଖୁ। ଆମ ଘରେ କୋଉଠି କଣ ରହିଛି ଏ ପରମ୍ପରା ଲାଗି ରହିଛି, ଏବଂ ଯେତେବେଳେ ଆଜି ଆମେ ନୂଆ ଚ୍ୟାନେଲକୁ ଆସିଛୁ ଏବଂ ନୂଆ ଅଫିସ, ତ ନିଶ୍ଚିତ ଭାବରେ ଆମେ ଆମ ଦର୍ଶକ ବନ୍ଧୁଙ୍କୁ ଦେଖେଇବା କିଭଳି ଭାବରେ ଆମର କୋଉଠି କଣ ରହିଛି, ଆମ ଅଫିସ କେମିତି ରହିଛି, ଅହରହ ଆ ପଛରେ କୋଉମାନେ ପରିଶ୍ରମ କରୁଛନ୍ତି, ଖବର ପରସିବାର ଶୈଳୀ କଣ ରହିଛି, କେମିତି ଆମେ ଟେକ୍ନୋଲୋଜିକାଲି ସାଉଣ୍ଡ ଆଉ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ କଣ ସବୁ ନୂଆ ମାଧ୍ୟମ ଆଣିଛୁ। ବିଲକୁଲ, ଯେଭଳି ଭାବେ ସ୍ମୃତି କହିଲେ ଯେ ନୂଆ ଘରକୁ ଯିବା ପରେ ପ୍ରଥମେ ଦେଖାଯାଇଥାଏ ଯେ ଘରରେ କେଉଁଠି ହାଣ୍ଡିଶାଳ ରହିଛି, କେଉଁଠି ରୋଷେଇ ଘର ରହିଛି, କେଉଁଠି ପୂଜା ପାଇଁ ମଧ୍ୟ ଘର ତିଆରି କରାଯାଇଥାଏ। ତମାମ ଚିତ୍ର ଦେଖାଇବା ପାଇଁ ଏବଂ ଏ ଘର କ'ଣ ପାଇଁ କରାଯାଇଛି ଏବଂ କେଉଁ କେଉଁ ମାନେ ଏଥିରେ ରହିବେ, ଯେଭଳି କୁହାଯାଏ ଯେ ଗୋଟେ ର ନ୍ୟୁଜ୍ ଆସିକି ପହଞ୍ଚିବା ପରେ ତାକୁ ସମ୍ପୂର୍ଣ୍ଣ ନ୍ୟୁଜ୍ କେମିତି କରାଯାଏ, କେମିତି ପରସାଯାଏ ତାଜା, ଆପଣଙ୍କ ପାଖରେ ତମାମ ବିଷୟରେ କହିବା ପାଇଁ ଅଛନ୍ତି। ମୋ ସହଯୋଗୀ ଅଛନ୍ତି, ଦୁର୍ଗାଶିଷ ଅଛନ୍ତି ଏବଂ ଶାନ୍ତିଭୂଷଣ ଅଛନ୍ତି, ଆପଣ ଦୁଇ ଜଣ ପାଖକୁ ନେଇ ଚାଲୁଛୁ। ଏବଂ ଆପଣ ଟିକେ କୁହନ୍ତୁ ତ ଆମ ଦର୍ଶକଙ୍କୁ ଯେ ପ୍ରକୃତରେ ର ନ୍ୟୁଜ୍ କେମିତି ଆସି ପହଞ୍ଚେ, ତାଙ୍କୁ କେମିତି ପ୍ରିପେୟାର କରାଯାଏ, କେମିତି ପରସାଯାଏ, ଏ ତମାମ ଆଭିମୁଖ୍ୟ ଆଉ ଲକ୍ଷ୍ୟ ଉପରେ ଆପଣ ଦୁଇ ଜଣ କୁହନ୍ତୁ। ଧନ୍ୟବାଦ ଅପୂର୍ବ, ଆପଣ ଯେଉଁ କଥା କହୁଥିଲେ ରାଜ୍ୟବାସୀ ସୂଚନା ପାଇସାରିଛନ୍ତି ଯେ ଏବେ ଅର୍ଗସ ସାଟେଲାଇଟ୍ରେ ଅର୍ଥାତ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବେ ଅର୍ଗସ ଆସୁଛି। ଏବଂ ବଡ଼ କଥା ହେଉଛି ଆମର ଯେଉଁ ପ୍ରତିଶ୍ରୁତିବଦ୍ଧତା, ଆମର ଯେଉଁ ପ୍ରତିଶ୍ରୁତି 3 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ସତ୍ୟର ସନ୍ଧାନ କରିବୁ, ସାଧାରଣ ଜନତାର ସ୍ୱର ହେବୁ, ସେହି ପ୍ରତିଶ୍ରୁତିବଦ୍ଧତାକୁ ନେଇକି ଆମେ ଆଗକୁ ଯାଉଛୁ। ଏବଂ ବିକାଶ ସିଡ଼ିର ଶେଷ ପାହାଚରେ ଯେଉଁ ଲୋକ ଅଛି, ଯେଉଁ ମଣିଷ ଅଛି, ତାର ହକ୍ ତାର ଅଧିକାର ପାଇଁ ଅର୍ଗସ ତାର ଲଢ଼େଇ ଜାରି ରଖିବ ଏବଂ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ଯେପର୍ଯ୍ୟନ୍ତ ତାକୁ ତା ହକ୍ ଆଉ ଅଧିକାର ମିଳିନି, ତାକୁ ତା ନ୍ୟାୟ ମିଳିନି। ଶାନ୍ତିଭୂଷଣ, ନିଶ୍ଚିତ ଭାବରେ ଆମେ ଡିଜିଟାଲରେ ଥିଲେ ସାଟେଲାଇଟ୍କୁ ଆସୁଛେ, ଟିଭି ପରଦାକୁ ଆସୁଛେ, କିନ୍ତୁ ଆମର ପ୍ରାଥମିକତା ହେବ ଲୋକଙ୍କ ସମସ୍ୟା, ଲୋକଙ୍କ ସ୍ୱରକୁ ସତ୍ୟର ସନ୍ଧାନରେ ଆମେ ଲୋକଙ୍କ ସମସ୍ୟାକୁ ଦେଖାଇବୁ ଏବଂ ତଥ୍ୟ ଆଧାରରେ ବାସ୍ତବ ଚିତ୍ର ମଧ୍ୟ ଦେଖାଇବୁ, ଗ୍ରାଫିକାଲି ଦେଖାଇବୁ, ଯାହା ପୂର୍ବ ଭାରତରେ ପ୍ରଥମଥର ପାଇଁ ଅର୍ଗସ ଏହା ଆପଣଙ୍କ ପାଖରେ ରଖିବ। ଆପଣ ସବୁଠୁ ବଡ଼ ସମସ୍ୟା ହେଉଛି ଏବେ କରୋନା ସମସ୍ୟା ଦୁର୍ଗାଶିଷ, ଆପଣ ଦେଖନ୍ତୁ ଗ୍ଲୋବ୍ର ଚିତ୍ର, ଗ୍ଲୋବ୍ରେ ପୁରା ବିଶ୍ୱରେ କରୋନା ସବୁ ଦେଶକୁ କବଳିତ କରିଛି, ଭାରତରେ ମଧ୍ୟ ସ୍ଥିତି ଗମ୍ଭୀର ଅଛି, ପ୍ରତିଦିନ 3 ଲକ୍ଷରୁ ଅଧିକ ସଂକ୍ରମିତ ହେଉଛନ୍ତି, ଓଡ଼ିଶାରେ ମଧ୍ୟ ସ୍ଥିତି ଗମ୍ଭୀର ଅଛି, କେଉଁଦିନ 12,000 କେଉଁଦିନ 11,000 ଏବଂ ପ୍ରତିଦିନ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଆଜି ମଧ୍ୟ 21 ରହିଛି ମୃତ୍ୟୁ ତଥ୍ୟ। ଏ କରୋନା ସମୟରେ ସବୁଠୁ ବଡ଼ ସଞ୍ଜୀବନୀ ସାଜିଛି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ LMO, ତା ମଧ୍ୟ ଆମେ ଗ୍ରାଫିକାଲି ଆପଣଙ୍କୁ ଦେଖାଇବୁ ଯେ କେମିତି ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ବିଶେଷ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଠୁ ପ୍ରତିଦିନ
ଯାଉଛି ଅନ୍ୟ ରାଜ୍ୟକୁ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଗ୍ରାଫିକାଲି ପ୍ରଥମ ଥର ପାଇଁ ଯେ କେମିତି ଯାଉଛି ଟ୍ରକ୍ରେ ବିଭିନ୍ନ ରାଜ୍ୟକୁ ଯାଉଛି ଲିକ୍ୱିଡ୍ ଅକ୍ସିଜେନ୍, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, ତଥ୍ୟ ଆଧାରରେ ଦେଖାଇବୁ। ଦୁର୍ଗାଶିଷ ନିହାତି ଆପଣ ଯେଉଁ କଥା କହୁଛନ୍ତି ଯେ ଏଲ୍ଏମ୍ଓ ଏଲ୍ଏମ୍ଓ କଥା କିନ୍ତୁ ଇଏ ହେଉଛି ଗ୍ରାଫିକାଲ ପ୍ରେଜେଣ୍ଟେସନ ଆପଣଙ୍କୁ ଆମେ ସରଳ ଭାଷାରେ ଏବଂ ସରଳ ଭାଷାରେ ଏବଂ ସରଳ ଭାବେ କିଭଳି ଗ୍ରାଫିକାଲି ଦେଖାଇ ପାରିବୁ ଇଏ ତାର ଗୋଟେ ପ୍ରୟାସ ଥିଲା। ଏବଂ ଏଭଳି ଟେକ୍ନୋଲୋଜି ଯେମିତି ମୋ ସହଯୋଗୀ କହୁଥିଲେ ଯେ ପୂର୍ବ ଭାରତରେ ଇଏ ପ୍ରଥମ ଥର ପାଇଁ ଏଭଳି ଟେକ୍ନୋଲୋଜି ନେଇକି ଏଭଳି ଗ୍ରାଫିକାଲ ପ୍ରେଜେଣ୍ଟେସନ ନେଇକି ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଏବଂ କରୋନା ସମୟରେ ଯେଉଁ ସଞ୍ଜୀବନୀ ସାଜିଛି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଏଲ୍ଏମ୍ଓ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଜନରେ ଇଏ ଏବେ ଆଗେଇ ଚାଲିଛି। ଏବଂ ସଞ୍ଜୀବନୀ ପାଲଟିଛି, ଆପଣ ଯେଉଁ କଥା କହୁଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପ୍ରମୁଖ ଭୂମିକା ନେଇଛି, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଏହା ଉତ୍ପାଦିତ ହେଉଛି ଏବଂ ଦେଶର ବିଭିନ୍ନ ସ୍ଥାନକୁ ଯାଉଛି ଏବଂ ବିଭିନ୍ନ ସ୍ଥାନରେ ଇଏ ସଞ୍ଜୀବନୀ ହେଇଛି ଏ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍, ଏବଂ ଇଏ ଲକ୍ଷ ଲକ୍ଷ ରୋଗୀଙ୍କ ଜୀବନ ବଞ୍ଚାଉଛି। ଆପଣ ଆମକୁ ଆପଣ ଦେଖୁଥିଲେ ଯେଉଁ ଟ୍ରକ୍ ଭାବେ କିଭଳି ଯାଉଥିଲେ ଏବଂ ଏହି ଟ୍ରକ୍ ମାଧ୍ୟମରେ ହିଁ ବିଭିନ୍ନ ସ୍ଥାନକୁ ଯାଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଦେଶର ବିଭିନ୍ନ ସ୍ଥାନକୁ ଯାଉଛି। ଏବଂ ଇଏ ଥିଲା ଆମର ପ୍ରେଜେଣ୍ଟେସନ, ଗ୍ରାଫିକାଲ ପ୍ରେଜେଣ୍ଟେସନ। ଏମିତି ବିଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କ ସାମ୍ନାକୁ ଆସିବୁ, ପ୍ରତିଦିନ ଆସିବୁ, ଏମିତି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଆମେ ଆପଣଙ୍କ ପାଖରେକୁ ସାମ୍ନାରେ ଦେଖାଇବୁ କିଭଳି ଗ୍ରାଫିକାଲି ବିଭିନ୍ନ ତଥ୍ୟ ଆଧାରରେ ବିଭିନ୍ନ ପ୍ରସଙ୍ଗ, ରାଜ୍ୟବାସୀଙ୍କ ପ୍ରସଙ୍ଗ ଏବଂ ଯାହା ସମସ୍ତଙ୍କୁ ପ୍ରଭାବିତ କରୁଛି। ଅପୂର୍ବ, ବିଲକୁଲ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ଆମେ ସାଟେଲାଇଟ୍ରେ ଆପଣଙ୍କ ସାମ୍ନାକୁ ଆସିଛୁ ଟେକ୍ନୋସାଉଣ୍ଡ ସହିତ, ଅର୍ଥାତ୍ ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା କେଉଁଭଳି ନ୍ୟୁଜ୍କୁ ସରଳ ଉପାୟରେ ସରଳ ଭାଷାରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ, ସରଳ ଚିତ୍ରରେ କେଉଁଭଳି ଆପଣ ବୁଝିପାରିବେ ଗୋଟେ ନ୍ୟୁଜ୍ର କେତେ ତାତ୍ପର୍ଯ୍ୟ ରହିଛି, କେତେ ବଡ଼ ଭୂମିକା ରହିଛି ଏବଂ କେତେ ଗୁରୁତ୍ୱ ରହିଛି ସେ ନ୍ୟୁଜ୍ର। ଦୀର୍ଘ 3-4 ବର୍ଷ ଧରି ଅର୍ଗସ୍ ଡିଜିଟାଲ ମାଧ୍ୟମରେ ଥିଲା, ସବୁବେଳେ ଲୋକଙ୍କ ସାଥୀ ହୋଇ ଆସିଛି, ଲୋକଙ୍କ ବଳ ହୋଇ ଆସିଛି, ନିଚ୍ଛକ ଖବର ଏବଂ ସତ୍ୟର ସନ୍ଧାନ କରିଛି ଅର୍ଗସ୍ ଏବଂ ଆଗକୁ ସାଟେଲାଇଟ୍ରେ ମଧ୍ୟ ସତ୍ୟର ସନ୍ଧାନ କରିବ। ସ୍ମୃତି, ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ଟେ ଲଞ୍ଚ ହୁଏ ସେତେବେଳେ ବହୁତ ଆଶା ଥାଏ ଯେ ଲୋକଙ୍କ ବଳ ହେବ, ଯେହେତୁ ଆମେ ଡିଜିଟାଲ ଆଗରୁ ମଧ୍ୟ ଅଛେ ଏବଂ ଲୋକଙ୍କର ସେ ଭରସା ରହିଛି, ଲୋକଙ୍କର ସେ ଅପେକ୍ଷା ମଧ୍ୟ ରହିଛି ଆମଠାରୁ। ଆମେ ପୁଣିଥରେ ପ୍ରତିଶ୍ରୁତିବଦ୍ଧ, ଆପଣଙ୍କୁ ପୁଣିଥରେ କହୁଛୁ ଯେଭଳି ଭାବେ ସାଧାରଣ ଲୋକଙ୍କର ସବୁବେଳେ ସାଥୀ ହୋଇ ଆସିଛି ଅର୍ଗସ୍, ଛୋଟରୁ ଛୋଟ ଥର ଘଟଣା ହେଉ, ଯେଉଁ ଘଟଣା ଯେକୌଣସି ଲୋକ ଉପରେ ପ୍ରଭାବ ପକାଉଥାଏ ସେହି ଘଟଣାକୁ ଆମେ ସାମ୍ନାକୁ ଆଣିଛୁ ଏବଂ ସବୁବେଳେ ଚେଷ୍ଟା କରିଛୁ ଗୋଟେ ଲୋକର ମୌଳିକ ସୁବିଧା, ମୌଳିକ ସମସ୍ୟା କେଉଁଭଳି ଭାବେ ମୌଳିକ ସମସ୍ୟା ଦୂର ହେବ, ମୌଳିକ ସୁବିଧା ପାଇପାରିବ ଲୋକ। ଆମେ ପରି କେସ୍କୁ ସାମ୍ନାକୁ ଆଣିଛୁ, ଆମେ ପିହୁ କେସ୍କୁ ମଧ୍ୟ ସାମ୍ନାକୁ ଆଣିଛୁ, ଯେକୌଣସି କେସ୍ କନ୍ଧମାଳଠୁ ନେଇ କୋରାପୁଟ ପର୍ଯ୍ୟନ୍ତ, ଯାଜପୁରଠୁ ନେଇ ନୟାଗଡ଼ ପର୍ଯ୍ୟନ୍ତ ସମସ୍ତ କେସ୍କୁ ଆମେ ସାମ୍ନାକୁ ଆଣିଛୁ ଏବଂ କେଉଁଭଳି ଭାବେ ତାହା ଲୋକଙ୍କ ଉପରେ ଇମ୍ପାକ୍ଟ ପକାଇଛି ତାହାର ମଧ୍ୟ ଚିତ୍ର ଆପଣମାନେ ସେ ଭରସା ମଧ୍ୟ ଆମକୁ ଦେଇଛନ୍ତି ସ୍ମୃତି। ତେଣୁ ଆମେ ନିଶ୍ଚିନ୍ତ ଭାବେ ଚାହିଁବା ଯେ ଆଗକୁ ମଧ୍ୟ ଲୋକଙ୍କର ସମର୍ଥନ ଆମ ସହିତ ରହୁ ଏବଂ ଲୋକମାନେ ସେହି ବିଶ୍ୱାସ ସହିତ ଆମ ସହିତ ଯୋଡ଼ି ହୁଅନ୍ତୁ ଯେଉଁଭଳି ଭାବେ ଏପର୍ଯ୍ୟନ୍ତ ସାଧାରଣ ଖବରଗୁଡ଼ିକୁ ଆମେ ସାମ୍ନାକୁ ଆଣିଛୁ, ଯାହାକି ଅନ୍ୟ ମିଡ଼ିଆଗୁଡ଼ିକ ସାମ୍ନାକୁ ଆଣିନାହିଁ। ଆଗକୁ ମଧ୍ୟ ଆମେ ସେହିଭଳି ଭାବେ ଆହୁରି କିଛି ଖବର ସାମ୍ନାକୁ ଆଣିବୁ ଏବଂ ବ୍ୟବସ୍ଥା ଏବଂ ସରକାର ଏବଂ ଶାସନକୁ କେଉଁଭଳି ଭାବେ ପ୍ରଶ୍ନ ଏହା ମଧ୍ୟ କରାଯିବ ଯେ ପ୍ରକୃତରେ କେଉଁଭଳି ଭାବେ ଲୋକଙ୍କ ସମସ୍ୟା ଦୂର ହେବ, କେଉଁଭଳି ଭାବେ ସେମାନେ ମୌଳିକ ସୁବିଧା ପାଇବେ। ଅପୂର୍ବ, କିନ୍ତୁ ଆଜି ଗୋଟେ ବହୁତ ଖୁସିର କଥା ଯେ ଆଜି ଉଦ୍ଘାଟନ କରିଛନ୍ତି ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାଙ୍କୁ ଆମେ ସି ଇଜ୍ ରିଭଲ୍ୟୁସନ୍ ହରସେଲ୍ଫ କହିପାରିବା। ସିଏ ଏକ ବିପ୍ଳବ, କାରଣ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ତ ଗର୍ବର କଥା, କିନ୍ତୁ ଥରେ ଭାବନ୍ତୁ ମହିଳାମାନଙ୍କୁ କେତେ ଅଧିକ ଏହା ଅନୁପ୍ରାଣିତ କରିଥିବ, କେତେ ଅଧିକ ଏହା ପ୍ରେରଣା ଯୋଗାଇଥିବ ଯେ ଜଣେ ମହିଳା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହୋଇଛନ୍ତି। ଏବଂ ଯେଭଳି ଭାବରେ ସେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ସଫଳ ହେଲା, ତାକୁ ନେଇକି ଆମେ ଖୁବ୍ ଖୁସି, କିନ୍ତୁ ଆମ ପରିବାର ନିଜର ପ୍ରତିଶ୍ରୁତିରୁ ଆଦୌ ପଛକୁ ହଟେ ନାହିଁ। ଗୋଟିଏ କଥା କହିବା ପାଇଁ ଚାହିଁବି ଆପଣଙ୍କୁ, ଅର୍ଗସ୍ ଯେତେବେଳେ ସାମ୍ନାକୁ ଆସିଲା ସମାଲୋଚନାର ଶିକାର ମଧ୍ୟ ହୋଇଛି, କିନ୍ତୁ ସେ ସମାଲୋଚନାକୁ ଅର୍ଗସ୍ ଆଦୌ ଡରି ନାହିଁ, କାରଣ ଏ ସାହସ ଆମକୁ ଆପଣଙ୍କର ଆସ୍ଥା ହିଁ ଦେଇଛି। ଆପଣ ଅର୍ଗସ୍ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିରବଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ଖବର ପରିବେଷଣ କରିବାର ଆମର ଯେଉଁ ଶୈଳୀ ଦିନକୁ ଆହୁରି ଅଧିକ ସୁଦୃଢ଼ ହୋଇ ଚାଲିଛି, ଏବଂ ଆମର ଏ ପ୍ରତିଶ୍ରୁତି ମଧ୍ୟ ଅପୂର୍ବ ଦର୍ଶକଙ୍କୁ ରହିବ ଯେଭଳି ଭାବରେ ଆମେ ଆପଣଙ୍କ ଆସ୍ଥା ଭାଜନ ହୋଇଥିଲୁ, ଆହୁରି ଅଧିକରୁ ଅଧିକ ଆପଣଙ୍କ ସମସ୍ୟା ଲୋକଲୋଚନକୁ ଆଣିବୁ। ଏବଂ ଯେଭଳି ଭାବରେ ଆମ ସମ୍ପାଦକ ମଧ୍ୟ କହୁଥିଲେ, ଆମର ପ୍ରଥମ ପ୍ରାଥମିକତା ହେଉଛି ଯେଉଁମାନେ ପଛୁଆ ରହିଛନ୍ତି ସେମାନଙ୍କୁ ନିଜର ଅଧିକାର ଦେବା। ଅପୂର୍ବ, ବିଲକୁଲ ବରାଦୀ ମିଡିଆ ନୁହେଁ,
ଯେଭଳି ଭାବେ ଶ୍ରୀଯୁକ୍ତ ସଞ୍ଜୟ ଜେନା କହୁଥିଲେ ଯେ ଆମେ କେବେ ମଧ୍ୟ ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବାକୁ ଏପର୍ଯ୍ୟନ୍ତ ପଛେଇ ନାହୁଁ ଏବଂ ଆଗକୁ ମଧ୍ୟ ପଛେଇବୁ ନାହିଁ। ସେ ଯେତେ ବଡ଼ ପ୍ରତିପତ୍ତିଶାଳୀ ଲୋକ ହେଉ, ଯେକୌଣସି ସଂଗଠନ ହେଉ ଏବଂ ଯେକୌଣସି ବ୍ୟବସ୍ଥା ବିରୋଧରେ ହେଉ, ଯଦି ଲୋକ ସମସ୍ୟାରେ ଅଛି ଲୋକଙ୍କ ସହିତ ଅର୍ଗସ୍ ସବୁବେଳେ ଛିଡ଼ା ହେବ। କିନ୍ତୁ ସ୍ମୃତି, ଲୋକଙ୍କ ଭିତରେ ଏବେ ମଧ୍ୟ କ୍ୟୁରିଓସିଟି ଅଛି ଯେ ପ୍ରକୃତରେ ଅର୍ଗସ୍ ନାଁ କେମିତି ଆସିଲା, କେଉଁଠୁ ଆସିଲା, ଆଉ ଅର୍ଗସ୍ର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ବା ତା ପଛର କାରଣ କ'ଣ, ଆପଣ ଟିକେ କୁହନ୍ତୁ ତ ଆମ ଦର୍ଶକଙ୍କୁ ଯେ ପ୍ରକୃତରେ ଅର୍ଗସ୍ କିଏ ଥିଲେ ଏବଂ କ'ଣ ପାଇଁ ନ୍ୟୁଜ୍ ଚ୍ୟାନେଲ୍ର ନାଁ ହେଉଛି ଅର୍ଗସ୍। ଆଜ୍ଞା, ଏ ପ୍ରଶ୍ନ ସେମାନେ ମଧ୍ୟ ପଚାରିଛନ୍ତି ଯେତେବେଳେ ଆମେ ଆମ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଫୋନ୍ କରିଥିଲୁ, ଜୁମ୍ ମାଧ୍ୟମରେ ଯୋଡ଼ି ହେବା ପାଇଁ ଇମିନେଣ୍ଟ ପର୍ସନାଲିଟି ମାନଙ୍କୁ ଯେତେବେଳେ କଲ୍ ଯାଇଥିଲା ସେମାନଙ୍କ ମଧ୍ୟରେ ମଧ୍ୟ ଏ କ୍ୟୁରିଓସିଟି ରହିଥିଲା ଯେ ଏ ନାଁ କାହିଁକି ବାଛାଗଲା। ତେବେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଅର୍ଗସ୍ର ଯଦି ଆମେ ଇଂଲିଶ ମିନିଂ ଦେଖିବା ତ ଅଲଗା ମିନିଂ ଆସିପାରେ, ପ୍ରିଣ୍ଟେଡ୍ ବଟରଫ୍ଲାଏ ଆସିପାରେ, କିନ୍ତୁ ଆମର ଅର୍ଗସ୍ ସମ୍ପୂର୍ଣ୍ଣ ମାଇଥୋଲୋଜିକାଲ ଚରିତ୍ରକୁ ନେଇକି ଗ୍ରୀକ୍ କିମ୍ବଦନ୍ତୀରେ ଅର୍ଗସ୍ର ଅର୍ଥ ହେଉଛି ଶତାଧିକ ଆଖି। ଯେଭଳି ଭାବରେ ଶତାଧିକ ଆଖି ମାନେ ସବୁଆଡ଼େ ନଜର ରହିବ, ଅର୍ଗସ୍ ଠିକ୍ ସେହିଭଳି ଭାବରେ ଖବର ଉପରେ ନଜର ରଖିବ ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପ୍ରଥମେ ଖବର ପରିବେଷଣ କରିବ। ଆପଣ ଦେଖିଥିବେ ଯେ ଅର୍ଗସ୍ରେ ଯୋଉ ଲୋଗୋ ରହିଛି ତାହା ଚକା ଆଖିର ଆଖି ଦେଖିଛି, ଚକା ଆଖି ଯେମିତି ସବୁ ଦେଖୁଛି, ତେଣୁ ଅର୍ଗସ୍ ମଧ୍ୟ ସବୁ ଦେଖିବ, ସତ ମିଛ ସବୁ ଦେଖିବ, ଟାହି ଟାପରା ମଧ୍ୟ ଦେଖିବ, କିନ୍ତୁ ଯାହା ସତ ତାହା କେବଳ ଆପଣଙ୍କୁ ସାମ୍ନାକୁ ଆଣି ଆସିବ। ସ୍ମୃତି ଯେଭଳି କହୁଥିଲେ ଯେ ଗ୍ରୀକ୍ର ଏକ କିମ୍ବଦନ୍ତୀ ଚରିତ୍ର ହେଉଛି ଅର୍ଗସ୍, ଏବଂ ଅର୍ଗସ୍ର କିଏ କହେ ହଜାରରୁ ଅଧିକ ଆଖି ଥାଏ, କିଏ କହେ ମିଲିୟନ୍ସ ଅଫ୍ ଆଇସ୍ ଥାଏ, କିଏ କହେ ଶହେରୁ ଅଧିକ ଆଖି ଥାଏ। ତ ଯେଭଳି ଭାବେ ଅର୍ଗସ୍ର ଏତେ ଆଖି ଥିଲା ଏବଂ ସେ ପ୍ରତ୍ୟେକଟି ଚିତ୍ରକୁ ପ୍ରତ୍ୟେକଟି ଛବିକୁ ସମାଜର ସ୍ପଷ୍ଟ ଭାବେ ଦେଖୁଥିଲା, ଠିକ୍ ସେହିଭଳି ଭାବେ ଆମେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସମାଜରେ ଯାହା ବି ଘଟୁଛି ଏବଂ ବ୍ୟବସ୍ଥା କେଉଁଠି କାହାକୁ ସାହାଯ୍ୟ କରିବାରେ ଫେଲ୍ ମାରୁଛି, କେଉଁଠି କ'ଣ ପାଇଁ ଗୋଟେ ଲୋକଟିଏ ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇପାରୁନାହିଁ, କ'ଣ ପାଇଁ କୌଣସି ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ହୋଇନାହିଁ, କ'ଣ ପାଇଁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ନଥିବା ହେତୁ ଷ୍ଟ୍ରେଚରରେ ଭାରାରେ ବୁହା ହେଉଛି ରୋଗୀଟିଏ, ଏ ତମାମ ଚିତ୍ରକୁ ଅର୍ଗସ୍ ସାମ୍ନାକୁ ଆଣିବ ଏବଂ ଆପଣଙ୍କ ପାଖରେ ପହଞ୍ଚାଇବେ ଯେ ପ୍ରକୃତରେ ଭାବେ କେଉଁଠି କ'ଣ ସମସ୍ୟା ରହିଛି। ତା ସହିତ କେବଳ ସମସ୍ୟା ନୁହେଁ, କେବଳ ଦୁଃଖ ନୁହେଁ ବା ଅସୁବିଧା ନୁହେଁ, ତା ସହିତ ଯୁବ ପ୍ରତିଭା ଯେଉଁମାନଙ୍କର ଆବଶ୍ୟକତା ରହିଛି ଆମ ସମାଜକୁ, ସମାଜକୁ ଆଗେଇ ନେବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବ ଅର୍ଗସ୍, ସେମାନଙ୍କୁ ଅହରହ ସାମ୍ନାକୁ ଆଣିବ। ତା ସହିତ କିଛି ଲୁକାୟିତ ପ୍ରତିଭା ମଧ୍ୟ ଅଛନ୍ତି ଯେଉଁମାନଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ରାଜ୍ୟବାସୀ ଅବଗତ ନାହାନ୍ତି, ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବ, କାରଣ ସେମାନଙ୍କ ଦ୍ୱାରା ଅନେକ ସାମାଜିକ ସଂଗଠନ ସ୍ମୃତି ମଧ୍ୟ ଅଛି, ସ୍ମୃତି ଅଛି ଏବଂ ତା ସହିତ ସାମାଜିକ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ କି ଅହରହ ଉଦ୍ୟମ କରୁଛନ୍ତି ସମାଜର ଉନ୍ନତି ପାଇଁ, ସେମାନଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମର ଆଖି ପଡ଼ିନାହିଁ ବା ସେମାନଙ୍କୁ ସାମ୍ନାକୁ ଏପର୍ଯ୍ୟନ୍ତ ସେତିକି ମାତ୍ରାରେ ପ୍ରାୟୋରିଟି ଦିଆଯାଇ ନାହିଁ, କିନ୍ତୁ ଅର୍ଗସ୍ ଏହା କରିବ। ବିଲକୁଲ ପ୍ରଶ୍ନ ମଧ୍ୟ ଦର୍ଶକମାନେ ପଚାରିଥିଲେ ଯେ ଯେତେବେଳେ ଅର୍ଗସ୍ ସାମ୍ନାକୁ ଆସିଲା, ଅର୍ଗସ୍ ଆଜିର ଦିନକୁ କାହିଁକି ବାଛିଲା ଇନାଗୁରେସନ ପାଇଁ? ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ 3 ବର୍ଷ ତଳେ ଯେତେବେଳେ ଅର୍ଗସ୍ ଡିଜିଟାଲ ମାଧ୍ୟମରେ ପ୍ରଥମେ ଆପଣଙ୍କ ପାଖକୁ ଆସିଥିଲା, ତିଥି ଥିଲା ଅକ୍ଷୟ ତୃତୀୟା ଏବଂ ଆଜି ବି ଅକ୍ଷୟ ତୃତୀୟା। ଓଡ଼ିଆ ସଂସ୍କୃତିରେ, ଓଡ଼ିଆ ପରମ୍ପରାରେ, ଓଡ଼ିଆ ସ୍ୱାଭିମାନ ଆତ୍ମ ପରିଚୟ ପାଇଁ ଏହାଠୁ ବଡ଼ ଅଧିକ ଭଲ ଦିନ ଆଉ ନଥାଇପାରେ, ଏହାଠୁ ବଡ଼ ଅଧିକ ପବିତ୍ର ଦିନ ଆଉ ନଥାଇପାରେ, କାରଣ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଏଉଠୁ ଅନୁକୂଳ ହୋଇଥାଏ। ଯେତେବେଳେ ରଥଯାତ୍ରା ଏବଂ ଶ୍ରୀଜଗନ୍ନାଥ, ଓଡ଼ିଆ ସଂସ୍କୃତି ଯାହା ପାଇଁ ଆମର ଅସ୍ତିତ୍ୱ ରହିଛି, ସେଇ ଦିନକୁ ଯଦି ଆମେ ବାଛିବା ତ ଏହାଠୁ ବଡ଼ ଦିନ ଆଉ କ'ଣ ଥାଇପାରେ ନା କ'ଣ? ବିଲକୁଲ, ରଥଯାତ୍ରା ପାଇଁ ଆଜିଠାରୁ ରଥ ଅନୁକୂଳ ମଧ୍ୟ କରାଯାଏ, ବଡ଼ ପର୍ବ କୁହାଯାଏ ଅକ୍ଷୟ ତୃତୀୟା, ଏବଂ ତା ସହିତ କେବଳ ରଥଯାତ୍ରା ପାଇଁ ଅନୁକୂଳ କରାଯାଏ ନାହିଁ, ଚାଷୀ ପୁଅ, ଯାହାକି ଚାଷୀ ପୁଅକୁ ଓଡ଼ିଆ ସଂସ୍କୃତିର, ଓଡ଼ିଆ ପ୍ରାଣକେନ୍ଦ୍ରର ମେରୁଦଣ୍ଡ କୁହାଯାଏ, ଚାଷୀ ପୁଅ ଆଜିଠାରୁ ଅକ୍ଷିମୁଠି ଅନୁକୂଳ କରେ, ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ କରେ। ଠିକ୍ ସେହିଭଳି ଭାବେ ଅର୍ଗସ୍ ଆଜିଠାରୁ ସାଟେଲାଇଟ୍ରେ ଆସିଛି ଏବଂ ଏହା ମଧ୍ୟ ଲକ୍ଷ୍ୟ ରଖିଛି ଯେ କେଉଁଭଳି ଭାବେ ମୌଳିକ ସୁବିଧାକୁ ସାମ୍ନାକୁ ଆମେ ଆଣିବୁ, ମୌଳିକ ସମସ୍ୟାକୁ ସାମ୍ନାକୁ ଆଣିବୁ, ପ୍ରତ୍ୟେକ ଲୋକ ଏ ଟୁ ଜେଡ୍ ପର୍ଯ୍ୟନ୍ତ। ଯେଉଁଭଳି ଭାବେ ଦୁର୍ଗାଶିଷ ମଧ୍ୟ କହୁଥିଲେ ଯେ ବିକାଶର ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଅର୍ଗସ୍ ପହଞ୍ଚିବ, ସେମାନଙ୍କ ସମସ୍ୟାକୁ ସମାଜର ସାମ୍ନାକୁ ଆଣିବ, ସେମାନଙ୍କ ସମସ୍ୟାକୁ ନେଇ ପ୍ରଶାସନ ପାଖରେ ପହଞ୍ଚିବ, ବ୍ୟବସ୍ଥା ପାଖରେ ପହଞ୍ଚିବ, ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବ ଏବଂ ସରକାରଙ୍କୁ ପ୍ରଶ୍ନ ମଧ୍ୟ କରାଯିବ ଯେ କ'ଣ ପାଇଁ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କୁ ମୌଳିକ ସୁବିଧା ମିଳିନାହିଁ। ସ୍ମୃତି, ଏହା ମଧ୍ୟ ଆପଣ ଜାଣିଥିବେ ଯେ ଅର୍ଗସ୍କୁ ନେଇକି ଅନେକ ଆଲୋଚନା ମଧ୍ୟ କରାଯାଏ, ଅନେକ ସମୟରେ ଆମେ ସମାଲୋଚନା ମଧ୍ୟ ଶିକାର ହୋଇଛୁ ଏବଂ ଅନେକ ଲୋକ ଅନେକ କଥା ଟାହିଟାପରା କରନ୍ତି, କିନ୍ତୁ ଆମର ଯାହା ମୂଳ ଲକ୍ଷ୍ୟ ଥିଲା ସେ ଯେକୌଣସି ଦଳ ବଳ ନିର୍ବିଶେଷରେ, ମତ ନିର୍ବିଶେଷରେ ଯେକୌଣସି ଲୋକ ହୋଇଥାନ୍ତୁ ପଛେ, ଯଦି ସେ କୌଣସି ଅସୁବିଧାରେ ଅଛି, ସମସ୍ୟା ଭିତରେ ଅଛି ଏବଂ ତାକୁ ମିଡ଼ିଆ ସପୋର୍ଟ ଦରକାର ବା ଗଣମାଧ୍ୟମର ସହାୟତା ଦରକାର, ଅର୍ଗସ୍ ଡିଜିଟାଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚିଥିଲା।
ଆଲୋଚନାର କଥା କହିଲେ ଅର୍ଗସ ବୋଧେ ଗୋଟିଏ ଚ୍ୟାନେଲ ନିଶ୍ଚିତ ଭାବରେ ଯିଏ ଉତ୍ତରଦାୟୀ ରହିଛି ପ୍ରତ୍ୟେକ ସମାଲୋଚନାର ଉତ୍ତର ରଖିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ଆଗକୁ ମଧ୍ୟ ଜାରି ରହିବ ଅର୍ଗସ ଯାତ୍ରା ଆଉ ସଂଘର୍ଷ ସମ୍ପର୍କିତ ଖବର। କିନ୍ତୁ ମାଧୁରୀଙ୍କ ପାଖକୁ ଯିବା ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି ଏବଂ କେତେ ଉତ୍ସାହ କେତେ ଉଦ୍ଦୀପନା ଆଜି ସମସ୍ତଙ୍କ ଭିତରେ ସେ ବାବଦରେ ଜଣେଇବେ ମାଧୁରୀ। ତେବେ ସ୍ମୃତିଲଗ୍ନ ଯୋଉ କଥା କହୁଥିଲେ ଆଜି ଆପଣ ଖୁସି ମୁଁ ଖୁସି ଆଉ ପୁରା ଅର୍ଗସ ପରିବାର ଆଜି ଖୁସି ଅଛନ୍ତି କାହିଁକି ନା ଆଜି ଇଏ ହେଉଛି ଆମ ପାଇଁ ବଡ଼ ଦିନ ଆଉ ଇଏ ବଡ଼ ଦିନରେ ଆମ ସହିତ ଅନେକ ବଡ଼ ବଡ଼ ଲୋକମାନେ ଆଜି ସାମିଲ ହୋଇଛନ୍ତି। ଏସବୁ ଭିତରେ ଆଜି ଅର୍ଗସର ଶୁଭ ଉଦ୍ଘାଟନ ହୋଇଛି ସାଟେଲାଇଟ୍ରେ। ଯେତେବେଳେ କି ଆପଣ ଦେଖୁଥିଲେ ବିଗତ 3 ବର୍ଷ ଧରି ଆମେ ଆପଣଙ୍କ ମୋବାଇଲରେ ଥିଲୁ ଆଉ ମୋବାଇଲର ସୋସିଆଲ ମିଡ଼ିଆରୁ ଆଜି ଆପଣଙ୍କ ଘରେ ଘରେ ଟିଭି ପରଦାରେ ପହଞ୍ଚିଛୁ। ହୁଏତ ବୋଧହୁଏ ଏ ଖୁସି ଆଜି ମୁଁ କହୁଛି କାହିଁକି ନା 3 ବର୍ଷ ଯେବେ ଆରମ୍ଭ ହୋଇଥିଲା ସେବେଠୁ ମୁଁ ଅର୍ଗସରେ ରହିଛି ଆଉ ଆଜି ଯେତେବେଳେ ଟିଭି ପରଦାରେ ଆମେ ଆପଣଙ୍କ ନିକଟରେ ଘରେ ଘରେ ପହଞ୍ଚୁଛୁ ତ କେଉଁଠି ନା କେଉଁଠି ଖୁସି ତ ସମସ୍ତେ ଜାହିର କରୁଛନ୍ତି। ତ ଇଏ ଦେଖୁଛନ୍ତି ମୁଁ ନ୍ୟୁଜ୍ ରୁମ୍ରେ ରହିଛି, ଯେମିତିକି ଆପଣ କହିଲେ ସ୍ମୃତିଲଗ୍ନ ମୋ ସହଯୋଗୀ ଥିଲେ, ନ୍ୟୁଜ୍ ରୁମ୍ର ଚିତ୍ର ଆପଣମାନେ ଦେଖୁଛନ୍ତି। ନ୍ୟୁଜ୍ ରୁମ୍ରେ ଯେତେବେଳେ କଥା ଆସେ ଯେ ନ୍ୟୁଜ୍ ଆସେ ଯେତେବେଳେ ଅର୍ଥାତ୍ ଆସେ ତ ଭିନ୍ନ ଦିଗ ଦେଇ, କିନ୍ତୁ କେଉଁଠାକୁ ଆସେ ସିଏ ହେଉଛି ଆଉଟପୁଟ୍ ଥାଏ। ଅର୍ଥାତ୍ ଯେତେବେଳେ ଆଉଟପୁଟ୍କୁ ଆସିଥାଏ ତା ପୂର୍ବରୁ ଆମ ପରିବାର ଯିଏ ମୁଖିଆ ରହିଛନ୍ତି, କାହିଁକିନା ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ କି ମୁଖିଆ ପରିବାର ମୁଖିଆଙ୍କର ଯେତେବେଳେ ସମସ୍ତଙ୍କର ତ ଆଶୀର୍ବାଦ ରହିଥାଏ, କିନ୍ତୁ ପରିବାର ମୁଖିଆ ଯେତେବେଳେ ଆଶୀର୍ବାଦ କରିଥାନ୍ତି ଆଉ ମୁଁ କହିବି ମୋ କଥା ଯେ ମୋତେ କେବେ ଏଠାରେ ଗୋଟେ ଏମ୍ପ୍ଲୟ ଭାବରେ ଫିଲ୍ କେବେ ବି ମୋତେ ହୋଇନାହିଁ ଗୋଟେ ଏମ୍ପ୍ଲୟ ଭାବରେ, କାହିଁକିନା ଆମର ଯିଏ ମୁଖ୍ୟ ରହିଛନ୍ତି ମୋ ପରିବାର ଯିଏ ମୁଖ୍ୟ ରହିଛନ୍ତି ସେ କେବେ ମୋତେ କର୍ମଚାରୀ ଭାବେ ସେ ଦେଖିନାହାନ୍ତି ଆଉ ସବୁବେଳେ ଆମେ ମିଳିମିଶି ଏକାଠି ହୋଇ ଆଜି କାମ କରିଛୁ, କେବଳ ଲୋକଙ୍କ ସମସ୍ୟା ଦେଖିଛୁ ବା ଲୋକଙ୍କ ପାଇଁ ଆମେ କାମ କରିଛୁ। ମୋ ସହିତ ମୋ ମୁଖ୍ୟ ସମ୍ପାଦକ ଅର୍ଗସର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଜେନା ଏବଂ ଆମ ପରିବାରର ମୁଖିଆ ଯୋଡ଼ି ହୋଇ ରହିଛନ୍ତି। ସାର୍ ଆପଣଙ୍କ ତ ଆଶୀର୍ବାଦ ରହିଛି, ମୋ କଥା ମୁଁ କହିବି ଯେ ମୋତେ କେବେ ଗୋଟେ ଏମ୍ପ୍ଲୟ ଭାବେ ଗୋଟେ କର୍ମଚାରୀ ଭାବେ ମୋତେ ଫିଲ୍ ହେଇନି। ମୁଁ 3 ବର୍ଷ ଏବେ ଏଠି କାମ କରିଛି କିନ୍ତୁ ଆଜି ଏତେ କଥା କହୁଛୁ ଆମେ ଏତେ ନ୍ୟୁଜ୍ରେ କେତେ କଥା କହୁଛୁ କିନ୍ତୁ ଆଜି ମୋ ପାଟିରେ ଶବ୍ଦ ନାହିଁ। ସାର୍ ମାଧୁରୀ, ଅର୍ଗସ ଆରମ୍ଭ ଦିନରୁ ତମେ ଅଛ, ଖବର ଆମର ପ୍ରତିବଦ୍ଧତା, ଗଣମାଧ୍ୟମଟା ଲୋକଙ୍କ ପାଇଁ ଠିଆ ହେବା ଉଚିତ। ଯେତେବେଳେ ଡିଜିଟାଲ ଅର୍ଗସର ଆରମ୍ଭ ହେଲା ମୋର ମନେ ଅଛି ତମେ ବୋଧହୁଏ ଜର୍ଣ୍ଣାଲିଜିମ୍ ପାସ୍ କରିନଥିଲ, ଏଇଭଳିଆ 30-35 ପିଲା ଯେଉଁମାନେ କେବେ କେଉଁଠି କାମ କରିନାହାନ୍ତି ପ୍ରଥମ ଥର ଅର୍ଗସରେ କାମ କରିବାକୁ ଆରମ୍ଭ କଲେ, ସେମାନଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚେଷ୍ଟା କରିଥିଲି। ମୋର ଅନୁଭବ ଆଧାରରେ ମୁଁ ଆଜି ଦିନରେ 25 ବର୍ଷ ସାମ୍ବାଦିକତା କରିସାରିଛି, ଏ 25 ବର୍ଷର 10 ବର୍ଷ ମୁଁ ଓଡ଼ିଶାର ଗାଁ ଗଣ୍ଡାକୁ ବୁଲିଛି, ଲୋକ ସମସ୍ୟାକୁ ଦେଖିଛି। ପରବର୍ତ୍ତୀ ସମୟରେ ମୁଁ ଅନେକ ବଡ଼ ମିଡ଼ିଆ ସାଙ୍ଗରେ କାମ କରିଛି, କିନ୍ତୁ ମୋ ମନରେ ଅର୍ଗସ ଆରମ୍ଭ କରିବା ପର୍ଯ୍ୟନ୍ତ ଗୋଟିଏ ଦୁଃଖ ଥିଲା, ମୁଁ ଯାହା ଚାହୁଁଛି ତାକୁ ମୁଁ ଚଲେଇ ପାରୁନାହିଁ, କାରଣ ଗଣମାଧ୍ୟମର ଗୋଟିଏ ଆଜେଣ୍ଡା ଅଛି, ସେମାନଙ୍କୁ ଧରିକି ଆଗକୁ ବଢ଼ିବା ପାଇଁ ଚାଲିବ। ମୁଁ ଯେତେବେଳେ ଅର୍ଗସ ଆରମ୍ଭ କଲି ସେତେବେଳେ ମାଧୁରୀ ମୋ ପାଖରେ କିଛି ଆଜେଣ୍ଡା ନଥିଲା, ଆଜେଣ୍ଡା ଗୋଟିଏ ଥିଲା, ଓଡ଼ିଆ ଲୋକଙ୍କର କଥା ଯେଉଁ ସ୍ୱରକୁ ଚପେଇ ଦିଆଯାଉଛି, ଯେଉଁ ସ୍ୱରକୁ ଦବେଇ ଦିଆଯାଉଛି, ସେ ସ୍ୱରକୁ ଆଉ ଚପେଇ ଦିଆଯାଇପାରିବ ନାହିଁ। ଆମେ ଅର୍ଗସ ମାଧ୍ୟମରେ ସେହି ଲୋକମାନଙ୍କୁ ତାଙ୍କର ଦୁଃଖକୁ ତାଙ୍କର କଷ୍ଟକୁ ହୃଦୟରେ ଅନୁଭବ କରିକି ଦେଖେଇବୁ। ମୋ ସାଙ୍ଗରେ ତମ ଭଳିଆ ଯେଉଁମାନେ କାମ ଆରମ୍ଭ କଲେ, ସେ ଦିବ୍ୟ ହଉ, ସେ ପ୍ରଦୀପ୍ତ ହଉ, ସେ ସନ୍ତୋଷ ହଉ, ସେ ରୋଶନ ହଉ, ତମେମାନେ ବି ନ୍ୟୁଜ୍ ରୁମ୍ରେ ଅନେକ ପ୍ରଥମେ କାମ ଆରମ୍ଭ କରିଲ, ସେମାନେ ତମେମାନେ ଲୋକଙ୍କ ସମସ୍ୟା ପାଇଁ ଯେତେବେଳେ ଗଲେ ବିରକ୍ତ ହେବାର ସମ୍ଭାବନା ଅଛି। ଏଇ ସିଚୁଏସନ୍ ଆସିଛି, ମୋତେ ଆମ ପ୍ରତିନିଧି କହିଛି ସାର୍ ସେଠି ଗଣ୍ଡଗୋଳ ହେଲାଣି, ଗୋଟେ ଲୋକମାନେ ସେଠି କିଛି ହେଇପାରେ, କ'ଣ କରିବା। ମୁଁ ତାଙ୍କୁ କହିଛି ଯଦି ମୁଁ ଯଦି ସେ ଜାଗାରେ ଥାନ୍ତି, ମୁଁ ସେ ସ୍ପଟକୁ ଯାଇଥାନ୍ତି, କ'ଣ ହେବ ଦେଖିବି। ନିଷ୍ପତ୍ତି ତମେ ନିଅ, ଯେତେବେଳେ କିଛି କରିବାକୁ ପଡ଼େ ନିଜ ଉପରେ ରିସ୍କ ନେବା ପାଇଁ ପଡ଼େ। ମୁଁ ମୋ ପାଠ ସରେଇଲି, ପରୀକ୍ଷା ଦେବାକୁ ତ ଯାଇନି, ଉଦ୍ଦେଶ୍ୟ ଥିଲା କିଛି ଲୋକଙ୍କ ପାଇଁ ଭଲ କରିବା। ଭଗବାନ
ଗଣମାଧ୍ୟମରେ କାମ କରିବାର ସୁଯୋଗ ଦେଲେ, ଆଉ ଯେତେବେଳେ ଗଣମାଧ୍ୟମରେ ସୁଯୋଗ ଦେଲେ ଭଲ କାମ କରିଲୁ, ଅନେକ ସହଯାତ୍ରୀ ରାସ୍ତାରେ ମିଳିଲେ, ଅନେକ ଲୋକ ଶୁଭେଚ୍ଛା ଦେବାକୁ ମିଳିଲେ, ଆଶୀର୍ବାଦ କରିବାକୁ ମିଳିଲେ, ସାହାଯ୍ୟ କରିବାକୁ ମିଳିଲେ, ତାର ପ୍ରତିଛବି ଆଜି ଏତେ ବଡ଼ ଅର୍ଗସର ରୂପ ନେଇଛି। ଗୋଟିଏ କଥା ମାଧୁରୀ, ମୁଁ ତମ ମାଧ୍ୟମରେ ଅର୍ଗସରେ ଯେତେ ଲୋକ କାମ କରୁଛନ୍ତି ବାରମ୍ବାର କହିଛି, ଆମ ଦର୍ଶକମାନଙ୍କ ସହିତ ବି ମୋର ମତକୁ ସେୟାର କରିବା ପାଇଁ ଚାହୁଁଛି। ଆମେ ଯେଉଁମାନେ ଅର୍ଗସ ନ୍ୟୁଜ୍ ରୁମ୍ରେ ଅଛୁ, ଆମେ ସମସ୍ତେ ଆମ କାମ ପାଇଁ କମିଟେଡ଼, ଆଉ ମୋ ପାଇଁ ରେଜଲ୍ଟ କ'ଣ ହେଲା ମୁଁ ଆଦୌ ଚିନ୍ତିତ ନୁହେଁ। ଲୋକ ଦେଖିଲେ ଲୋକ ନ ଦେଖିଲେ ଇଏ ମୋତେ ବିଲକୁଲ ଚିନ୍ତିତ କରେନି। ରେଜଲ୍ଟ କ'ଣ ହେଲା, ପ୍ରଡକ୍ଟ କ'ଣ ହେଲା, ଇଏ ମୋ ପାଇଁ ଗୋଟିଏ ମିନିଟ୍ ପାଇଁ ଚିନ୍ତାର ବିଷୟ ହେଇନି। ଆମ ସାଙ୍ଗରେ କାମ କରୁଥିବା ଲୋକମାନଙ୍କର ବିଫଳତାକୁ ମୁଁ ଡେ ଇନ୍ ଡେ ଆଉଟ୍ ଏନ୍ଜୟ କରିଛି, କାରଣ ଯେଉଁ ଉଦ୍ୟମ ନିଷ୍ଠାର ସହିତ କରାଯାଏ, ନିଷ୍ଠାପରତାର ସହିତ କରାଯାଏ, ସଫଳ ବା ବିଫଳ ହେଲା ସେଥିରେ ଏତେ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଯଦି ଆମର ରାସ୍ତା ଠିକ୍ ଅଛି, ଯଦି ଆମେ ନିଷ୍ଠାର ସହିତ କରୁଛୁ, ଯଦି ଆମେ ସାଧାରଣ ଲୋକଙ୍କ ପାଇଁ କମିଟେଡ଼ ଅଛୁ, ଆମେ ସଫଳ ଦିନେ ନା ଦିନେ ହେବୁ, ଆଜି ନହେଲେ କାଲି। ମାଧୁରୀ, ଗୋଟିଏ କଥା ମୁଁ ସବୁବେଳେ କହିଛି, ଯେ କାମର ଫଳ କ'ଣ ହେଲା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ ଯେଉଁମାନେ କାମ କରୁଛେ ଆମର ଶତକଡ଼ା 100% ଦେଉଛୁ ନା ନାହିଁ। ମୁଁ ତ ମାନେ ନିଶ୍ଚିତ ସହିତ କହିପାରିବି, ଗତ 25 ବର୍ଷର ମୋ କ୍ୟାରିଅରରେ, 20 ବର୍ଷର ମୋର ବୈବାହିକ ଜୀବନରେ ମୁଁ ଅନେକ ବୋଧେ 70% ଦିନ ଏମିତି ଥିବ ଗତ 20 ବର୍ଷ ଭିତରେ ମୋର ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ମୋ ଅଫିସରେ ଥିବ, ମୋ ଘର ସହିତ, ମୋ ପରିବାର ସହିତ ଯେତିକି ସମ୍ପର୍କ, ଲୋକଙ୍କ କଜ୍ ପାଇଁ ମୋର କମିଟମେଣ୍ଟ ତାଠୁ ଅଧିକ। ମୋ ସାଙ୍ଗରେ କାମ କରୁଥିବା ଛୁଆମାନଙ୍କ ପାଇଁ ମୋ ମନର ଶ୍ରଦ୍ଧା ତାଠୁ ଅଧିକ। ମୁଁ ଜାଣିଛି ଯେତେବେଳେ ହୃଦୟର ସହିତ, ନିଷ୍ଠାର ସହିତ, ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିକି ଖୋଲା ଦିଲରେ କାମ କରାଯାଏ, ସେ କାମ ସଫଳ ହୁଏ ହିଁ ହୁଏ। ମୁଁ ନିଶ୍ଚିତ, ଆପଣମାନେ, ତମେମାନେ ଯେଉଁମାନେ ଏଠି କାମ କରୁଛ, ସମସ୍ତେ ଯଦି ନିଜକୁ କାମ ପାଇଁ ଡେଡିକେଟ୍ କରିବ, କାମ ମାନେ ଗଣମାଧ୍ୟମ ବରାଦି ହେଇଛି, ଗଣମାଧ୍ୟମର ଆଜେଣ୍ଡା ହେଇଛି, ମତ ତ ରହିବ, ପ୍ରତିପକ୍ଷ ତ ରହିବ, ପ୍ରତିମତ ତ ରହିବ, କିନ୍ତୁ ଆମେ ଯେଉଁମାନେ ଅର୍ଗସରେ କାମ କରୁଛୁ, ଆମର ନିଷ୍ଠା ଓଡ଼ିଆ ସ୍ୱାଭିମାନ ସାଙ୍ଗରେ, ଓଡ଼ିଆ ଅସ୍ମିତା ସାଙ୍ଗରେ, ଆମର ନିଷ୍ଠା ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ, ଆମର ନିଷ୍ଠା ଓଡ଼ିଶା ଲୋକଙ୍କ କଥାକୁ, ଓଡ଼ିଶା ଲୋକଙ୍କର ବିକାଶକୁ ଆଗକୁ ନେବା ପାଇଁ, ଯାହା ତ୍ୟାଗ କରିବା ପାଇଁ ପଡ଼ିବ, ଯେତେ ପରିଶ୍ରମ କରିବା ପାଇଁ ପଡ଼ିବ ତାକୁ କରିବା। ହଁ, ଏକଥା ମୁଁ ନିଶ୍ଚିତ, ଆମେ କାମ କରିଲେ ଆମ ଘର ଚାଲିବ, ଆମ ଘରେ ଡାଲି ଚାଉଳ ସେତିକି ବେଳେ କିଣା ହେବ, ଆମେ କାମ କରିଲେ ରୋଜଗାର କରିଲେ, ଇଏ ଗୋଟିଏ ବ୍ୟବସାୟିକ ମଡ଼େଲ, ଇଏ ଲୋକ ଦେଖିଲେ ବ୍ୟବସାୟ ତା ରାସ୍ତାରେ ହେଇଯିବ। ମୁଁ ବ୍ୟବସାୟୀ ନୁହେଁ, ମୁଁ ଗୋଟିଏ କଥା ବୁଝିଛି, ଲୋକଙ୍କ ସ୍ୱାର୍ଥରେ ଯଦି ଆମେ ଠିଆ ହେବା, ଲୋକ ଆମକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ଆସିବେ। କିଛି ଜରୁରୀ ନାହିଁ, ଯେତେବେଳେ ରାମଚନ୍ଦ୍ର ଯୁଦ୍ଧ କରିବାକୁ ଗଲେ, ସେତେବେଳେ ଯୁଦ୍ଧରେ ସମାଜ ତାଙ୍କ ସହିତ ଠିଆ ହୋଇନଥିଲା, ରାମଚନ୍ଦ୍ରଙ୍କ ସାଙ୍ଗରେ ମାଙ୍କଡ଼ ଆଉ ଭାଲୁ ଠିଆ ହୋଇଥିଲେ। ମାଙ୍କଡ଼ ଆଉ ଭାଲୁକୁ ଧରିକି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ରାମ ସେତୁ ବନେଇଲେ, ଅତି ପ୍ରତାପୀ ରାବଣକୁ ନିଧନ କଲେ, ଆଉ ଶେଷରେ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିଅସି। ଆମେ ଯେଉଁମାନେ ଅର୍ଗସରେ କାମ କରୁଛୁ, ଆମେ ସମାଜ ସଂସ୍କାରକ ବଡ଼ ପରିବର୍ତ୍ତନ କରିଦେବୁ, ଏ ଅହଂକାରରେ ଆମେ ନାହୁଁ, କିନ୍ତୁ ସମାଜର ଲୋକ ହିସାବରେ ଆମ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ମହାପ୍ରଭୁଙ୍କ ସେତୁ ବନ୍ଧରେ କିଛି ନହେଲେ ମଧ୍ୟ ଆମେ ଗୁଣ୍ଡୁଚି ମୂଷାର ଭୂମିକାରେ
ବାଲି ଝାଡ଼ି ପାରିବୁ। ଆଉ ଆମର ପୁରସ୍କାର ସେତିକି ବେଳେ ହେବ ଯେତେବେଳେ 4.5 କୋଟି ଓଡ଼ିଆ ଲୋକ, ମୁଁ ଆଉ ଥରେ କହୁଛି 4.5 କୋଟି ଓଡ଼ିଆ ଲୋକ, କେହି ଗୋଟିଏ ଲୋକ ଓଡ଼ିଆ ସେଥିରୁ ବାଦ ପଡ଼ିନାହାନ୍ତି। ସିଏ ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ, ସାରା ବିଶ୍ୱରେ ଥାଆନ୍ତୁ, ଆମେ ଟେକ୍ନୋଲୋଜି ମାଧ୍ୟମରେ ତ ଯୋଡ଼ି ହୋଇପାରିବା ଓଡ଼ିଶାକୁ ବିଶ୍ୱର। ମୁଁ ଆଉ ଥରେ କହୁଛି, ଓଡ଼ିଶାକୁ ବିଶ୍ୱର 1 ନମ୍ବର ପ୍ରଗତିର ଭୂଖଣ୍ଡ ଭାବରେ ଉପସ୍ଥାପିତ କରିବା ପାଇଁ ଆମ ପାଖରେ ସବୁ ଉପାଦାନ ଅଛି। ମହାପ୍ରଭୁ ଜଗନ୍ନାଥ ଆମକୁ ଅମାପ ଖଣିଜ ସମ୍ପଦ ଦେଇଛନ୍ତି, ଭାରତରେ କେଉଁଠି ନାହିଁ। ଆଜି କରୋନାର ଯୁଦ୍ଧ ଚାଲିଛି, କରୋନାର ଯୁଦ୍ଧ ଯେତେବେଳେ ଚାଲିଛି, ସମଗ୍ର ଭାରତ ଯେତେବେଳେ ଅକ୍ସିଜେନ୍ ପାଇଁ ଅନଉଛି, ମହାପ୍ରଭୁ ଓଡ଼ିଶାରେ, ପୂର୍ବ ଭାରତରେ, ସେ ଝାଡ଼ଖଣ୍ଡ ହଉ, ସେ ଛତିଶଗଡ଼ ହଉ, ଏଇଠି ଅମାପ ଲୁହାପଥର ଦେଇଥିବା କାରଣରୁ ଇସ୍ପାତ ଶିଳ୍ପ ଗଢ଼ି ଉଠିଛି। ଆଉ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ଭର୍ତ୍ତି ହେଇକି ଦିଲ୍ଲୀ ଯାଉଛି ଗାଡ଼ି। ଏଇଥିପାଇଁ ଓଡ଼ିଶା ଉପରେ ନିର୍ଭରଶୀଳ ଦିଲ୍ଲୀ, ଓଡ଼ିଶା ପାଖରେ ପ୍ରାଚୁର୍ଯ୍ୟ ପ୍ରାକୃତିକ ସମ୍ପଦର ଅଛି। ଓଡ଼ିଶାର ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ସ୍ପଷ୍ଟତାର ସହିତ କହିବା ପାଇଁ ଚାହୁଁଛି, ଓଡ଼ିଶା 1 ନମ୍ବର ଭୂଖଣ୍ଡ ହୋଇପାରିବ ଅମାପ ପ୍ରାକୃତିକ ସମ୍ପଦ, ଅମାପ ଜଳ ସମ୍ପଦ। ଉତ୍ତରପ୍ରଦେଶ ପରେ କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ପଦ ଅଛି? ସେ ଓଡ଼ିଶାରେ ଅଛି। ଓଡ଼ିଶାର ଅମାପ ଜଙ୍ଗଲ ସମ୍ପଦ, ଇଏ ଓଡ଼ିଶାର ଜଙ୍ଗଲ ସମ୍ପଦ। ଆମର ଆଉ 480 କିଲୋମିଟରର ଲମ୍ବା କୋଷ୍ଟାଲ ହାଇୱେ, ଇଏ ସବୁ ଓଡ଼ିଶାର ସମ୍ପଦ। ଯଦି ଆମେ ଓଡ଼ିଶାକୁ ଦେଖିବା ବିଶ୍ୱର ମାନଚିତ୍ରରେ, ଓଡ଼ିଆର ସାଧବ ପୁଅ ବାଲି ସୁମାତ୍ରାକୁ ଯାଇକି, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିକୁ ଯାଇକି, ଇଏ ଗପ ନୁହେଁ ଓଡ଼ିଶାକୁ ପ୍ରାଚୁର୍ଯ୍ୟ ଆଣିଥିଲା। ଓଡ଼ିଶା ପାଖରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି। କିନ୍ତୁ ଗୋଟିଏ କଥା ମାଧୁରୀ ମୁଁ କହିପାରିବି ନିଶ୍ଚିତତାର ସହିତ, ଆମର ଅପାରଗତାକୁ ଓଢ଼ଣି ଢାଙ୍କିକି ଆମକୁ ସାହାଯ୍ୟ କଲେନି, ଆମେ କରିପାରିଲୁନି, ଇଏ ବିଶ୍ୱାସରେ ବୋଧ ହୁଏ ନୂଆ ଓଡ଼ିଶାର ନୂଆ ପିଢ଼ି ବିଶ୍ୱାସ କରୁନାହିଁ। ନୂଆ ଓଡ଼ିଶାର ନୂଆ ପିଢ଼ି ପୁରୁଷାର୍ଥ କରିବା ପାଇଁ ଚାହୁଁଛି, ନୂଆ ଓଡ଼ିଶାର ନୂଆ ପିଢ଼ି ବିକାଶର ନୂଆ ରାସ୍ତା ଖୋଲିବା ପାଇଁ ଚାହୁଁଛି, ନୂଆ ଓଡ଼ିଶାର ନୂଆ ପିଢ଼ି କାହାର ଦୟାର ପାତ୍ର ନ ହୋଇକି ନିଜ ପରିଶ୍ରମରେ, ନିଜ ଉଦ୍ୟମରେ, ନିଜେ ରୋଜଗାର କରିକି, ଚାକିର କରିବା ପାଇଁ ନାହିଁ, ରୋଜଗାର ସୃଷ୍ଟି କରିବା ପାଇଁ ସଂକଳ୍ପ ନେଇକି ବାହାରୁଛି। ଯେଉଁମାନେ ପୁରୁଷାର୍ଥ କରିବା ପାଇଁ ବାହାରିଛନ୍ତି, ଅପାରଗତାର ଓଢ଼ଣୀ ଢାଙ୍କିକି ଅନ୍ୟ ଉପରେ ଦୋଷ ଲଦିକି ନିଜକୁ ମୁକ୍ତ କରିବା ପାଇଁ ଚାହୁଁଥିବା ବର୍ଗ ସହିତ ଅର୍ଗସର ମତଭେଦ ରହିବ। ଗଣତନ୍ତ୍ରରେ ମତଭେଦ କିଛି ଅପରାଧର ବିଷୟ ନୁହେଁ। ଆମେ ପରିଶ୍ରମୀ ମେହନତି ଓଡ଼ିଶାର ବନ୍ଧୁ ହବୁ, ମେହନତି ଓଡ଼ିଶାର କଥାକୁ ଯେଉଁମାନେ ନୂଆ ମଡେଲ ତିଆରି କରୁଛନ୍ତି ତାକୁ ଆଗକୁ ନେବା ପାଇଁ ଇଏ ଆମର ପ୍ରତିବଦ୍ଧତା ହେବ। ନିହାତି ଭାବେ ସାର୍, ଇଏ ଆମର ପ୍ରତିବଦ୍ଧତା ହେବ। କିନ୍ତୁ ଆଜିର ଏଭଳି ଖୁସିର ଦିନରେ ଆଜି ଆମ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଉଦ୍ଘାଟନ କଲେ ଏବଂ ସିଏ ଯାହା କହିଲେ ଟିକେ ଦର୍ଶକମାନଙ୍କୁ କହିଲେ। ଦେଖନ୍ତୁ ମ୍ୟାଡ଼ାମ, ଜଣେ ସବୁଠୁ ଶକ୍ତିଶାଳୀ ମହିଳା ଦେଶର, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସିଲେ, ଆମକୁ ଆଶୀର୍ବାଦ ଦେଲେ, ଆଉ ଓଡ଼ିଶାର ମହନୀୟତାକୁ ସିଏ ପ୍ରକାଶ କଲେ। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ନେଇକି ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଶକ୍ତି, କିଏ ଭାବୁଛି ଯେ ସମ୍ପନ୍ନତା କେବଳ ମ୍ୟାଟେରିଆଲରୁ ଆସେ ସେମିତି ନାହିଁ। ହୁଏତ ଗୁଜୁରାଟ ମ୍ୟାଟେରିଆଲି ଆଗକୁ ଯାଇଥାଇପାରେ, କର୍ଣ୍ଣାଟକ ଆଗକୁ ଯାଇଥାଇପାରେ, ମହାରାଷ୍ଟ୍ର ଆଗକୁ ଯାଇଥାଇପାରେ, କିନ୍ତୁ ମୁଁ ତଥ୍ୟ ଆଧାରରେ କହୁଛି, ଭାରତର ଯେତିକି ସର୍ବଭାରତୀୟ ପରୀକ୍ଷା ଅଛି ସେଠି ଗୁଜୁରାଟ ପିଲା ଭଲ କରୁଛନ୍ତି, କର୍ଣ୍ଣାଟକ ପିଲା ଭଲ କରୁଛନ୍ତି, ନା ଓଡ଼ିଆ ପିଲା ଭଲ କରୁଛନ୍ତି? ଓଡ଼ିଶାର ମୂଳ ଶକ୍ତି ଭୌତିକ ଶକ୍ତି ନୁହେଁ, ଓଡ଼ିଶାର ମୂଳ ଶକ୍ତି ହେଲା ଗରିବ ଓଡ଼ିଆ ଘର ପିଲାର ମେଧା ଶକ୍ତି। ଯଦି ଆମର ଗାଁ ସ୍କୁଲରେ ପଢ଼ୁଥିବା ପିଲା
ଅଲ୍ ଇଣ୍ଡିଆ ପରୀକ୍ଷାରେ ସବୁଠୁ ଭଲ କରୁଛି ତା ମାନେ ହେଉଛି ଓଡ଼ିଆ ଲୋକର ବୁଦ୍ଧି ସବୁଠୁ ଅଧିକା। ବୋଧହୁଏ ମ୍ୟାଡ଼ାମ ତାଙ୍କର ବକ୍ତବ୍ୟରେ ପ୍ରକାରାନ୍ତରେ ଓଡ଼ିଶାକୁ ଏଇଭଳିଆ କଥା କହିଛନ୍ତି ଆଉ ଆମକୁ ଉତ୍ସାହିତ କରିଛନ୍ତି। ମହିଳା ସଶକ୍ତିକରଣର ଗୋଟିଏ ବ୍ୟାଖ୍ୟା ମୁଁ ନିର୍ମଳା ମ୍ୟାଡ଼ାମଙ୍କ ଆଗରେ ଲକ୍ଷ୍ମୀ ପୁରାଣରୁ ଉଦ୍ଧୃତ କରିକି କହିଲି। ହୁଏତ ତାଙ୍କୁ ସେ ପ୍ରସଙ୍ଗ ଭଲ ଲାଗିଲା, ତାଙ୍କ ଭାଷଣରେ ମଧ୍ୟ ସେ ପ୍ରସଙ୍ଗକୁ ସେ ଉଲ୍ଲେଖ କଲେ। ଆମେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଆତ୍ମପରିଚୟ ଆଉ ଓଡ଼ିଶାର ଭବିଷ୍ୟତ ଆଉ ବିକାଶ ଏ ସାଙ୍ଗରେ ଯୋଡ଼ି ହେଇ ରହିବା, ଇଏ ମୋର ପ୍ରତିଶ୍ରୁତି। ଏ ପ୍ରତିଶ୍ରୁତି ସହିତ ଆମେ ତ ଆଗକୁ ବଢ଼ିବୁ। ବହୁତ ବହୁତ ଧନ୍ୟବାଦ ଜଣାଇବି, ଆମ ପରିବାର ମୁଖ୍ୟ ଥିଲେ ଆମ ସହିତ। ତେବେ ବର୍ତ୍ତମାନ ଆସନ୍ତୁ ଶୁଣିବା ଆମ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ କହିଥିଲେ ଆମକୁ ଯେତେବେଳେ ଉଦ୍ଘାଟନୀ ଅବସରରେ। Let me first bow my head with my heart's full to Mahaprabhu Jagannath. On this day, which is Akshaya Tritiya, which is very sacred, I'm very pleased to be here to launch a transitional growth upwards for Argus digital channel, which has been a successful digital channel till now, to now graduate up to become a satellite news channel. It is said, Naraseva hi Narayana Seva. So on Akshaya Tritiya, if we are talking about serving Lord Narayana, serving Prabhu Jagannath, there cannot be a better way of serving him than serving the human being. And in the information age that we are living today, serving the human is by giving the right information at the right time in a very balanced way and in the language of the people themselves. ଗଣମାଧ୍ୟମର ଭୂମିକା ସମ୍ପର୍କରେ, ଗଣମାଧ୍ୟମର ଦାୟିତ୍ୱ ସମ୍ପର୍କରେ ଯେତେବେଳେ ମ୍ୟାଡ଼ାମ ନିର୍ମଳା ସୀତାରମଣ ଆମକୁ କହୁଥିଲେ, କାରଣ ଅର୍ଗସ୍ର ଲୋକାର୍ପଣ ଉତ୍ସବରେ, ତ କିଛି ଚିତ୍ର ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ। ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଯେଉଁଠି ଆମ ପ୍ରତିନିଧିମାନେ ଅଛନ୍ତି, ଯେଭଳି ଭାବେ ସେମାନେ ଅଛନ୍ତି, ଆମ ଅନ୍ୟାନ୍ୟ ପ୍ରତିନିଧି ମଧ୍ୟ ଆମ ଆପଣଙ୍କ ପାଖରେ ଠିକ୍ ସେଭଳି ପହଞ୍ଚିବେ ଆପଣଙ୍କର ଗୋଟିଏ କଲ୍ ବା କୌଣସି ସମସ୍ୟା ସାମ୍ନାକୁ ଆସିଲେ। ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ଅଛନ୍ତି, ତାଙ୍କ ପାଖକୁ ନେଇ ଚାଲୁଛୁ। ଧନ୍ୟବାଦ ଅପୂର୍ବ, ଧନ୍ୟବାଦ ସ୍ମୃତି ଏବଂ ସମସ୍ତ ଟିମ୍କୁ ଶୁଭେଚ୍ଛା ଶୁଭକାମନା, କାରଣ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଯାହା ଆମେ କହୁଛେ, 3 ବର୍ଷ ପୂର୍ବେ ଯେତେବେଳେ ଅର୍ଗସ୍ ଆସିଥିଲା ଡିଜିଟାଲରେ ବା ୱେବ୍ରେ ଚାଲିଥିଲା, ଏବଂ 3 ବର୍ଷର ଦୀର୍ଘ ଯେଉଁ ଅପେକ୍ଷା ଥିଲା, ଆମେ ଶେଷରେ ସାଟେଲାଇଟ୍କୁ ଆସିଛେ ଏବଂ ସାଟେଲାଇଟ୍ରେ ଆଜି ଆମେ ଲୋକାର୍ପଣ ଉତ୍ସବ ଆମେ ପାଳନ କରୁଛେ, ଯେଉଁଠି ଯୋଗ ଦେଇଥିଲେ ମୁଖ୍ୟ ଅତିଥି ହିସାବରେ ଯଦି ଆମେ କହିବା ଭାରତର ସବୁଠୁ ପାୱାରଫୁଲ୍ ଓମେନ୍ ଯଦି ଆମେ କହିବା, ତାହେଲେ ସେ ହେଉଛନ୍ତି ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ଏବଂ ତା ସହିତ ମଧ୍ୟ ଆମ ସହିତ ରହିଥିଲେ ପ୍ରତିଭା ରାୟ, ଯିଏ ରହିଥିଲେ ପଦ୍ମଶ୍ରୀ ତଥା ଜ୍ଞାନପୀଠ ବିଜେତା, ଏବଂ ଆମ ସହିତ ରହିଥିଲେ ମଧ୍ୟ ପୂର୍ଣ୍ଣମାସୀ ଜାନି ପଦ୍ମଶ୍ରୀ ବିଜେତା ତଥା ଲେଖିକା ମଧ୍ୟ। କିନ୍ତୁ କଥା ଉଠୁଛି କି ଏବେ ବର୍ତ୍ତମାନ ଆମେ ଯେ ଖାଲି ୱେବ୍ରୁ ସାଟେଲାଇଟ୍କୁ ଆସିଲେ ତା ନୁହେଁ, ତା ସହିତ ଆମର ଦାୟିତ୍ୱ ବଢ଼ିଲା, ତା ସହିତ ଆମର ପ୍ରତିବଦ୍ଧତା ବି ବଢ଼ିଲା। କାରଣ ଯେମିତି ଆମ ସମ୍ପାଦକଙ୍କର ଆଭିମୁଖ୍ୟ କି ଲୋକ ଆମକୁ ସମାଲୋଚନା କରନ୍ତୁ, ସେଥିରେ ଆମର ଯାଏ ଆସେନି, ସମାଲୋଚନା କଲେ ହିଁ ଆମେ ତା ଦେହରେ ସୁଧାର ଆଣିବା ଏବଂ ଆଗକୁ ମଧ୍ୟ ବଢ଼ିବା, ତେଣୁ ସମାଲୋଚନା ହିଁ ଆମକୁ ବର୍ତ୍ତମାନ ଉପରକୁ ନେବ। ସେଥିପାଇଁ ମୁଁ କହୁଛି କି ଦାୟିତ୍ୱ ଏବଂ ପ୍ରତିବଦ୍ଧତା ବଢ଼ିଲା। ଏ ଦାୟିତ୍ୱ ପ୍ରତିବଦ୍ଧତା ଭିତରେ ଆମେ ମଧ୍ୟ ଟେକ୍ନୋଲୋଜିକୁ ବେଶୀ ୟୁଜ୍ କରୁଛେ, କାରଣ ଆମେ ଲୋକଙ୍କ ପାଖରେ ଯେଉଁ ନୂଆ ଉପକରଣ ରହିଛି ତା ମାଧ୍ୟମରେ ନ୍ୟୁଜ୍କୁ କେମିତି ପରିବେଷଣ କରାଯିବ, ସେଥିପାଇଁ ମଧ୍ୟ ଆମେ ଗୋଟେ ପ୍ରକାର ରିଭଲ୍ୟୁସନ୍ ଆଣିଛୁ। ଯେଉଁ ମିଡ଼ିଆ ରହିଛନ୍ତି, ହାଉସ୍ ରହିଛନ୍ତି ଓଡ଼ିଶାରେ, ନିହାତି ଭାବରେ ସମସ୍ତେ ହାଇ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଷ୍ଟୁଡ଼ିଓରୁ ନେଇ ମଧ୍ୟ ବିଭିନ୍ନ ଅଫିସ୍ର ଯେଉଁ ସ୍ଥାନ ଆମେ ଏଇଠି ଛିଡ଼ା ହିଁ ମଧ୍ୟ ନ୍ୟୁଜ୍ ରୁମ୍ ବା ଷ୍ଟୁଡ଼ିଓକୁ ନଯାଇ ମଧ୍ୟ ଏଠି ମଧ୍ୟ ଏକ ନ୍ୟୁଜ୍ ରୁମ୍ ସୃଷ୍ଟି କରିପାରୁଛୁ, ବାହାର ଷ୍ଟୁଡ଼ିଓ ବାହାରେ, ଯେଉଁଠିକି ଆମେ ଏଠି ସିଧା ପ୍ରସାରଣ ମଧ୍ୟ କରିପାରିବୁ। ଏବଂ ସବୁଠୁ ବଡ଼ କଥା ହେଉଛି ଅପୂର୍ବ ସ୍ମୃତି କି ଆମେ ଯେମିତି ସାର୍ କହୁଥିଲେ କି ଯେ ଆମ ସମ୍ପାଦକ କହୁଥିଲେ କି
ଯେତେବେଳେ ଅର୍ଗସ୍ ଆରମ୍ଭ ହୋଇଥିଲା ସେତେବେଳେ ବହୁତ ୟଙ୍ଗ ପିଲାଙ୍କୁ ନେଇକି ସଂସ୍ଥା ଆରମ୍ଭ ହୋଇଥିଲା କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ବ୍ରିଗେଡ୍ କ୍ରିଏଟ୍ କରାଯାଇଛି ୟଙ୍ଗ କୁହନ୍ତୁ ଫ୍ରେସର କୁହନ୍ତୁ ଏକ୍ସପିରିଏନ୍ସ କୁହନ୍ତୁ ସମସ୍ତେ ଏଠି ରହିଛନ୍ତି ଏବଂ ଟିମ୍କୁ ଆଗକୁ ନେବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ କାହା ଆଖିରେ ମଧ୍ୟ ବର୍ତ୍ତମାନ ଆଜି ଖୁସିର ଲୁହ ଦେଖିବାକୁ ମିଳିଛି କାରଣ ସମସ୍ତେ ଅପେକ୍ଷା କରିଥିଲେ ଆମ ସହିତ ମଧ୍ୟ ଆମର ବିଭିନ୍ନ ପ୍ରତିନିଧି ମଧ୍ୟ ଯୋଡ଼ିଯାଇଛନ୍ତି ଦେଖନ୍ତୁ ଆମ ସହିତ ବ୍ରହ୍ମପୁର ଯୋଡ଼ିଛନ୍ତି ପୀତାମ୍ବର ନାୟକ ପୀତାମ୍ବର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଆଜି ଅର୍ଗସ୍ର ଲୋକାର୍ପଣ ଦିବସ ମୋ ପରି ଆପଣ ମଧ୍ୟ ଅପେକ୍ଷା କରିଥିବେ କେବେ ହେବ ଲୋକାର୍ପଣ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ପ୍ରଥମେ କୁହନ୍ତୁ ଆଜି କେମିତି ଲାଗୁଛି ପୀତାମ୍ବର ନୀଳିମା ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଇବି ବିଶେଷ କରିକି ଯେଉଁ ଅଗଣିତ ଦର୍ଶକ ଅଛନ୍ତି ଯିଏକି ମୋତେ ସାରା ଦକ୍ଷିଣ ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଇଛନ୍ତି ଅର୍ଗସ୍କୁ ଭଲ ପାଇବା ଦେଇଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ ଅର୍ଗସ୍ ଲଢ଼ିଛି ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ବିଶେଷ କରିକି ନୀଳିମା ମୁଁ ଯେତେବେଳେ ଜଏନ୍ କରିଥିଲି ଅର୍ଗସ୍ରେ ପ୍ରଥମ କରିକି ତିତିଲିର କିଛି ମାସ ପୂର୍ବରୁ ଜଏନ୍ କରିଥିଲି ଏବଂ ତିତିଲିରେ ଯେଉଁଭଳି ଭାବରେ ପ୍ରଥମ ଲାଇଭ୍ ମଧ୍ୟ ଦେଇଥିଲି ସେଥିରେ ଆମର ମୁଖ୍ୟ ସମ୍ପାଦକ ଯିଏକି ସଞ୍ଜୟ ଜେନା ସାର୍ ଅଛନ୍ତି ସେ ମଧ୍ୟ ପ୍ରଥମେ ସେ ବ୍ୟକ୍ତିଗତ ଭାବରେ ମୋତେ ଡାକିଥିଲେ ତା ପରବର୍ତ୍ତୀ ସମୟରେ ମୋର ସମ୍ପୂର୍ଣ୍ଣ ଇତିହାସ ଜାଣିବା ପାଇଁ ଚେଷ୍ଟା କରିଥିଲେ ମୁଁ କେମିତି ଗୋଟେ ଛାତ୍ର ଜୀବନରୁ ସିଧାସଳଖ ଅର୍ଗସ୍ରେ ଜଏନ୍ ହେଲି ଅର୍ଗସ୍ରେ କାହିଁକି ଜଏନ୍ ହେଇଥିଲି ସେ ଆଭିମୁଖ୍ୟ ମଧ୍ୟ ମୋତେ ପଚାରିଥିଲେ ତା ପରବର୍ତ୍ତୀ ସମୟରେ ପରିବାରର ସତେ ଯେମିତି ମୁଁ ଗୋଟେ ନିଜର ହୋଇଯାଇଛି ଆଉ ପରିବାରର ପୁରା ସଦସ୍ୟ ଭଳି କାମ କରିଛି ଯେମିତିକି ପୁରା ଯେତିକି ବି କାମ ମିଳୁଛି ସବୁକିଛି କାମ କରିବା ପାଇଁ ମଧ୍ୟ ମୁଁ ଯେଉଁଭଳି ଭାବରେ ଗୋଟେ ଗୁଣ୍ଡୁଚି ମୂଷାର କର୍ତ୍ତବ୍ୟ କରୁଛି ତାକୁ ନେଇକି ବର୍ତ୍ତମାନ ସମୟରେ ଯେମିତି ଆମେ କହିପାରିବା ବିଶେଷ କରିକି ଗଞ୍ଜାମ ଜିଲ୍ଲା ନିଶ୍ଚିତ ଭାବେ ରାଜ୍ୟର ଗୋଟିଏ ବଡ଼ ଜିଲ୍ଲା ଅନେକ ଦାୟିତ୍ୱବାନ ଜିଲ୍ଲା ମଧ୍ୟ ରହୁଛି ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଛନ୍ତି ସେହି ଜିଲ୍ଲାରୁ ଯେତେବେଳେ ଆମେ ରିପୋର୍ଟିଂ କରୁଛୁ ଏମିତିକି କହିପାରିବା ଆନ୍ଧ୍ରା ଏବଂ ଓଡ଼ିଶାର ସୀମାବର୍ତ୍ତୀ ଯୋଉ ଉଦ୍ଦେଶ୍ୟ ନେଇ ଆପଣ ଆସିଥିଲେ ଯୋଉ ପ୍ରଶ୍ନ ପଚରା ଯାଇଥିଲା ତ ସେଇ ହିସାବରେ ଯଦି ଦେଖିବା ପୀତାମ୍ବର ମଧ୍ୟ ଆଜି ବେଶ ଖୁସି ରହିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ନେଉଛନ୍ତି କି ଆଗକୁ ଏଇ ଯୋଉ ଦାୟିତ୍ୱ ବଢିଲା ଏ ଦାୟିତ୍ୱକୁ କେମିତି ସୁଚାରୁ ରୂପେ ତୁଲେଇବେ ଲୋକଙ୍କ ସାମ୍ନାକୁ କେବଳ ସତ୍ୟ ହିଁ ଆଣିବେ ଲୋକଙ୍କ ସ୍ୱର ଆହୁରି ସଂକଳ୍ପବଦ୍ଧ ହୋଇଛନ୍ତି ମଳୟ ଭାଇ ରହିଛନ୍ତି ସଞ୍ଜୟ ଆପଣଙ୍କୁ ମଧ୍ୟ ସ୍ୱାଗତ ଏବଂ ତା ସହିତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା କାରଣ ଆଜି ଆମେ ସାଟେଲାଇଟ୍ର ଲୋକାର୍ପଣ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଆଜି କ'ଣ ରହିବ ମଳିକ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା କିନ୍ତୁ ଯାହା ବର୍ତ୍ତମାନ ରହିଛି କି ଆଜି ହେଉଛି ଗୋଟେ ଖୁସିର ଦିନ ସମସ୍ତଙ୍କ ପାଇଁ କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଯେତେବେଳେ ଆମେ ମଧ୍ୟ ଆସି ଅର୍ଗସ୍ରେ ଜଏନ୍ କଲୁ ଅନେକ ସମାଲୋଚନା ଆମେ ଶିକାର ହେଇଛୁ କି ସେଠି କ'ଣ କରିବ ଏବେ ତ ୱେଭ୍ରେ ଅଛି କେବେ ସାଟେଲାଇଟ୍ ହେବ ସେ ପ୍ରଶ୍ନ ଅନେକ ରହିଥିଲା ସେ ପ୍ରଶ୍ନ କେଉଁଠି ନା କେଉଁଠି ଆମ ମନରେ ବି ଉଙ୍କି ମାରିଥିଲା କିନ୍ତୁ ଯେତେବେଳେ ସମ୍ପାଦକ ମଧ୍ୟ ଆମକୁ ସବୁବେଳେ ବୁଝାନ୍ତି କି ଅପେକ୍ଷାର ଫଳ ସବୁବେଳେ ମିଠା ସତରେ ଅପେକ୍ଷାର ଫଳ ହେଉଛି ମିଠା ବାଲେଶ୍ୱର ଯିବା କାରଣ ମୁଁ ମୋ ପରି ବାଲେଶ୍ୱର ପ୍ରତିନିଧି ରହିଛନ୍ତି ପ୍ରକାଶ ମନ୍ତ୍ରୀ ସେ ବି ଅପେକ୍ଷା କରିଥିଲେ କି କେବେ ହେବ ସାଟେଲାଇଟ୍ ପ୍ରକାଶ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଲାଗୁଛି ଆଜି ଆଜି ଆମେ ଦୀର୍ଘ ପ୍ରତୀକ୍ଷା ଯେଉଁ ରହିଥିଲା ୱେଭ୍ରୁ ଆମେ ସାଟେଲାଇଟ୍କୁ ଆସିଗଲେ ଦାୟିତ୍ୱ ବି ବଢ଼ିଲା ତା ସହିତ ପ୍ରକାଶ ଦେଖନ୍ତୁ ନୀଳିମା ପ୍ରକୃତରେ ଯେଉଁ ଦିନଠାରୁ ଅର୍ଗସ୍ରେ ମୁଁ କାମ କଲି ସେଇ ପ୍ରଥମ ଦିନର ଗୋଟିଏ କଥା ମୁଁ କହୁଛି ଆମର ଯେ ସମ୍ପାଦକ ଅଛନ୍ତି ସେ ଗୋଟିଏ କଥା କହିଥିଲେ ଅର୍ଗସ୍ରେ କାମ କରିବ ଗୋଟିଏ କଥା ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ହଁ କାମ କରିବି ସେ ଗୋଟିଏ କଥା କହିଥିଲେ ଅର୍ଗସ୍ର କାମ ହେଉଛି ଲୋକମାନଙ୍କର ଦଳିତ ନିଷ୍ପେଷିତ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଦୁଃଖ ସୁଖର ସାଥୀ ହେବା ସେମାନଙ୍କର କଥାକୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପାଖରେ ବାଧ୍ୟ କରାଇବା ଆମେ କେଉଁଭଳି ଭାବେ ସେମାନଙ୍କର ସମସ୍ୟା ଦୂର ହେବ ଏଇ ଗୋଟିଏ କଥା ସେ କହିଥିଲେ ଏବଂ ସେଥିପାଇଁ ଆମକୁ 3 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା ନୀଳିମା କହିବା ପାଇଁ ଚାହୁଁଛି ଆଜି ସେଇ ଘଡ଼ି ସନ୍ଧି ମୁହୂର୍ତ୍ତ ଯେଉଁଟାକି ଆମେ ପାର କରିଛୁ ମହାପ୍ରଭୁ ଜଗନ୍ନାଥଙ୍କର ଅକ୍ଷୟ ତୃତୀୟା ଏବଂ ଜୟଦେବଙ୍କ ଜନ୍ମତିଥିରେ ଆଜି ଅର୍ଗସ୍ ତାର ଯେଉଁ ଲକ୍ଷ୍ୟ ପୂରଣ କରିଛି ଏହା ପଛରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶୀର୍ବାଦ ଅଛି ତାହା ଆଜି ପ୍ରତିଫଳିତ ହୋଇଛି ଆଉ ସବୁଠୁ ରହିଥିଲେ ପ୍ରକାଶ ମହାନ୍ତି ଏବଂ ପ୍ରତିନିଧି ବାଲେଶ୍ୱର ଯାହା କହୁଥିଲେ କି ସେ ଯେଉଁ ସମୟ ରହିଥିଲା ଅପେକ୍ଷା ରହିଥିଲା ସେ ଅପେକ୍ଷାର କେମିତି ଅନ୍ତ ଘଟିଲା ଏବଂ କେତେ ପ୍ରକାର କଳ୍ପନା ଜଳ୍ପନା ରହିଥିଲା ତେବେ ସବୁଠୁ ବଡ଼ କଥା ହେଉଛି ଯେହେତୁ ଆଜି ଆମ ଭିତରେ ଚିଫ୍ ଗେଷ୍ଟ ହିସାବରେ ଜଏନ୍ ହୋଇଥିଲେ ନିର୍ମଳା ସୀତାରମଣ ଦେଶର ଅର୍ଥମନ୍ତ୍ରୀ ଏବଂ ସେ ମଧ୍ୟ କହିଛନ୍ତି କି ଅର୍ଗସ୍ ଯେଉଁ ଆଜିର ଯେଉଁ ଦିନରେ ତାର ଲୋକାର୍ପଣ ହୋଇଛି ନିଶ୍ଚିତରେ ଏଇଟା ଆଗକୁ ବଢ଼ୁ ସେ ଶୁଭେଚ୍ଛା ଶୁଭକାମନା ଦେଇଛନ୍ତି ଶୁଣିବା କ'ଣ କହିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲାଇକ୍ ଦି ଏମିନେଣ୍ଟ ରାଇଟର ହୁ ସ୍ପୋକ୍ ବିଫୋର୍ ମି Shrimati Pratibha Ray emphasized to do it in good quality Odia
if I understood her right, good quality urea will be one of the biggest seva that any television channel can do today, and I'm sure in that Argus Satellite News Television will do, satellite channel will do a good service to the people of Orissa. Whenever I think of Orissa, whenever I refer to Oriya, I have great warmth in myself. I feel very, very emotionally attached to the state. It's such a beautiful state. It is so very beautifully endowed. Your video presentation showed it. And not just the beauty given by nature, but the way in which over the centuries, Orissa has really built itself. In every walk of life which has an impact on human beings, whenever we speak of Odia Smita, or whenever we speak of Sanskriti, it refers to a spectrum of things, whether it is sculpture, bringing life in stone, making stone speak, the excellent architecture in the temples, whether it is the beautiful Pattachitra, the life which comes out by the blend of colors, the intricate drawings, even on palm leaf, the drawings, the dance, the classical Odyssey, for that matter, the textiles, which speak for itself. Every layer of the thread has life in it. So Orissa, in its own way, has shown what subtlety in life is all about. You don't have to be loud, you don't have to be too bright, you don't have to be too noisy. But through your subtlety, you really capture every emotion. And that's Orissa for me. So is the literature. Editor-in-Chief Sanjaya Jaina spoke so passionately and said women's empowerment. Of course, women's empowerment. And that very story. How when Sri Mahalakshmi had to come back to Sri Mandir, she had put that condition. Women's empowerment is definitely so powerfully shown. And also the condition being something which is reflective of social justice and equality. No noise, no big loud claim. But it is woven so beautifully into the society, woven so beautifully into Orissa. And that is why in this age, this information age, Argus News Satellite Channel, I would think, having brought in the two symbols of Orissa Sasmita, Srimati Purnamasi Jani and also Pratibhaji Ray, you have indicated where your values are going to be. And it is in that blending of those values, in such beautiful, chaste, language is important, therefore I'm repeating this point. In beautiful, chaste Odia, I think you will do a good seva. People today who are flooded with information from all sources, but no one has the complete power to check up as to which is the genuine, which is the fake, which is good, which is with a motive, with a malafide intention, which is for constructive building of the society and which is here to disrupt society badly. So any activity, particularly which is going to have an impact on society, which is going to be servicing on information sharing, plays a very critical role in this country, and for a society and for a state like Odia. Odisha stands for peaceful transition always, peaceful moving from one age to another, one developmental aspect to another.
So a channel like Argus will have a very critical role to play. And I think the way in which you symbolically started today on a very holy day, when the first chiseling of the Ratha happens each year for Prabhu Jagannath, you will also chisel information in such a way it appears like a chariot. It is going to be huge, impactful on the people. Move slowly but surely. That's what Jagannath's chariot is all about. It moves, it's huge, it creates impact. It's chiseled from today for this year. And so you being launched today would chisel information in such a way you will have an impact. And as is today, Akshaya, you will remain Akshaya and you will only grow from strength to strength. I wish you all the very best and you will definitely make a big difference to the Oriya society, Oriya people, Oriya language. Aji Argusra Pratiti Kormachari Kapai Kabodadana. କାରଣ ଆମେ ଆଜି ଏଇ ଦିନକୁ ଅପେକ୍ଷା କରିଥିଲେ ଦୀର୍ଘ 3 ବର୍ଷ ତଳର କଥା ଆଜି ବି ମୋର ମନେ ଅଛି ଯେତେବେଳେ ଅର୍ଗସ୍ର ଲୋକାର୍ପଣ ହୋଇଥିଲା ଗୋଟେ ଡିଜିଟାଲ ଚ୍ୟାନେଲ ହିସାବରେ ସେତେବେଳେ ମଧ୍ୟ ଅର୍ଗସ୍ ଏକ ନୂଆ କନସେପ୍ଟ ନେଇକି ଆସିଥିଲା ଯେ ଆପଣ ଯଦି ଆପଣଙ୍କ ଡ୍ରଇଂ ରୁମ୍ରେ ଅଛନ୍ତି କିଚେନ୍ରେ ଅଛନ୍ତି ବାହାରେ ଅଛନ୍ତି ଅଫିସ୍ରେ ଅଛନ୍ତି ଯେଉଁଠି ବି ଅଛନ୍ତି ଆପଣଙ୍କ ପାଖରେ ଖବର କେମିତି ଫଟାଫଟ ପହଞ୍ଚିବ ଆପଣ ଆପଣଙ୍କ ମୋବାଇଲ୍ରେ ଖବରକୁ ଦେଖିପାରିବେ ଏଇ କନସେପ୍ଟ ନେଇ ଅର୍ଗସ୍ ଆସିଥିଲା ଆଉ ଲୋକଙ୍କ ଭଲ ପାଇବା ବିଶ୍ୱାସ ନେଇ ଅର୍ଗସ୍ ମଧ୍ୟ ଆଗକୁ ବଢ଼ିଲା ଆଉ ଆଜି ଆପଣଙ୍କ ଟିଭି ପରଦାରେ ରହିଛି ଅର୍ଗସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅର୍ଗସ୍ ଗୋଟେ ସାଧାରଣ ଗରିବ ଏବଂ ସମସ୍ୟାରେ ରହିଥିବା ଲୋକ ପାଖରେ ପହଞ୍ଚୁଥିଲା ଅତି ଚୁମ୍ବକରେ ଗୋଟିଏ ଗରିବ ଲୋକ ଅର୍ଗସ୍ରେ ତାର ଏମିତି ଏକ ଫୋରମ୍ ପାଇଛି ଯେଉଁଠି ନିଜ ସମସ୍ୟାକୁ କହିପାରୁଥିଲା ଆପଣ ଜାଣିଛନ୍ତି ଯେମିତିକି ଆମର ଉତ୍ତରଦାୟୀ କାର୍ଯ୍ୟକ୍ରମ କଥା କହିବି ଆମର ସମ୍ପାଦକ ଯିଏ ରହିଛନ୍ତି ସଞ୍ଜୟ ଜେନା ସାର୍ ଅତି ସୁନ୍ଦର ଭାବରେ ଗୋଟିଏ ନୂଆ ଫୋରମ୍ ସୃଷ୍ଟି କଲେ ଯେଉଁ ଫୋରମ୍ରେ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଟି ଓଡ଼ିଆ ଯୋଡ଼ି ହେଲେ ଏବଂ ସେମାନଙ୍କର ସମସ୍ୟା ବିଷୟରେ ଜଣାଇଲେ ଏବଂ ଆମେ ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିଲୁ ଇଏ ସବୁ ଗୋଟିଏ ଲମ୍ବା ଜର୍ନି ଥିଲା ଆଉ ଯଦି ଦେଖିବ ଅର୍ଗସ୍ ନ୍ୟୁଜ୍ କଥା କହିବା ଆପଣ ଜାଣିଛନ୍ତି ଯେମିତିକି ନ୍ୟୁଜ୍ ଆସିଲେ ତାକୁ ଯେତେବେଳେ ର ଆସେ ସେ ତାକୁ କେମିତି ନ୍ୟୁଜ୍ ବନାଯାଏ କେମିତି ଆପଣଙ୍କ ପାଖରେ ଖୁବ୍ ସୁନ୍ଦର ଭାବରେ ସେ ନ୍ୟୁଜ୍ଟି ପହଞ୍ଚିବ କେମିତି ଆପଣଙ୍କ ଟିଭିରେ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଫ୍ରାସ୍ ହେବ ଇଏ ସବୁକୁ ନେଇ ଏକ ପ୍ରୋସେସ୍ ମଧ୍ୟ ରହିଥାଏ ତେବେ ପ୍ରୋସେସ୍ କଥାକୁ ଯଦି ଆସିବା ଆଉଟ୍ପୁଟ୍ରେ ଯେତେବେଳେ ମୁଁ ଦେଖିଛି ଶିବାନନ୍ଦ ଯେତେବେଳେ ମୋ ସହଯୋଗୀ ଜଏନ୍ କରିଥିଲେ ତାପରେ ସେ ଅନେକ ଚେଷ୍ଟା କରିଛନ୍ତି ଅର୍ଗସ୍ର ଯେଉଁ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଗୁଡ଼ାକ ଆସେ ଗ୍ରାଉଣ୍ଡରୁ ଷ୍ଟୋରି ଆସେ ସେ ଷ୍ଟୋରିକୁ କେମିତି ଭାବରେ ଖୁବ୍ ଶୀଘ୍ର ସରକାରଙ୍କ ପାଖରେ ପହଞ୍ଚିବ ସେ ଷ୍ଟୋରି କେମିତି ଲୋକଙ୍କର ସମସ୍ୟା ସରକାରଙ୍କ କାନକୁ ଯିବ ସେ ନେଇକି ସେ ଅନେକ ସମୟରେ ତତ୍ପରତା ପ୍ରକାଶ କରନ୍ତି ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ ଗୋଟେ ରିପୋର୍ଟର ଆସୁଛି ଯେ ଯେତେବେଳେ ତାର କୌଣସି ସମସ୍ୟା ନେଇକରି ବା କୌଣସି ଲୋକ ପାଖକୁ ଯାଇଛି ରିପୋର୍ଟିଂ କରି ଆସେ ଯଦି ସେଥିରେ କିଛି ବିଳମ୍ବିତ ହୋଇଯାଇଥାଏ ଟିକେ ନ୍ୟୁଜ୍ ବାଜିବାରେ ଶିବାନନ୍ଦ କେତେ ତପ୍ତର ହୋଇ ଉଠନ୍ତି ଏବଂ ବ୍ୟସ୍ତ ହୋଇ ଉଠନ୍ତି କାହିଁକି ବାଜିଲି ତେବେ ଶିବାନନ୍ଦ ଜାଣିବା ପାଇଁ ଚାହିଁବି ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ ଆଜି ଅପେକ୍ଷାର ଅନ୍ତ ଘଟିଛି ଆପଣ ମଧ୍ୟ ବହୁତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଯେ ଅର୍ଗସ୍ ନ୍ୟୁଜ୍ରେ ଆମେ ଯେଉଁ ସବୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଲୋକଙ୍କ ସମସ୍ୟା ଉଠାଇଥିଲେ କ'ଣ ରହିଥିଲା ଆପଣଙ୍କର ସେ ଜର୍ନି ଦେଖନ୍ତୁ ଗୋଟେ କଥା ଚିନ୍ମୟ କୁହାଯିବ ସବୁ ପ୍ରତିକ୍ରିୟାର ଅନ୍ତ ଘଟିଛି ଯେଉଁ କଥା କୁହାଯାଉଥିଲା କି ଅର୍ଗସ୍ ପ୍ରଥମେ ଯେତେବେଳେ ପ୍ଲାଟଫର୍ମକୁ ଆସିଥିଲା ଯେତେବେଳେ ଡିଜିଟାଲ ମିଡ଼ିଆ ଭାବେ ଆସିଥିଲା ଓଡ଼ିଶାର ପ୍ରଥମ ଡିଜିଟାଲ ମିଡ଼ିଆ ଭାବେ ଓଡ଼ିଶାରେ ଯେତେବେଳେ ପାଦ ଥାପିଥିଲା ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ କରାଯାଇଥିଲା ଏଇ 3 ବର୍ଷ ଭିତରେ ଆଜି ସାଟେଲାଇଟ୍କୁ ଯାଇଛି ଏଇଠି ଗୋଟିଏ କଥା ମୁଁ କହିପାରିବି ଅର୍ଗସ୍ର ରୂପ ବଦଳିଛି ହେଲେ ଚରିତ୍ର ବଦଳି ନାହିଁ ଅର୍ଗସ୍ ଯେପରି ଭାବେ ସାଧାରଣ ଲୋକଙ୍କ ସ୍ୱରକୁ ଯେପରି ଭାବେ ସରକାରଙ୍କ ନିକଟରେ ଉପସ୍ଥାପନ କରିବ ଯେଉଁ କାର୍ଯ୍ୟ କରିବ ସେହି କାର୍ଯ୍ୟରେ ଏବେ ବି ତା ବଳବତ୍ତର ରହିଛି ଗୋଟିଏ କଥା କୁହାଯାଇପାରିବ ଯେଉଁ ଟ୍ୟାଗ୍ଲାଇନ୍ ଆମର ରହିଛି ଅର୍ଗସ୍ ସତ୍ୟର ସନ୍ଧାନ ଏବଂ ସାଧାରଣ ଲୋକଙ୍କ ସ୍ୱର ଗାଁରେ ରହିଥିବା ଲୋକଟି ଯେତେବେଳେ ଅସୁବିଧାରେ ପଡ଼ୁଛି ତାର ସ୍ୱର କିପରି ଭାବେ ଆସି ସରକାରଙ୍କ କାନରେ ପଡ଼ିବ ସେ କେନ୍ଦ୍ର ସରକାର ହୁଅନ୍ତୁ ଅଥବା ରାଜ୍ୟ ସରକାର ହୁଅନ୍ତୁ
किपर भाव से समस्या समाधान हो पार से नहीं आमर कार्य जारी रही गोटे कथा कहुपर अर्गस कार्यक्रम आरंभ रु गोटे कथा कहुपे जोबले संवादटी आसी थाए से संवाद को विभिन्न रंग दे कि बदल जापे जो कथा कहुए कि युगर अंत घटी गोटे कथा कहुपर आमर मुख्य संपादक जी अच्छा संजय जेना सार से जो कथा कही जो कथा कहुच्ची कि बरादी मीडिया जुग शेष होती कारण गोटे कथा मीडिया मैंने जो कथा कहते जो अनुसार बराद करती से ही अनुसार खबर परेषण करती किंतु आम गोटे कथा कहूँ आम निच्छक सत ही देखू लोक मैंने किपर भाव निच्छक सत कथ देखिपर तामर परिकल्पना था प्रथम कहींपर गोटे कथा आम जोबले डिजिटल प्लाटफर्म आसीचु लोकों पाखे पहुँची से पीडीएस महादुर्नीति कथा हौ आवास महादुर्नीति हौ अथवा गोटे कथा कहींपर फोनी हौ अबा हुड़ुहुड़ हौ सब घटन आम लोकों पाखे पहुंचीचु सीधा सखपर लोकों समस्या ही आम निश्चित भाव में शिवानंद आम देखीचे जे अनेक समय आम जो लोकों पाखे पहुंचे जो निच्छक सत आम देखापी चेष्टा करे लोक मान विश्वास रही आज लोक मैंने से अर्गस को भल पाँच जो कि आज ओडिया प्रतिटी ओडिया मध्य खुशी अर्गस जितेबाला लोकार्पित तो होई छी सैटेलाइट चैनल हिसाब रे त मो सहित तो अछंती मो सहयोगी विभूति भूषण राणा मध्य अछंती विभूति आपनकर कोन रही छी एक्सपीरियंस अर्गस रे देखंतु अर्गस सहित त मो दीर्घ दिन रे एसोसिएट थिले एथि पय जेते सैटेलाइट चैनल पूर्व जे डिजिटल आरंभ हला आजिर पवित्र अक्षय तृतीया दिन रे मध्य आरंभ होइतिला आ गोटे उद्देश्य थिला साधारण गरीब खटिखिया लोकर मेहनती लोकर प्रसंग को सरकार निकट रे पहुंचेबा कान खोल की बारंबार कहवा जे कि भावे जड़े गरीब निष्पेषित अवहेलित लोक तार स्वर को चापी दि जाऊँगी जोटी प्रशासनिक अधिकारी शुणुनि जोटी थाना पुलिस शुणुनि जोटी प्रशासनिक अधिकारी घटना को हल्का भाव ग्रहण करता मंत्री हल्का भाव ग्रहण कर प्रसंगे अर्गस सब जोरदार प्रसंग उठी बारंबार उठी जेपर्यंत जोटे गरीब गाँवर तहस्तर लोकटा जस्टिस पाइनी न्याय पाइनी न्यायर लड़े हकदार होर्गस सामिल हो कि भाव जड़े साधारण लोक तार हक पाइपर स्वाधीनता गणतंत्र अधिकार पाइपर कहीं ये गण गणमाध्यम बरादी मीडिया रही जमी संजय जेना सार आम जे मुख्य संपादक सार कहते हैं आम से ही मीडिया नुह जहाँ लोकों समस्या को आम गुरुत्व देवुनि आम आम प्रथम हूँ लोकों समस्या ही प्रथम प्राथमिकता साधारण लोकर प्रथम प्राथमिकता जितेबे मालकानगिरी घटना घटू आउ सेक्रेटरी घटना घटू ताठ गुरुत्वपूर्ण जो मालकानगिरी मोटू अंचल जो लोकटी घरटे पाए भत्ता बारंबार दे निराश होती से ही आम गुरुत्वपूर्ण यही कथ को नहीं आम प्रसंग उठाई था एक कथा मुझे प्रकाश कर जाने जे वर्तमान प्रतिटी ओडिया अर्गस को लेकर एक विश्वास मन से रही भरोसा रही अर्गस सब बड़े लोकों साथी रही आपणकर विकास रो शेष पहाच रे जो लोक रही सीढ़ीर शेष पहाच रो लोकर पाखरे मध्ये पहुंचिबो तबे वर्तमान समय छि एक ब्रेक रो ब्रेक पर मध्ये जारी रहइबो अपडेट स्वागत अपूर्व समस्त निज निज अभिज्ञता कहले आम भी आम अभिज्ञता जी कह अल्प अभिज्ञता भितर जिते वर्ष आम मीडिया इंडस्ट्री में काम करूँ सैटेलाइट चैनल जिते बड़े वेब चैनल को आसलू अनेक प्रश्न सम्मुखीन होती आमपाई भी चैलेंजिंग सिचुएशन थिला किमती काम करवा किंतु एते भल पाइबा एते श्रृंखलित ढंग से काम करवा निश्चित भाव में क्वचित देखा मिले ये आमपाई अति अधिक खुशी दिन उत्साह आउ एक दिन बिल्कुल बिल्कुल नीलिमा मैडम जब कहते नीलिमा प्रियदर्शनी मो सहयोगी जे जिते आम अर्गस जॉइन कलु समस्त मन में गोटे प्रश्न जे सैटेलाइट रू जाए डिजिटल कौन पर काम करने को जाऊ तो प्रश्नर उत्तर यह आगक सैटेलाइट तो आसबार अच्छे कि गोटे नुआ माहौल काम कर सुजोग मिलू अनेक वरिष्ठ लोक अच्छा जो मैंने आम हाथ धरी बाट कढ़ाऊँच एया कले ठीक हम एया कले भूल हम आम संपादक श्रीयुक्त संजय जेना बारंबार कहते जे जेकोसी खबर आसूँ ब्रेक कर और जेकोसी खबर जहाँ लोकों स्वार्थ सहित जड़ित कौन हचपच कौनसी बिना भयभीत अवस्था तक ब्रेक करने आवश्यक तेनाली गोटे ना कि गोटे नुआ माहौल आ गए नुआ उत्साह देखा मिली अर्गस न्यूज रूम उत्साह जारी रिंतु एडिट और ग्राफिक्स रूम आमर सहयोगी विकास अच्छा विकास को पाख को जी विकास अनेक वर्षर अपेक्षार अंत हो पाखापाखी तीन वर्ष डिजिटाल काम करुवा लोक मैंने ही कहीपरेंगे जे केते अपेक्षा करें आज दिन केते खुशी देठे डिपार्टमेंटर कर्मचारी मानक देखते एक बड़ ऐतिहासिक दिन डिजिटाल होती डिजिटाल सैटेलाइट को आसी अर्गस कहीपर जदि
ଟୋନ୍ ଏବଂ ଫେସ୍ ଆଙ୍କର ରିପୋର୍ଟର ହୁଅନ୍ତି, ତେବେ ଯେଉଁ ଚ୍ୟାନେଲ ରହିଛି ଚ୍ୟାନେଲର ଇଣ୍ଟରନାଲ ଟେକ୍ନିକାଲ ଟିମ୍ କହିପାରିବା ସେ ଚ୍ୟାନେଲର ସୋଲ୍ ହୁଅନ୍ତି, ଏବଂ ଆମେ ସେହି ସୋଲ୍ ଯେଉଁ କହିପାରିବା ସେହି ଜାଗାରେ ଅଛୁ ଯେଉଁଠି ଆମମାନଙ୍କୁ ସେ ଆଉଟପୁଟ୍ ବାହାର କରିକି ଦେଉଥିବା ଟେକ୍ନିକାଲ ଟିମ୍, ଗ୍ରାଫିକ୍ସ ଟିମ୍, ଏଡିଟିଂ ଟିମ୍ ଏବଂ ଆମର ଅପଲୋଡ଼ିଂ ୱେବ୍ ସବୁ ଟିମ୍ ମାନେ ଏକତ୍ରିତ ହୋଇକି କାମ କରୁଛନ୍ତି। କିଛି ରିଆକ୍ସନ୍ ନେବା, ଯେଉଁମାନେ ଅନେକ ଦିନ ଧରି ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ସେମାନେ କିଭଳି ଭାବେ କାମ କରୁଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ଅଛି ଦେଖିବା। ଆମେ ଆଗକୁ ଆସି ପହଞ୍ଚିଛୁ, ସାଟେଲାଇଟ୍ ହୋଇଛି ଏବେ ବର୍ତ୍ତମାନ, କ'ଣ କହିବା, କେମିତି ଆପଣଙ୍କର ଜର୍ନି ଥିଲା, କେମିତି ରିଆକ୍ସନ୍ ଦେବେ ଏତେ ବଡ଼ ଦିନକୁ? ଫାର୍ଷ୍ଟ ତ ବିକାଶ, ୱେଲକମ୍ ସମସ୍ତଙ୍କୁ। ଫାର୍ଷ୍ଟ କହିବି କି ଅର୍ଗସ୍ ପରିବାର ତରଫରୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା, ସବୁବେଳେ ଅର୍ଗସ୍ ଦେଖିଥାନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ଆମର ଫେସବୁକ୍ ଟିମ୍, ଯେଉଁଟା ୟୁଟ୍ୟୁବ୍ ଫେସବୁକ୍ ଯେଉଁଠି ମାନେ ଡିଜିଟାଲ୍ କହିପାରିବା, ଏଇଠୁ ଆକ୍ଚୁଆଲି ଜର୍ନି ଷ୍ଟାର୍ଟ ହେଇଥିଲା ଅର୍ଗସ୍ର ଜର୍ନି, ଯେଉଁଟାକି ଡିଜିଟାଲରେ ଲୋକମାନେ ଯେତିକି ଅର୍ଗସ୍କୁ ଭଲ ପାଇଥିଲେ ଆଶା ବିଶ୍ୱାସ ଅଛି ଯେ ଆଗକୁ ମଧ୍ୟ ସାଟେଲାଇଟ୍ରେ ଲୋକମାନେ ସେତିକି ଭଲ ପାଇବେ। ଆଗକୁ ମଧ୍ୟ ସାଟେଲାଇଟ୍ରେ ବି ଅପଲୋଡ଼ିଂ ଟିମ୍ ତାଙ୍କର ଯାହା ଦକ୍ଷତା ଅଛି ସେ ଦେଖାଇବେ, ଏବଂ ଆମେ ଯଦି ଆସିବା, ଆମ ସହିତ ଅଛନ୍ତି ଏଡିଟିଂ ଡିପାର୍ଟମେଣ୍ଟ, ଏଠାରେ ଏଡିଟିଂର ସବୁ କାର୍ଯ୍ୟ ହୋଇଥାଏ। ଏଠାରେ ଏଡିଟିଂ ଟିମ୍ ସେମାନେ ତାଙ୍କର ଯେଉଁ ଆଉଟପୁଟ୍ ଆସିଥାଏ, ଇନପୁଟ୍ ଆସିଥାଏ ଫିଲ୍ଡରୁ, ସେମାନେ ସବୁ ସେ ଇନପୁଟ୍କୁ ପ୍ୟାକେଜିଂ କରନ୍ତି ଏବଂ ପ୍ୟାକେଜ୍ ଫର୍ମାଟ୍ରେ ପହଞ୍ଚାଇଥାନ୍ତି। କିଛି ରିଆକ୍ସନ୍ ନେବା, ଆମର ଏଡିଟିଂ ସହଯୋଗୀ ଅଛନ୍ତି, କ'ଣ କହିବେ ଅର୍ଗସ୍ରେ ଏପର୍ଯ୍ୟନ୍ତ ଜର୍ନି ଥିଲା, କେମିତି ନିଜ କାମକୁ ଆପଣ ଦେଖୁଛନ୍ତି? ହଁ, ବହୁତ ଭଲ ରୂପେ ଚାଲିଛି। ଯାହା ହଉ, ଏତେ ଦିନ ପରେ, ଏତେ ଦିନ ବ୍ୟବଧାନ ପରେ ଅର୍ଗସ୍ ଆଉ ଗୋଟେ ଷ୍ଟେପ୍ ଆଗକୁ ଆଗେଇଛି, ଯେଉଁଥିରେ ଆମେ ବହୁତ ଖୁସି ସବୁ, ଆଉ ସବୁ ଠିକ୍ଠାକ୍। ନିହାତି ଭାବେ ଆମେ ଏକ ଟିମ୍ ଭଳି କାମ କରିବୁ, ଏକ ଟିମ୍ ଭଳି ଅଛୁ, ଏବଂ ଯାହା ଦେଖୁଛନ୍ତି ଇଏ ଆମର ରହିଛି ଟେକ୍ନିକାଲ ଡିପାର୍ଟମେଣ୍ଟ, ଆମର ନ୍ୟୁଜ୍ ରୁମ୍ ରହିଛି ଯେଉଁଠି ଆମର, ଇଏ ଆମର ୱେବ୍ ଟିମ୍ ଅଛି, ଏଠାରେ ଇଂଲିଶ ଏବଂ ଓଡ଼ିଆରେ ନ୍ୟୁଜ୍ ସୋସିଆଲ ମିଡ଼ିଆକୁ ପଠାଯାଏ, ପୁରା ୱେବ୍ ଟିମ୍ ତାଙ୍କର କାର୍ଯ୍ୟ କରନ୍ତି, ଏବଂ ୱେବ୍ ଟିମ୍ର ଯାହା ରହିଛି ସମସ୍ତ ତଥ୍ୟ ଓଡ଼ିଆରେ ଯାହା କୁହନ୍ତୁ ସବୁ ତଥ୍ୟ ଆସି ପହଞ୍ଚିଥାଏ। ମିହିର ଅଛନ୍ତି, ମିହିର ଆମେ ଦେଖିବା ଡିଜିଟାଲ ମିଡ଼ିଆରୁ ଆମେ ଏବେ ସାଟେଲାଇଟ୍ ହେଇଛୁ, ଏବଂ ବଡ଼ ଆମ ପାଇଁ କି ଏବେ ଆହ୍ୱାନ, ଚ୍ୟାଲେଞ୍ଜ ବି ଲୋକଙ୍କ ପାଖରେ ଖବର ପହଞ୍ଚାଇବା, କେତେ ବଡ଼ ଦିନ ଆମ ପାଇଁ ଏହା? ନିଶ୍ଚିତ ଭାବେ ଆଜିର ଦିନ ଆମ ପାଇଁ ଗୋଟିଏ ବଡ଼ ସ୍ମରଣୀୟ ଦିନ ହେଇ ରହିବ, କାରଣ ଆମେ ଡିଜିଟାଲ ପ୍ଲାଟଫର୍ମରେ ଯେଉଁଭଳି ଭାବରେ ଲୋକାଦୃତି ପାଇଥିଲେ, ଆମେ ଟିଭିରେ ମଧ୍ୟ ସେହିଭଳି ଲୋକାଦୃତି ପାଇବେ। ଆମର କେବଳ ଫର୍ମାଟ୍ ବଦଳିଛି, କିନ୍ତୁ ପୁରୁଣା ଫର୍ମାଟ୍ରେ ଆମେ ଯେମିତି ଥିଲେ ସେମିତି ହିଁ ଅଛେ। ଆମେ ପୁରୁଣା ଫର୍ମାଟ୍ରେ ଆପଣ ଡିଜିଟାଲରେ ଆମକୁ ଦେଖିପାରିବେ ବର୍ତ୍ତମାନ ଯେମିତି ଆଗରୁ ଦେଖୁଥିଲେ। ଆମେ ପ୍ରଥମ ପ୍ରାୟୋରିଟି ରହିବ ଆପଣଙ୍କ ପାଖେ ସତ୍ୟ ଆଉ ସତେଜ ନ୍ୟୁଜ୍ ଖୁବ୍ ଶୀଘ୍ର ପହଞ୍ଚାଇବା। ସତ୍ୟ ଏବଂ ସତ୍ୟର ସନ୍ଧାନରେ ଲୋକଙ୍କର ସ୍ୱରକୁ ପହଞ୍ଚାଇବୁ, ଏବଂ ଲୋକଙ୍କ କଥାକୁ ଲୋକଙ୍କ ପାଖରେ ହିଁ ପହଞ୍ଚାଇବୁ, ଠିକ୍ ସତ ଦେଖାଇବୁ, ଏହା ହିଁ ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, ଏବଂ ଯାହାକୁ ଆମେ ଲୋକଙ୍କ ପାଖରେ ପ୍ରତିଫଳନ କରିବା ପାଇଁ ଚେଷ୍ଟା କରିବୁ। ଇଏ ଆମର ନ୍ୟାସନାଲ୍ ଡେସ୍କ, ଏଠି ଆମର ନ୍ୟାସନାଲ୍ ଟିମ୍ କାମ କରନ୍ତି, ଯେଉଁମାନେ ସିନିୟର ଜର୍ନାଲିଷ୍ଟ ଅଛନ୍ତି, ନିହାରିକା ମ୍ୟାଡ଼ାମ୍ ଅଛନ୍ତି। ନିହାରିକା ମ୍ୟାଡ଼ାମ୍, ଦେଖିବା ଡିଜିଟାଲରୁ ଆମେ କାର୍ଯ୍ୟ କରୁଛୁ, ଏକା ସାଙ୍ଗରେ ଆମେ ଅନେକ ଗୁଡ଼ିଏ ନ୍ୟାସନାଲ୍ ଷ୍ଟୋରୀ କଭର କରିଛୁ, ଡିଫେନ୍ସ କଥା କୁହନ୍ତୁ, ପଲିଟିକ୍ସ କୁହନ୍ତୁ, ଏତେ ବଡ଼ ଜର୍ନି ଥିଲା ତିନି ବର୍ଷ ପରେ ଆଜି ଆସି ଆମେ ସାଟେଲାଇଟ୍, କେମିତି ଲାଗୁଛି, ଏବଂ ଆମର ଦର୍ଶକମାନଙ୍କୁ କ'ଣ ମେସେଜ୍ ଦେବେ? ନିଶ୍ଚୟ ଭାବରେ ଏଇଟା ଆମର ସମସ୍ତଙ୍କର ଯେମିତି ହୋପ୍ ଥିଲା ଯେ ବହୁତ ଶୀଘ୍ର ଆମେ ଯେଉଁ କରୁଛୁ ଆମର ନ୍ୟାସନାଲ୍ ଡେସ୍କରେ, ଯେମିତି ଆପଣ ନିଜେ ବି ଏଥିରେ ଆଡ଼େଡ୍ ଅଛନ୍ତି, ଆପଣ ଜାଣିଥିବେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆମେ ବୋଥକୁ ସବୁବେଳେ ଟ୍ରାଏ କରିଛୁ କଭର କରିବାକୁ। ଅଲଦୋ ଏଇଟା ଆମର ରିଜିଓନାଲ୍ ନ୍ୟୁଜ୍ ଉପରେ ଆମେ ସବୁବେଳେ ଫୋକସ୍ କରିଛୁ ଆଞ୍ଚଳିକ ଉପରେ, କିନ୍ତୁ ଆମେ ସବୁବେଳେ ଟ୍ରାଏ କରିଛୁ ଯେତେ ଶୀଘ୍ର ହେବ ନ୍ୟାସନାଲ୍ର ଯେତେ ହାପନିଂସ୍ ଅଛି, ହାପନିଂ ନ୍ୟୁଜ୍, ତା ସହିତ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ଯେତେ ଶୀଘ୍ର ଯାହା ଯେକୌଣସି ନ୍ୟୁଜ୍ ଆସୁ ଆମେ ଇମିଡ଼ିଏଟ୍ କଭର କରିବାକୁ ଚାହୁଁଛୁ। ଭାବେ ଇମିଡ଼ିଏଟ୍ କଭର କରିବୁ, ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ ସବୁବେଳେ ନ୍ୟୁଜ୍ ପହଞ୍ଚାଇବା ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଇଏ ଆମ ପଛପଟେ ଯେଉଁ ରୁମ୍ ଅଛି ଦେଖିପାରୁଥିବେ, ଇଏ ହେଉଛି ଆମର ଅତ୍ୟାଧୁନିକ ସର୍ଭର ରୁମ୍, କହିପାରିବା ପୂର୍ବ ଭାରତର ସବୁଠାରୁ ଉତ୍କୃଷ୍ଟ ଟେକ୍ନୋଲୋଜି ବ୍ୟବହାର କରାଯାଇ ଏ ରୁମ୍କୁ ତିଆରି କରାଯାଇଛି, ଏବଂ ଏ ରୁମ୍ରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି କହିପାରିବା ଆମେ, ଇଏ ହେଉଛି ଆମର ପୂର୍ବ ଭାରତର ସବୁଠାରୁ ଉତ୍କୃଷ୍ଟ ଟେକ୍ନୋଲୋଜି। ଏଠାରେ ଆମର ସର୍ଭର ରୁମ୍ କଣ୍ଟ୍ରୋଲ କରାଯାଏ, ଯାହା ବି ଇନଫର୍ମେସନ୍ ଆସେ, ଯାହା ବି ଟେକ୍ନିକାଲ ଜିନିଷ ଏ ନ୍ୟୁଜ୍ ଚ୍ୟାନେଲକୁ ଫଙ୍କସନ୍ କରିବା ପାଇଁ ଦରକାର ପଡ଼େ, ଇଏ ସବୁ ଏଇଠାରୁ ହିଁ କଣ୍ଟ୍ରୋଲ କରାଯାଏ, ଏବଂ ଇଏ ଡିପାର୍ଟମେଣ୍ଟ ଆମର PCR MCR ଡିପାର୍ଟମେଣ୍ଟ ସହିତ କନେକ୍ଟେଡ଼ ହୋଇକି ଅଛି, ଏବଂ ଏହି ଡିପାର୍ଟମେଣ୍ଟ ସବୁ ଲିଙ୍କ ହୋଇଛି। ଏହି ଡିପାର୍ଟମେଣ୍ଟ ଏକା ସାଙ୍ଗରେ ଫଙ୍କସନ୍ କରିବା ସହ ଆମକୁ
बिल्कुल जेवळे आपण देखुथले जे ग्राफिक्स टीम एडिटिंग टीम आम डिजिटल टीम मध्ये अत्याधुनिक केमळे बाबे आमे टेक्नोलॉजी रे यूज करूचो आपणकु खूब सरल भाषा रे सरल चित्र रे जे कोनोसी न्यूज को देखबा पय सिद्धार्थ लक पुरी नै चलुचु जगन्नाथ धाम आम सहित अछि ना प्रतिनिधि आलोक आशुतोष आलोक आपण मध्ये काम करिवार एठी 3 वर्ष रु अधिक समय हेलाणी ए 3 वर्ष रो जर्निंग आपण को पाई केमती थिला तीन वर्ष जर्नी निहाती मो पाई गोटे गर्वर विषय थिला कारण डिजिटल लु वर्तमान आम सैटेलाइट आड़ को आउ गोटे पाद आसीचु और जदि आम पुरी कथा कहिबा पुरी रे मध्य व्यापक समर्थन अर्गस न्यूज को मिली कारण आप जानते महावात्या फोनी रो टिकनिक खबर आम प्रसारण करथिलु एवं सबुठ बड़ कथा हूँ अपूर्व रंजन आप जानते जगन्नाथ मंदिर चारिपट अर्थात जिते मेघनाद पाचीर चारिपट 75 मीटर परिधि मध्य उच्छेद काम आरंभ होगा से जो विस्थापित मैंने से दुख ठार आरंभ कर अपूर्व रंजन से दाबी प्रत्येक मुहूर्त टिकनिक खबर आम सरकार को सुनेलु से तो आमको अनेक सफलता मिली अनेक प्रशंसा पूरी शहर मिली सफलता जारी रहू किंतु भुवनेश्वर आम रिपोर्टर जोड़ी होती सतरूपा शॉट रे जीवा सतरूपा आप जे लेडी रिपोर्टर हो सब साहस सहित सब सिचुएशन को सामना करिसेंती आपण बाइक रे जाई पिपली रे मध्ये निर्वाचन उपनिर्वाचन समय रे जो निजर साहसिकता देखिसेंती निजर हार्डवर्क देखिसेंती ताको चैनल मध्ये खूब अधिक प्रशंसा करिसि आज किंतु अनुभव होउची अर्गस वेब रु सैटेलाइट हेची देखंतु स्मृति लग्न आपनकु मध्ये अनेक अनेक शुभेच्छा आमे डिजिटल रु सैटेलाइट को आसीचे एहा सहित अर्गस रा सबु परिवार को मु शुभेच्छा देबी एवं खास करी कैमेरा पछपटे रहुतबा समस्त वीडियो जर्नलिस्ट जे कैमेरा पछपटे रही सबु दृश्य को कैद करिथांती लोकंक पाखरे पहुंचेथांती से कैमरामैन मानकु मध्ये मु अनेक अनेक शुभेच्छा देबी एवं सबुठार बड़ कथा होची मु निजर व्यक्तिगत कथा भी कहबी जेतेबेले मु सैटेलाइट चैनल रु डिजिटल को आसीथिली अनेक प्रश्नर सम्मुखीन होइथिली आपन मध्ये जेमती होइथिली मु किंतु जदि काम करने को देखा से जगह कौन से डिजिटल और सैटेलाइट हो कौन से जिनसर फरक पड़े ना और सब बड़ कथा हूँ आज गोटे खुशी मुहूर्त आम डिजिटल जमी पूर्व लोकों पाखे मिलियन मिलियन्स भिअर्स होचुले ठीक से ही भाव में आम टी लोकों पाखे पहुँचवा सैटेलाइट पहुँचवा और सब बड़ कथा हूँ आम प्रत्येक खबर भुवनेश्वर गोटे बड़ खबर हो गाँव रि गोटे छोट खबर जदि आमको लगुच खबर टी सरकार कान में साधारण लोक स्वर पहुंचा से प्रयास सब अर्गस कर सतरूपा निज एक्सपीरियंस कहता है कटक नहीं चलु इमरान खान अच्छा इमरान सब कहते भाई आम स्टोरी ब्रेक करोरी ब्रेक करड़ करोरी आसे लोक धर इमरान डिजिटल आज आम सैटेलाइट को आसूचे आप तो बहुत खुशी थे कारण आगे आपको आहरी सुजोग मिली जो साधारण लोक स्वर को सरकार के पाखे पहुंचाई लोकों को स्टोरी धरव से स्टोरी खोजापी खुशी थे तो आप कि निहत भाव अपूर्व देखो सर्वप्रथमे आपण को आम अर्गस परिवार समस्त को हार्दिक अभिनंदन और शुभेच्छा आम पाई सब निहत भाव में गोटे बड़ दिन कहीं जो तीन वर्ष संघर्ष थी तीन वर्ष पूर्व से ही पवित्र अक्षय तृतीया दिवस उपलक्षे आम सैटेलाइट डिजिटल प्लाटफर्म आसूल और आज सैटेलाइट प्लाटफर्म को आसू निहत भाव समस्त साधारण खास करके ओडिशावासी आशीर्वाद रहा समस्त आशीर्वाद जो आम आसिकी आसिक पहुँची एवं समस्त आशीर्वाद जो आम जो साधारण लोकों जो स्वर था से स्वर को आम डिजिटल प्लाटफर्म जो भाव में आम उठाऊ से हीपरी भाव में आम सैटेलाइट जेहतु आज पदार्पण कर सैटेलाइट आम से ही स्वर को आग को लेकिन जावा आग को लेकिन से ही साधारण लोकों स्वर को आग को उठाइबा मजबूत करवा आम मुख्य संपादक श्रीजुक्त संजय जेना जो मूल लक्ष्य जो उद्देश्य रही साधारण लोकों स्वर को आम कि भाव में आगक आनी पार स्वर को उठाइबा सरकार के पाखे पहुँचाइबा और से मैंने जो दुख दुर्दशार असहाय लोक अच्छा से मानक आग को आम कमी नहीं आसवा स्वर होगा से ही हूँ आम सबुठ बड़ मूल लक्ष्य से आम चैनल स्लोगान रही अर्गस सत्यर सन्धान और सबुबले लोकों साथी में आम यही स्लोगान को लेकिन आम आहरी आग को बढ़िया और खास करके जेहतु कटक हूँ ओडिशार पुराणा राजधानी जेहेतु अनेक जेहेतु आमको चार्टा जोन दि जाएगी कटक जाजपुर केन्द्रापड़ा और जगत सिंहपुर तो यही जोन रे जो कटक जोन समस्त रही सब जोन चारोट जोन को आम जिते बड़े कटक रु आम जिते बड़े खबर दौचु समस्त खास करके जो स्वर को चापी दि जाए से स्वर को आम उठाने सदा बड़े चेषा करुचु असहाय लोकों पाखे जाए पहुँचुचु और से हीपाई से लोक मानकर प्रिय होती जिते बड़े डिजिटल प्लाटफर्म थी तेणुक एवं आम सैटेलाइट को आसचु और सैटेलाइट मेंपरी भाव में आम कम कर चलूँ और लोक मान स्वर को उठे चलू अपूर्व धन्यवाद तेज
କବିତାଙ୍କ ପାଖକୁ ଆସିବା। କବିତା ଭୁବନେଶ୍ୱରରେ ଅଛନ୍ତି ଆମ ରିପୋର୍ଟର। କବିତା, ଲଗାତାର ଭାବରେ ଆପଣଙ୍କ ଭିତରେ ଉତ୍ସାହ ଦେଖିଛି, ଯେଉଁ ସମୟ କୁହନ୍ତୁ ଆପଣ ଆସି ପହଞ୍ଚି ଯାଆନ୍ତି, କ'ଣ କାମ ଅଛି? ଆଜି କାମ କରିବାର ସୁଯୋଗ ଆଜିଠୁ ଆହୁରି ଅଧିକ ବଢି ଯାଇଛି, କାରଣ ଆମେ ସାଟେଲାଇଟ୍ ହେଇଛୁ। କ'ଣ ରିଆକ୍ସନ? ନିହାତି ଭାବରେ ସ୍ମୃତିଲଗ୍ନ, ଆଜି ଆମ ପାଇଁ ସବୁଠାରୁ ବେଶୀ ଖୁସିର ଦିନ, କାହିଁକିନା ଯେତେବେଳେ ଆମେ ଆରମ୍ଭ କରିଥିଲୁ ଡିଜିଟାଲରୁ, ଆଜି ଆମେ ସାଟେଲାଇଟ୍ରେ ପଦାର୍ପଣ କରିଛୁ। ତା ସହିତ ମୁଁ ମୋ କଥା କହିବି, ମୁଁ ଏଇଠି ମୋ ଉପରେ ଭରସା କରିଥିଲା ଅର୍ଗସ୍। ମୁଁ ଲେଖିବା ଜାଣିନଥିଲି, ବୁମ୍ ଧରିବା ଶିଖିନଥିଲି, ଅର୍ଗସ୍ ମୋତେ ଶିଖାଇଛି ଲେଖିବା, ଅର୍ଗସ୍ ମୋତେ ଶିଖାଇଛି ବୁମ୍ ଧରିବା, ଲୋକଙ୍କ ଖବର ସାମ୍ନାକୁ ଆଣିବା ଶିଖାଇଛି। ଆଉ ଯଦି କହିବି, ମୁଁ ଏଇଠୁ ହିଁ ଖଡ଼ି ଛୁଆଁ ଶିଖିଛି, କାମ ଆରମ୍ଭ କରିଛି। ଆଉ ଯେଉଁମାନେ ସଦସ୍ୟ ରହିଛନ୍ତି ଅର୍ଗସ୍ର, ସେମାନେ ମୋତେ ସବୁବେଳେ ସହାୟତା କରିଛନ୍ତି, ସହଯୋଗ କରିଛନ୍ତି, ଏବଂ ଭୁଲ କଲେ ତାଗିଦ କରନ୍ତି, ଠିକ୍ କଲେ ସାବାସି ଦିଅନ୍ତି। ଆଉ ତାହା ହିଁ ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛି ଏବଂ ଆଜି ଟିଭି ପରଦାକୁ ଆଣିପାରିଛି। ଆଉ ଯଦି କହିବି, ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଅର୍ଗସ୍ର, ଯେଉଁ ମୋଟୋ ରହିଛି, ଆମେ ଲୋକଙ୍କୁ ସ୍ୱର ପାଲଟିବୁ, ଲୋକଙ୍କ ସହିତ କାମ କରିବୁ, ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବୁ, ତାହା ହିଁ ନେଇକି ଆମେ ସବୁବେଳେ ଆଗକୁ ଯାଉଛୁ ଏବଂ ସବୁବେଳେ ଚେଷ୍ଟା ଆମର ରହିବ, ଆମେ କେଉଁଭଳି ଭାବରେ ଯେଉଁ ସମସ୍ୟା ଯାହା ରହିଛି, ଲୋକଙ୍କର ଯେଉଁ ସମସ୍ୟା ରହିଛି, ଚ୍ୟାନେଲ ଆସିବା ପରେ ସେ ମଧ୍ୟ ଆହୁରି ଅନେକ ସେଭଳି ରୋଚକ ତଥ୍ୟ ଆଣି ଆସିବେ, ରୋଚକ ରିପୋର୍ଟିଂ ମଧ୍ୟ କରିବେ। ଆମ ସହିତ ସନ୍ତୋଷ ଜେନା ଅଛନ୍ତି, ପ୍ରତିନିଧି। ସନ୍ତୋଷ, ଆପଣ ତ ଖୁସି ଥିବେ ଆଜି? ଅର୍ଗସ୍ ଆଜି ସାଟେଲାଇଟ୍ରେ ଆସୁଛି, ଏବଂ ବହୁତ ଦିନର ଜର୍ଣ୍ଣି ଥିଲା, 3-4 ବର୍ଷର ଜର୍ଣ୍ଣି। 3 ବର୍ଷ ପରେ ଆମେ ୱେବ୍ରୁ ସାଟେଲାଇଟ୍ରେ ପ୍ରବେଶ କରିଛୁ, କିନ୍ତୁ ଲକ୍ଷ୍ୟ ବଦଳିନି। ସେ ଗୋଟିଏ ଲକ୍ଷ୍ୟ, ଲୋକଙ୍କ ଚ୍ୟାନେଲ ହେବ ଅର୍ଗସ୍, ଲୋକଙ୍କ କଥା କହିବ ଅର୍ଗସ୍, ଲୋକଙ୍କ ସ୍ୱରକୁ ସାମ୍ନାକୁ ଆଣିବ ଅର୍ଗସ୍। ନିଶ୍ଚିତ ଭାବରେ ଅପୂର୍ବ, ଲଗାତାର ଭାବରେ ଆଜି ଆମେ ଆମ ଦର୍ଶକଙ୍କୁ ଯୋଡ଼ି ରଖିଲୁ, ଆମ ସହିତ ଆମ ଘର ବୁଲେଇ ଦେଖିଲୁ, ମାନେ ଆମ ପରିବାରରେ କେଉଁଠି କ'ଣ ଡିପାର୍ଟମେଣ୍ଟ ଅଛି, କେମିତି କାମ ଚାଲେ, କେମିତି ଖବର ପରସାଯାଏ। ତ ଏ ଶୁଭକାମନା ଆପଣଙ୍କର ଆମକୁ ବହୁତ ଆଗକୁ ଯିବା ପାଇଁ ଉତ୍ସାହ କରିବା। ଆମକୁ ବିଦାୟ ଦିଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବା ପାଇଁ। ନମସ୍କାର। ନମସ୍କାର।